अयमारंभ शुभाय भवतु वर्णानां मरथ संघानां छंदसामपि मंगलानां च कर्तारो वंदे वाणी विनायको वंदे वाणी विनायको ओ ओम ओंकार रूपं तोहमिति च परं यत्स्वरूपं तुरीयं त्रैगुण्यातीतनीलं कलयति मनसः तेजसिन्दूरमूर्ति जोगिन्द्रै ब्रह्मरन्ध्रै सकलगुणमय श्रीहरेन्द्रेण सङ्गं गं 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 गणेशं गजमुखमभितो व्यापकं चिन्तयामि व्यापकं चिन्तयामि मुदा करोत्तमोदकं सदा विमुक्ति साधकं कलाधरावत शङ्कं विचित्रलोकरक्षकं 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 अनायकैकनायकं विनाशिते भदैत्यकं नतो शुभप्रणाशकं नमामि तं विनायकं नमामि तं विनायकं नमामि तं विनायकं समस्तलोकशङ्करं निशस्तदैत्यकुञ्जरं दरेतरोदरं वरं वरे भव क्रमेक्षरं वरे भव क्रमेक्षरं वरे भव क्रमेक्षरं कृपाकरं क्षमाकरं मुदाकरं जसस्मरं नमस्मरं नमस्कृत्यं नमस्करोमि भास्वरं नमस्करोमि भास्वरं नमस्करोमि भास्वरं अकिञ्चनाति मार्जनं चिरन्तनोक्ति भाजनं पुरारि पूर्वनन्दनं सुरारिगर्भखर्वणं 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 प्रपञ्चनाशभीषणं धनञ्जयादिभूषणं कपोलदानवारणं भजे पुराणवारणं भजे पुराणवारणं भजे पुराणवारणं बोलानन्द कन्द भगवान की जय। अचिंत्य अनंत अव्यक्त अनिर्वचनीय आवांग मानस गोचर करुणाकर अभयदाता भक्तवांछा कल्पतरु परम ब्रह्म परम निधान सर्वज्ञ सर्वव्यापी निर्गुण सगुण सर्वगुण संपन्न सर्वसमर्थ सर्वसाखी सच्चिदानंद स्वरूप निरहंकार निर्विकल्प निराकार निराधार चीर आनंदमय त्यजदीप्त अप्रमय कलादित निर्मल बुद्धि प्रकाशक सकल विघ्न विनाशक भगवान गजाननकर अभय चरणारविंद तले अनंत कोटि दंडवेत समवेत सम्मानित विदग्ध श्रोतामंडली आपण को समस्त को अंतर गभीरतम प्रदेश श्रद्धा भक्ति और सम्मान निवेदन करूछि। सर्वपुराण अष्टादश पुराण सर्वशास्त्र प्रथम रु अग्र पूज्य भगवान गजानन वंदना करा जाए। आज आम कार्यक्रम प्रथम रु से सर्वाग्रगण्य सर्वतंत्र स्वतंत्र गणपति भगवान
वंदना आम मान करवा आम सहित सहज करंतु बोल आनंद कंद भगवान की जय। बंदई देव लंबोदर पाशंकु सबेनिकर पृथुल जठर सुंदर गजवदन गणेश्वर गजवदन गणेश्वर गजवदन गणेश्वर यज्ञ आरंभे तोर पूजा उतरी कंठे नागराजा अनादिनाथर नंदन अमृत पाने तो समन अमृत पाने तो समन अमृत पाने तो समन श्याम सुंदर तनु मन अशेष विघ्न विनाशन कर सुदया गणनाथ कहिबि तुम्हार चरित कहिबि तुम्हार चरित कहिबि तुम्हार चरित। बोला आनंद कंद भगवान की जय। गणपति भगवान की जय। सच्चिदानंद भगवान की जय। लोकटे गड़ी गड़ी पड़ू थाए पुणी गड़ू गड़ी उठू पड़ू थाए गड़ू थाए उठू थाए उठू थाए गड़ू थाए कांदू थाए इलो बोल इलो बापल होता है पाखरे के ही न थांत। चित्कार करी करी किछ समय गला परे बाबाजी जणे सेई बाट दिया आसुथले। दया जिबे दया करिया होची बाबाजी मानकर धर्म। ये कांदी आई उठी पड़ू उठी उठी पुणी कांदी करी गड़ी पड़ू बाबाजी कहले किरे बापा कौन है ना आज्ञा ये देह कषणर केमिति मुकुड़ी ना देह कषण कौन होइछि ना बहुत रोग होइछि रोग भल होनी मुक्ति लाभ करि मते बताओ मु कौन औषधि खाइले मते भल मो देह भल मते बताओ। बाबाजी कहले एपर्यंत कौन औषध तू खाइछु ना एलोपाथी खाइली हेला ना होमिओपाथी खाइली हेला ना नेचरोपाथी कली हेला ना। बाबाजी कहले आउ गोटे औषधि अच्छे ना ना कौन ना सिंपाथी ताकू जदि खाइबु ताले तो रोग भल होइजो ना आज्ञा सेइटा कोउठि मिलिबो ना दियो पूजा कले भल मिलिबो ना कौ दियो को पूजा करी ना तू मु दुनिया रे दीटा दियो किछ जानी ना गोटे दिन जानी ता ना होची गणपति बाबा सर्वस्वमे गणनाथ दयालु नई न जाने नई बजाने न जाने मु गोटे दियो को जानी गणपति बाबा ताकू जदि डाकिबू ताले पूजा करिवो हब। ये कहले आज्ञा पूजा करिवार तरीका कौन मु जानी ना वंदन करिवु ना वंदन करिया मु जानी ना उपासना करिवु ना उपासना कौन करिवि ना घर को जीव मूर्ति टी आनी पूजा कले तते भगवान बर देबे। ये हतभागा घर को आसिला घर को आसी पैसा पत्र नहीं करी बाजार को गला बाजार रु बड़ जतन रे मूर्ति टी आनिला पाटो कना टी पिंधाइला मुकुटा टी लगेला घंट घंट पूजा पूजी कला धूप दीप नैवेद्य जहाँ करिया कथा कला दस पचास टाँह खर्च कला छ मास पूजा कला समय गड़गला किछि पाइला नहीं कहला ठकी गली। दिने कांदुची मुंडे हाथ देकर आउ जने सन्यासी देखिले ये एमती कांदुची गड़ुची पुणी उठुची कांदुची गड़ुची पुणी उठुची कहुची मते ठकी देले बाबाजी मते ठकी देले बाबाजी मते ठकी देले। द्वितीय बाबाजी जाऊथरे से बाटे मन पड़गला कहला अरे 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 बाबाजी के निंदा करुची अरे बाबू कौन है तोर ना आज्ञा जड़े बाबाजी आसते ना तापर कौन है ना पूजा करने कहले मुझ 200-300 टाँग खर्च कली मूर्ति आनी सब कली छ मस बीतीगला मोर रोग भल होनी मोर देह भल होनी मोर किसी भल हो ना ना हईरे चंडाला बोपा को पूजा न कर पुओटा को पूजा करू पाइबू कौन ता बोपा को पूजा कर ना आज्ञा गणेश बोपा ना कौन ये लोग से जानी ना भगवान शंकर वंदे देव उमापति सुर गुरु वंदे जगत कारणम वंदे पन्नग भूषण मृगधरम वंदे पशुनाम पतिम वंदे सूर्य शशांक बन्ही नयनम वंदे मुकुंद प्रियम वंदे भक्त जनाश्रयम च वरदम वंदे शिव शंकरम सत्यम शिवम सुंदरम। से सत्य से शिव से सुंदर से समस्त अभीष्ट पूरण करती से भक्तवांछा कल्पतरु शंकर भगवान अग्रपूज्य प्रणाम कर ताकु डाके। ये कहला आज्ञा जन को पूजा करी पुणी बापू को पूजा करी पुओटा को कौन करी ना तू जहाँ करिया कथा करू तेणु कौन कला विचारा बाप को पूजा करने पुओ कौटी रख्य कथा चिंता करी मन मन विचार कला बाप को तले पूजा करी पुओ को ताजा उपर रखिदेवि ठीक जो भगवान गणेश बसी तारी मुंड ताजा टीए थिला से ताजा उपर रखिदेला गणेश भगवान को तले रखिदेले शंकर भगवान को पूजा करने को आरंभ करदेला
गणेशु कहला बापा तुमको नमस्कार आज तुमको गुड बाय दे मैंने गुड बाय फेयरवेल देली तुम एठू जाओ गुड बाय टाटा सलाम तुमको नमस्कार तुमको पुरस्कार तुम गल एठू तुम्हें जाओ गणेश को नेला सीधा नहीं ताजा पर थोदेला शंकर भगवान फटो टी आनिला बढ़िया महादेव मूर्ति टीए फटो टीए आनी पाटकना गुड़े दे पूजा कला घंट फंट बजिया बजी आरंभ कला तुलसी बेलपत्र इत्यादि भोग लगे जहाँ लगे कथा ता लगेला भगवान शंकर को पूजा कला दिव्य कुंडल हार मोज्वल मस्तक ज्वल लड़ितुंतल नेत्र मोज्वल चंद्र शीतल भाषित हस्त निर्मल दंड पति राही मांगव सागरम बान्ही कर्पूर रूप भास्वर पादेनु पूरा गर्जितं चंद्र भास्वर कांति प्रभाकर कर्मके स्वर भूत के चर सिंह सार्दूल प्रेत भू सण भूषित हे शिवापति पार्वती पति राही मां भव सागरं पार्वती पति राही मांगव सागरं पद्मलोचन नंदी वाहन शेष भूषण भूषितं भस्मलेपन चर्म पार्वती पति जय हो राही मां भव सागरम धूप लगेला भोगराग कला प्रभु को कसी करी मुंडिया मारिला प्रार्थना जोरसोर रे कला मझे होश जत आसला विचार कला तले बोपा उपरे पुओ जा भोग लगे बंटा बंटी करी खाइबे गणेश को मुझे छाड़पत्र सी जदि खाइले ना सरीगला बोपा मध्य मो प्रति प्रसन्न हेनी विचार कला मन मन गणेश को ताजापुर हटिया को चाहे केमिति हटिवे गणेश विचार कला प्रभु शंकर टिके अपेक्षा कर तुम पुओ को ए घर बाहर कर सारा पर तुम सहित कथबार्ता चढ़ला लोकटी ताजा उपरे गणेश को धरला एपट सेपट हलैला कहला बाबा तुम काम सरला छ मास अपेक्षा कर बहु पैसा मोर खर्च कल काम दाम किसी आसिलनी बोपा को पूजा करुच्ची तले जो धूप दूची तुम कौन खाऊ नमें तो बासना भोगिना निश्चय खाऊब ए तेणु तुमको आपर रखी किसी लाभ ना उठेला सीधा गणेश बेकर गोटे हाथ तल आड़ गोटे हाथ उठेकर जमीन जो विसर्जन करवाक निए सेम धरिकी जो टेकिक नाक जाए गणेश कहले ठयरो रही जा बेटा लोकटी उपरु तलू भस कि खसी पड़ा होश उड़ीगला कहले यहाँ कथा कौन कहले ये तो कथा कौन ना कि शुणु ना कौन कथ कह ये उठिकी चाहला मुंडियाटे मारिकी कह आज्ञा आपण किए ना तू क्या मत तलू पकाउलु ना आज्ञा गणेश भगवान ना मुझे से ही देखुनु मत
ଇଏ ଲୋକ ଚାହିଁଲା କଲା ସତେରେ ଗଣେଶ ଏଡ଼େ ବଡ଼ ଶୁଣ୍ଢ ଏଡ଼େ ବଡ଼ ଥୋଡ଼ ପାହାଡ଼ ଏତେ ସୁନ୍ଦର ହଇ ତମେ କାହିଁ ଶୁଣୁନଥିଲ ନା ରେ ହତଭାଗା ତୁ ଯେତେବେଳେ ପର୍ଯ୍ୟନ୍ତ ପୂଜା କରୁଥିଲୁ ମୋତେ ଭାବୁନଥିଲୁ ଗଣେଶ ବୋଲି ମୂର୍ତ୍ତିଟିଏ ବୋଲି ବିଚାର କରୁଥିଲୁ ଜଡ଼ଟା ବୋଲି ବିଚାର କରୁଥିଲୁ ଚେତନ ବୋଲି ଭାବୁନଥିଲୁ ଆଜି ପର୍ଯ୍ୟନ୍ତ ମୂର୍ତ୍ତିରେ ମୂର୍ତ୍ତିରେ ତ ସମୟ ଗଲା ତୁ ଯେତେବେଳେ ମୋତେ ଭାବିଲୁ ଇଏ ଗ୍ରହଣ କରିପାରେ ଧୂପ ଦୀପ ନୈବେଦ୍ୟ ମୁଁ ସେତିକିବେଳେ ବିଚାର କଲି ଏଇଟା ମୋତେ ଭଗବାନ ବୋଲି ବିଚାର କଲା ତେଣୁ ମୁଁ ସେକାରରୁ ନିରାକାରରୁ ସାକାର ହେଲି ଜଡ଼ରୁ ଚେତନ ହେଲି ଠିକ୍ ଗଣେଶ ରୂପରେ ତୋ ପାଖରେ ଆବିର୍ଭାବ ହେଲି ଜୀବରେ ହେ ମଣିଷ ତୁ ଯଦି ଯେତେବେଳେ ପର୍ଯ୍ୟନ୍ତ ମୋତେ ଜଡ଼ ବୋଲି ଚିନ୍ତା କରୁଥିବୁ ପଥର ବୋଲି ଚିନ୍ତା କରୁଥିବୁ ମୂର୍ତ୍ତି ବୋଲି ଜ୍ଞାନ କରୁଥିବୁ ସେତେବେଳେ ପର୍ଯ୍ୟନ୍ତ ମୁଁ ତୋ ପାଖରେ ନଥିବି ଯେତେବେଳେ ତୁ ଜ୍ଞାନ କରିବୁ ଇଏ ଖାଏ ଇଏ ପିଏ ଇଏ ବସେ ଇଏ ଆମ ସହିତ କଥାବାର୍ତ୍ତା କରେ ଭକ୍ତର ଭକ୍ତି ନିଏ ଜ୍ଞାନର ଜ୍ଞାନୀର ଜ୍ଞାନ ଗ୍ରହଣ କରେ ଏବଂ ଭକ୍ତର ନୈବେଦ୍ୟ ଗ୍ରହଣ କରେ ସେତିକିବେଳେ ଦେବତା ଜୀବନ୍ତ ହେଇଯାଆନ୍ତି ତେଣୁ ମୁଁ ଜୀବନ୍ତ ହେଇଯାଇଛି କାରଣ ପ୍ରଥମରେ ତୋ ପାଖରେ ମୂର୍ତ୍ତି ପୂଜା କଲାବେଳେ ନଥିଲା ଗୋଟିଏ ଜିନିଷ ତା ନା ବିଶ୍ୱାସ ଏବେ ତୋ ପାଖରେ ସେଇ ଜିନିଷ ପଳି ଆସିଲା ତୁ ବିଶ୍ୱାସରେ ମୂର୍ତ୍ତିକୁ ବ୍ରହ୍ମ ବୋଲି ଜ୍ଞାନ କରିଅଛୁ ତେଣୁ ବିଶ୍ୱାସ ରହିଥିବା ଯୋଗୁଁ ମୁଁ ତୋ ପାଖକୁ ଆସିଲି ବୋଲା ଆନନ୍ଦକନ୍ଦ ଭଗବାନ କି ଜୟ ସମଗ୍ର ଅଷ୍ଟାଦଶ ପୁରାଣରେ ଶିବଙ୍କର ଚରିତ୍ର ଗଣେଶଙ୍କର ଚରିତ୍ର ଆପଣ ଅନୁଧ୍ୟାନ କଲେ ପର୍ଯ୍ୟାଲୋଚନା କଲେ ଆଲୋଚନା କଲେ ବିଦଗ୍ଧ ଶ୍ରୋତା ମଣ୍ଡଳୀ କେବଳ ଗୋଟିଏ ତତ୍ତ୍ୱ ଜାଣିବେ ଗୋଟିଏ ଶବ୍ଦ ଜାଣିବେ ତିନୋଟି ଅକ୍ଷର ଜାଣିବେ ଗଣେଶଙ୍କର ଅନ୍ୟ ନାମ ହେଉଛି ବିଶ୍ୱାସ ଭଗବାନ ଶଙ୍କରଙ୍କୁ ତୁଳସୀଦାସ ଗୋସ୍ୱାମୀ ଦ୍ୱିତୀୟ ଶ୍ଳୋକରେ ରଖିଦେଇଗଲେ କହିଲେ ଶଙ୍କର ଶଙ୍କର ନୁହନ୍ତି କି ପାର୍ବତୀ ପାର୍ବତୀ ନୁହନ୍ତି ଶଙ୍କରଙ୍କର ଅନ୍ୟ ନାମ ହେଉଛି ବିଶ୍ୱାସ ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଶ୍ରଦ୍ଧା ଭାଇ ଆମ୍ବ ଗଛରେ ଆମ୍ବ ଫଳେ ଯଦି ବୋପା ହେଲା ବିଶ୍ୱାସ ପୁଅ କ'ଣ ହେବ ନିଶ୍ଚୟ ବିଶ୍ୱାସ ହେବ ତେଣୁ ଗଣପତି ବାବା ହେଉଛନ୍ତି ବିଶ୍ୱାସର ଦେବତା ଅପୂର୍ବ ଦେହ ବିଚିତ୍ର ଗତି ଅପୂର୍ବ ଭାବ ଯିଏ ଡାକିବ ନିଶ୍ଚୟ ଫଳ ପାଇବ କିନ୍ତୁ ଗୋଟିଏ ଶବ୍ଦ ରଖିଲେ ଡାକିବା ଦରକାର ଭକ୍ତି ସହିତ ପ୍ରୀତି ସହିତ ରତି ସହିତ ପୂଜା ସହିତ ଉପାସନା ସହିତ ଆରାଧନା ସହିତ କେବଳ ଗୋଟିଏ ଶବ୍ଦ ଯୁକ୍ତ କରିବା ଦରକାର ପ୍ଲସ୍ କରିଦେବା ଦରକାର ମିଶାଇ ଦେବା ଦରକାର ତାର ଅନ୍ୟ ନାମ ହେଉଛି ବିଶ୍ୱାସ ଭାଇ ଏ ବିଶ୍ୱାସ ସମଗ୍ର ସୃଷ୍ଟିର ଅଷ୍ଟାଦଶ ପୁରାଣ ମଣି ଜୀବ ଠାରୁ ଚେତନ ସମସ୍ତଙ୍କୁ ଆଜ୍ଞା ଗ୍ରାସ କରିଛି ବିଶ୍ୱାସରେ ସବୁ ଜିନିଷ ହୁଏ ବିଶ୍ୱାସରେ ସବୁ କଥା ହୁଏ ତେଣୁ ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ବିଶ୍ୱାସର ବର୍ଣ୍ଣନା କରିବାକୁ ଗଲାବେଳେ ବଢ଼ିଆ ଗୀତଟିଏ ଲେଖିଲେ ନବାକ୍ଷରୀ ଛନ୍ଦରେ ସମଗ୍ର ଭାଗବତର ତଳ ଶ୍ଳୋକରେ ବିଶ୍ୱାସ ଶବ୍ଦକୁ ରଖିଅଛନ୍ତି କ'ଣ କହିଲେ କହ ଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ କହ ଇ ଜଗନ୍ନାଥ ଦାସ ଗୋବିନ୍ଦ ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ ବିଶ୍ୱାସ ମୂଳେ ସର୍ବଥାଇ ଗୋବିନ୍ଦ ଜୀବ ତା ଜାଣି ନ ପାର ଇ ଗୋବିନ୍ଦ ବିଶ୍ୱାସେ ସୃଷ୍ଟି ଆତ ଜାତ ଗୋବିନ୍ଦ ବିଶ୍ୱାସେ ଚଳ ଇ ଜଗତ ଗୋବିନ୍ଦ ସାରା ଜଗତ କେବଳ ବିଶ୍ୱାସ ଉପରେ ସୁପ୍ରତିଷ୍ଠିତ ତେଣୁ ବିଶ୍ୱାସ ହେଉଛି ଆମର ଗଣ୍ଠି ଧନ ବିଶ୍ୱାସକୁ ଯିଏ ଗଣ୍ଠିଧନ କରିଥା ସେ ଭଗବାନଙ୍କୁ ପାଏ ସାରା ସୃଷ୍ଟିର ଅମୃତମୟ ଆନନ୍ଦକୁ ମଧ୍ୟ ଅନ୍ୱେଷଣ କରିପାରେ ପାଇପାରେ ତେଣୁ ସାଇବାବାଙ୍କ ଭାଷାରେ ହ୍ୱେୟାର ଦେୟାର ଇଜ୍ ଫେଥ୍ ଦେୟାର ଇଜ୍ ଲଭ୍ ହ୍ୱେୟାର ଦେୟାର ଇଜ୍ ଲଭ୍ ଦେୟାର ଇଜ୍ ପିସ୍ ହ୍ୱେୟାର ଦେୟାର ଇଜ୍ ପିସ୍ ଦେୟାର ଇଜ୍ ଗଡ୍ ଆଣ୍ଡ ହ୍ୱେୟାର ଦେୟାର ଇଜ୍ ଗଡ୍ ଦେୟାର ଇଜ୍ ବ୍ଲିସ୍ ଯେଉଁଠି ବିଶ୍ୱାସ ଥାଏ ସେଠି ପ୍ରେମ ଥାଏ ଯେଉଁଠି ପ୍ରେମ ଥାଏ ସେଠି ଶାନ୍ତି ଥାଏ ଯେଉଁଠି ଶାନ୍ତି ଥାଏ ସେଠି ଭଗବାନ ରହନ୍ତି ଆଉ ଭଗବାନ ଯେଉଁଠି ରହନ୍ତି ସେଠି ଅଶାନ୍ତି ଆସେ ନାହିଁ ସର୍ବଦା କେବଳ ଆନନ୍ଦ ସୁଖ ନିତ୍ୟାନନ୍ଦ ବିରାଜମାନ କରିଥାଏ ତେଣୁ ହେୟାର ଦେୟାର ଇଜ୍ ଫେ ଦେୟାର ଇଜ୍ ଲଭ୍ ବୋଲି ସେ କହିଲେ ତେଣୁ ହେ ମଣିଷ ତୁ ଯଦି ଯିବେ ପ୍ରେମ ଆଣିବାକୁ ଇଚ୍ଛା କରୁଛୁ ସକଳ ଜୀବଜଗତର ଅପୂର୍ବ ଅମୃତମୟ ପ୍ରେମ ସୁଧାକୁ ଆସ୍ୱାଦନ କରିବାକୁ ଇଚ୍ଛା କରୁଛୁ ତାହେଲେ ତୁ କ'ଣ କରିବୁ କେବଳ ଗୋଟିଏ ତିନୋଟି ଅକ୍ଷର ଗୋଟିଏ ଶବ୍ଦକୁ ଗଣ୍ଠିଧନ କରିଥା ସମ୍ବଳ କରିଥା ଭରସା କରିଥା ତାର ନାଁ ହେଉଛି ବିଶ୍ୱାସ ଶଙ୍କର କହିଲେ ପାର୍ବତୀରେ ତମେ ଯଦି ଚାହଁ ମୁଁ ତମକୁ ଗୋଟିଏ କଥା କହିବି ତମେ କହୁଛ ନା ମୋର ପିଲା ହେଲେ ନାହିଁ ମୋର ସନ୍ତାନ ହେଲେ ନାହିଁ ତେଣୁ ଅପୁତ୍ରିକା ଅସୁବିଧା ହେଇଯିବ ତେଣୁ ତମର ସନ୍ତାନ ହେବା ପାଇଁ ତମେ ଗୋଟିଏ କାମ କରିବ ନା କ'ଣ କରିବ ପୁତ୍ରବତୀ ଯୁବତୀ ଜଗସ୍ୱୀ ଭଗବାନ ରାମଚନ୍ଦ୍ର ସୁମିତ୍ରା ମହାରାଣୀ ମୋର କଥାରେ ଆସେ ତେଣୁ ସେଇ ହେଉଛି ପୁତ୍ରବତୀ ପୁତ୍ରବତୀ ହେବା ଉଚିତ ତେଣୁ ପୁତ୍ରବତୀ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଗୋଟିଏ ବ୍ରତ ନୂଆ ବ୍ରତ ଅତି ବିଚିତ୍ର ବ୍ରତ ଅଦ୍ଭୁତ ସେ ବ୍ରତ ତା ନାଁ ହେଉଛି ବିଶ୍ୱାସ ବ୍ରତ କରିପାରିବ ମା ଆଶ୍ଚର୍ଯ୍ୟ ଚକିତା ହେଇ ଚାହିଁଲେ ବିସ୍ମୟ ବିମୁଢ଼ା ହେଇ ଚାହିଁଲେ
କହିଲେ ବିଶ୍ୱାସ ବ୍ରତ ନା ରେ ନାହିଁ ରେ ସତୀ ପାର୍ବତୀ, ତାର ନାଁ ହେଉଛି ପୁଣ୍ୟକ ବ୍ରତ। ନା ସେ ବ୍ରତ କ'ଣ, କିଏ କରିଥିଲେ, କାହିଁ କରିଥିଲେ, ତାର ଉପାଦେୟତା କ'ଣ ମୋତେ କହିପାରିବ। ଭଗବାନ ଶଙ୍କର ଗଦଗଦ ହେଇ ମା ପାର୍ବତୀ ମହାରାଣୀଙ୍କ ଆଗରେ ଅର୍ଥାତ୍ ବିଶ୍ୱାସ ଶ୍ରଦ୍ଧାଙ୍କ ଆଗରେ କହୁଛନ୍ତି, ନଦୀମାନଙ୍କ ଭିତରେ କେଉଁ ନଦୀ ଶ୍ରେଷ୍ଠ, ଗଙ୍ଗା ନଦୀ ଶ୍ରେଷ୍ଠ। ଯେମିତି ମନୁଷ୍ୟ ଜାତି ମଧ୍ୟରେ ଯେମିତି ବ୍ରାହ୍ମଣ ଶ୍ରେଷ୍ଠ, ତୀର୍ଥମାନଙ୍କ ମଧ୍ୟରେ ପୁଷ୍କର ଯେମିତି ଶ୍ରେଷ୍ଠ, ପୁଷ୍ପମାନଙ୍କ ମଧ୍ୟରେ ପାରିଜାତ ପୁଷ୍ପ ଯେମିତି ଶ୍ରେଷ୍ଠ, ପତ୍ରମାନଙ୍କ ମଧ୍ୟରେ ତୁଳସୀ ପତ୍ର ଯେମିତି ଶ୍ରେଷ୍ଠ, ତିଥିମାନଙ୍କ ମଧ୍ୟରେ ଏକାଦଶୀ ଯେମିତି ଶ୍ରେଷ୍ଠ, ବାରମାନଙ୍କ ଭିତରେ ରବିବାର ଯେମିତି ଶ୍ରେଷ୍ଠ, ଋତୁମାନଙ୍କ ମଧ୍ୟରେ ବସନ୍ତ ଯେମିତି ଶ୍ରେଷ୍ଠ, ପୂଜନୀୟମାନଙ୍କ ଭିତରେ ଆଚାର୍ଯ୍ୟ ଗୁରୁ ଯେମିତି ଶ୍ରେଷ୍ଠ, ଗୁରୁଜନମାନଙ୍କ ଭିତରେ ମାତା ଯେମିତି ଶ୍ରେଷ୍ଠ, ପ୍ରିୟଜନମାନଙ୍କ ଭିତରେ ପତ୍ନୀ ଯେମିତି ଶ୍ରେଷ୍ଠ, ସମ୍ପର୍କୀୟ ଭିତରେ ନିଜର ପୁତ୍ର ଯେମିତି ଶ୍ରେଷ୍ଠ, ବିଶ୍ୱସ୍ତମାନଙ୍କ ଭିତରେ ନିଜର ମନ ଯେମିତି ଶ୍ରେଷ୍ଠ, ବୃକ୍ଷମାନଙ୍କ ଭିତରେ କଳ୍ପବୃକ୍ଷ ଯେମିତି ଶ୍ରେଷ୍ଠ, ଖାଦ୍ୟମାନଙ୍କ ଭିତରେ ଅମୃତ ଯେମିତି ଶ୍ରେଷ୍ଠ, ବ୍ରତମାନଙ୍କ ଭିତରେ ବିଶ୍ୱାସ ବ୍ରତ ପୁଣ୍ୟକ ବ୍ରତ ଶ୍ରେଷ୍ଠ। ପାର୍ବତୀ ଯଦି କରିପାରିବ ନା, ତାହେଲେ ବ୍ରତର ଅନନ୍ତ ଫଳ ତୁମେ ପାଇପାରିବ, ସନ୍ତାନ ପାଇବ, ଧନ ପାଇବ, ଐଶ୍ୱର୍ଯ୍ୟ ପାଇବ, ଚିରାନନ୍ଦ ପାଇବ, ଆଉ କ'ଣ ତୁମେ ପାଇବାକୁ ଚାହୁଁଛ। ସତୀ ପଚାରିଲେ, ଏ ବ୍ରତ ମୋଠୁ ଆରମ୍ଭ ହେବ ନା ଆଗରୁ କିଏ କରିଥିଲେ ମା ନାଥ। ଭଗବାନ ଶଙ୍କର ପୁନର୍ବାର ପୋଥି ଖୋଲିଲେ, କହିଲା, ରେ ଦେବହୂତି ପୁଣ୍ୟକ ବ୍ରତ କରିଥିଲେ, କପିଳ ମୁନିକି ପାଇଲେ, ସିଦ୍ଧାନାମ କପିଳ ମୁନି, ଚବିଶ ଅବତାର ଭିତରେ ଅପୂର୍ବ ଅବତାର ଭଗବାନଙ୍କ ଅବତାର କୁହାଯାଏ। ପରମାସତୀ ଅରୁନ୍ଧତି କରିଥିଲେ, ଶକ୍ତିଙ୍କୁ ପାଇଥିଲେ। ଦେବମାତା ଅଦିତି କରିଥିଲେ, ବାମନ ଭଗବାନଙ୍କୁ ପାଇଥିଲେ। ଛଳୟସି ବିକ୍ରମଣେ ବଳି ମଧୁତ ବାମନମ ପଦନ ଖନି ରଜନୀତ ଜନ ପାବନମ କେଶବଧୃତ ବାମନ ରୂପ ବାମନକୁ ପାଇଥିଲେ। ଇନ୍ଦ୍ରାଣୀ ଦେବୀ ଏହି ବ୍ରତ କରି ଜୟନ୍ତଙ୍କୁ ପାଇଥିଲେ। ଉତାନ ପାଦଙ୍କ ପତ୍ନୀ ସୁନୀତି ଧ୍ରୁବଙ୍କୁ ପାଇଥିଲେ। ସୂର୍ଯ୍ୟ ପତ୍ନୀ ମନୁଙ୍କୁ ପାଇଥିଲେ। ଅତ୍ରିଙ୍କର ପତ୍ନୀ ଚନ୍ଦ୍ରଙ୍କୁ ପାଇଥିଲେ। ଅଙ୍ଗିରାଙ୍କର ପତ୍ନୀ ବୃହସ୍ପତିକୁ ପାଇଥିଲେ। ଭୃଗୁଙ୍କର ପତ୍ନୀ ଶୁକ୍ରଙ୍କୁ ପାଇଥିଲେ। ଏହି ପୁଣ୍ୟକ ବ୍ରତ କରି ତୁମେ କରିପାରିବ, ଏହି ବ୍ରତ କରିପାରିବ। ଆଶ୍ଚର୍ଯ୍ୟ ଚକିତା ହିଁ ମା ଚାହିଁଲେ, କହିଲେ, ଯାହା ଜୀବନ କେବଳ ବ୍ରତରେ ଗଢ଼ା ହେଇଛି, ବ୍ରତ ବିନା ଆଉ ଯିଏ କିଛି ଜାଣିନାହିଁ, ସ୍ୱାମୀ ମୋତେ ବ୍ରତ କଥା କହୁଛ, ଆରେ ମୁଁ କରିବି, କେମିତି ଏ ବ୍ରତ, କ'ଣ ଏ ବ୍ରତ। ଶଙ୍କର ଭଗବାନ କହିଲେ, ତୁମେ ଏଇଠି ବସ, କୈଳାସ ଶିଖରେ ରମ୍ୟେ ଗୌରୀ ପୁଛନ୍ତି ଶଙ୍କରେ, ମା ପଚାରୁଛନ୍ତି ଶଙ୍କର ଭଗବାନ ଧୀରେ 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 ବର୍ଣ୍ଣନା କରୁଅଛନ୍ତି। କହିଲେ, ଇଏ ଅତ୍ୟନ୍ତ ଗୋପନୀୟ, ୟାକୁ ଗୋପନର ସହିତ ରଖିବ, ଗୋପନୀୟମ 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 ପ୍ରଯତ୍ନତଃ, ୟାକୁ ଯତ୍ନ ସହିତ ଗୋପନ ରଖିଥିବ, ଇଏ ଜାଣିଛ ନା କ'ଣ ଇଏ ବ୍ରତ। ଭଗବାନ ଶଙ୍କରଙ୍କୁ ପାର୍ବତୀ ପଚାରୁଛନ୍ତି, ପ୍ରଭୁ ତାହେଲେ ବ୍ରତ କିପରି କରାଯିବ। ନା ଗୋଟିଏ କଥା କଲେ ତୁମେ କରିପାରିବ, ଏହି ପ୍ରକାର ବ୍ରତର ଅନ୍ୟ ଆଦ୍ୟ ନାମ ହେଉଛି ଦାନ। କିଛି ଦାନ କରିବାକୁ ପଡ଼ିବ, ଫକୀରମାନଙ୍କୁ ଦାନ ଦେବାକୁ ପଡ଼ିବ, ଦୁଃଖୀରଙ୍କୀକୁ ଦାନ ଦେବାକୁ ପଡ଼ିବ, ଯିଏ ଆସିଲେ ତାଙ୍କୁ ଦାନ ଦେବାକୁ ପଡ଼ିବ, ଖୁଲୁମ୍ ଖୁଲା ହେବାକୁ ପଡ଼ିବ, ନହେଲେ ପାରିବ ନାହିଁ। ମା ବଡ଼ ଭାଳେଣୀରେ ପଡ଼ିଲେ, କାରଣ ସ୍ୱାମୀ ଶଙ୍କର ହେଉଛନ୍ତି ଖୁଲୁମ୍ ଖୁଲା ଦିଅ ଆଜ୍ଞା। ତାଙ୍କର ଚରିତ୍ର ହେଉଛି, ଆଦର୍ଶ ହେଉଛି କେବଳ ତ୍ୟାଗ। ତ୍ୟାଗ ମନ୍ତ୍ର ମହାମନ୍ତ୍ର ଉପରେ ସୁପ୍ରତିଷ୍ଠିତ ଆମର ଶଙ୍କର ଭଗବାନ, କିଛି ନାହିଁ ଦୁନିଆରେ କେଉଁଠି ଦେଖିଛନ୍ତି ନା। ଆରେ ଦେବତାଙ୍କର ହାତ ପୂଜା ହେଉଛି, ଦେହ ପୂଜା ହେଉଛି, ଗୋଡ଼ ପୂଜା ସବୁ ନା, ସ୍ୱରୂପ ପୂଜା ହେଉଛି। ଇଏ ଶଙ୍କରଙ୍କର କିଛି ପୂଜା ହେଉନାହିଁ, ଯେଉଁଟା ନ ପୂଜା ହେବା କଥା ସେଇଟା ପୂଜା ହେଉଛି, ଲିଙ୍ଗ ପୂଜା। ତେଣୁ ଏ ଶଙ୍କର ଭଗବାନ ଏକ ତ୍ୟାଗର ଦେବତା, ରହିବେ ମଶାଣିରେ, ୟାଙ୍କର ଘର ଆଉ କେଉଁଠି ମିଳିଲାନି, ତେଣୁ ଇଏ ରହିଲେ ମଶାଣିରେ, ଶ୍ମଶାନ ନିଳୟ, କାରଣ ମୃତ୍ୟୁ ଭିତରେ, ମୃତ୍ୟୁ ପାଖରେ ଘର କରି ମୃତ୍ୟୁ ଉପରେ ବସିଲେ ଇଏ। କହିଲେ, ମୁଁ ମୃତ୍ୟୁଞ୍ଜୟ ହେବି ନା, ତେଣୁ ମୁଁ ତାରି ଉପରେ ବସୁଛି। ତେଣୁ ବ୍ରତ ତୁମେ କରିପାରିବ ଭାଇ। ଆମ ରାଜ୍ୟ ମୋର ଜଣେ ବନ୍ଧୁ କହୁଥିଲେ, ବଡ଼ ସୁନ୍ଦର କଥାଟିଏ କହୁଥିଲେ, ବେଶୀ ପାଠ ସିନା ପଢ଼ିନାହାନ୍ତି କିନ୍ତୁ ଭାବକୁ ନେଇ ବହୁତ କଥା କହନ୍ତି। କହିଲେ, ରାମଦାସ ଜୀ, ମୁଁ କହିଲି, ଆଜ୍ଞା, ନା ଇଏ ଆମ ଦେଶ ନାଁ କ'ଣ ଜାଣିଛ। ମୁଁ କହିଲି, ଆମର ରାଜ୍ୟ ନାଁ ନା, ନା ହଁ। ମୁଁ କହିଲି, ଓଡ଼ିଶା, ନା ଓଡ଼ିଶା ନୁହଁ, ଏ ଓଡ଼ିଶାର ଆଦର୍ଶ କ'ଣ ଜାଣିଛ। ମୁଁ କହିଲି, କ'ଣ ମୁଁ ଜାଣିନାହିଁ, ନା ଓଡ଼ିଶାରୁ ଇଏ ତିନି ଅକ୍ଷର, ମଝି ଅକ୍ଷର ଡିକି କାଟିଦେଲେ ହବ ଓଷା। ତେଣୁ ଆମର ଦେଶରେ, ଆମ ରାଜ୍ୟରେ ଲୋକମାନଙ୍କର କେବଳ ଗୋଟିଏ ଭାବ ଅଛି, ଓଷାର ଭାବ ଅଛି। ମୁଁ କହୁନାହିଁ ଅକ୍ଷର ଜ୍ଞାନରେ, ତାଲବେଶ ମୂର୍ଦ୍ଧନ ସେ ଜ୍ଞାନ କଥା କହୁନାହିଁ, କିନ୍ତୁ ଭାବରେ ଏହା ଇଏ ହେଉଛି ଓଷାର ଦେଶ। ଆଜି ଖୁଦୁରୁକୁଣୀ ଓଷା, କାଲି ବଳିବାମନ ଓଷା, କାଲି ଅମୁକ ପୁଅ ଓଷା, ଏବଂ ପୁଅ ପାଇବା ପାଇଁ ଓଷା, ଝିଅ ବର ପାଉନାହିଁ ଓଷା। ତେଣୁ ଓଷାରେ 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 ପୁଣ୍ୟ ଭୂମି, ଅପୂର୍ବ ଉତ୍କଳ ଭୂମି ପବିତ୍ରାୟିତ ହୋଇଛି। ତେଣୁ ସୁନ୍ଦର ଭାବରେ ଶାସ୍ତ୍ରକାରମାନେ ଏହାକୁ ବର୍ଣ୍ଣନା କରି କହିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ ବୋଲି କୁହାଗଲା, ଇଏ ଉତ୍କଳ ଭଳିଆ ଦେଶ ନାହିଁ। ତେଣୁ ତୁମେ ବ୍ରତ କରିପାରିବ ଭବାନୀ, କଲେ ଭଲ ହେବ। ଆଜ୍ଞା, ଆମେମାନେ ମଧ୍ୟ ବ୍ରତ କରୁଛେ, ଆମ ପୁଅକୁ ବ୍ରତ କରଉଛେ, ବ୍ରତ ଅର୍ଥ ଛଅକ୍ଷ ପଇତା ଦେଇଦେଉଛେ। ଛଅକ୍ଷ ପଇତାର ଅର୍ଥ ତ କିଛି ନାହିଁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଇତ୍ୟାଦି ଦୂରେଇ ରହିବା ଦରକାର, ଇତ୍ୟାଦି ଅନେକ ତତ୍ତ୍ୱ ଆଉ ଗୁଣ ତାଦେହରେ ଅଛି। ବ୍ରତେନ ଦୀକ୍ଷା ମାପୁନତି, ବ୍ରତ ମଧ୍ୟ ପିନ୍ଧୁ
ବୁଝୁଛନ୍ତି ପିଲା, ସିଏ ବ୍ରତର ଅର୍ଥ ବୁଝୁଛନ୍ତି। କ୍ରିକେଟ ଖେଳିବାକୁ ଗଲାବେଳେ ଯଦି ବ୍ୟାଟ ଗୋଡ଼ରେ ବାଜିଲା ବି କନା ଖସିଗଲା, ପଇତାକୁ ଧରିଲେ ଭଡ଼କିନେ ଛିଣ୍ଡେଇଲେ ଗୋଡ଼ରେ ବାତା ଦେହରେ ବାନ୍ଧେଇଦେଲେ ଚାଲିଲା, ହେଇଗଲା ପଇତା ମହାରାଜ କି ଜୟ। ସାଇକେଲ ନେଇକରି ଯାଉଥିଲେ, ଟ୍ୟୁବ୍ ଫାଟିଗଲା, ଯେତେବେଳେ ଟାୟାରଟି ମେଲା ହେଇଯାଉଛି ଦେଖିଲେ ରକ୍ଷା କରିବାକୁ ହେଲେ ଧରିଲା ପଇତାକୁ ଭଡ଼କିନେ ଛିଣ୍ଡେଇଦେଲା, ବାନ୍ଧିଲା ତା ଦେହରେ ପଇତା ମହାରାଜ କି ଜୟ। ଆଉ କ'ଣ କରୁଛନ୍ତି, ଅତ୍ୟନ୍ତ ଦୁର୍ଦ୍ଦାନ୍ତ ପୁତ୍ର ଯଦି ବାହାରିଲେ ରାସ୍ତାରେ ଠିଆ ହେଲାବେଳେ ନିଜର ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁକୁ କେମିତି ସଂହାର କରିବେ, କାଢ଼ିଲେ ପଇତା ବେକରେ ଲଗେଇଦେଲେ ପଛାଡ଼ୁ ସେ ଆରାମ କି ଜୟ। ଇଏ ହେଉଛି ପଇତାର ଧର୍ମ, ବ୍ରତର ଧର୍ମ। ତେଣୁ ବ୍ରତ କ'ଣ କରିବା କଥା, ବ୍ରତ ସଂକଳ୍ପ କରିବା କଥା, ଶୁଭ ସଂକଳ୍ପ ମସ୍ତୁ କହିବା ଦରକାର। କଳ୍ପ କଳ୍ପ ଧରି ଏହି ସଂକଳ୍ପ ପରେ ଆମେ ପର୍ଯ୍ୟବେଶିତ, ଆମେ କରୁଛେ ତ ଆମେ କରିପାରୁନେ ଭାଇମାନେ, ଆମେ କରିପାରୁନେ। ପାର୍ବତୀଙ୍କୁ ଶଙ୍କର ସେଇଆ କହିଲେ, କହିଲେ ବ୍ରତ କରିବ, ସଂକଳ୍ପ କରିବ, ଦାନ ଧର୍ମ କରିବ, ନିରାଜନାରେ ରହିବ, ଉପବାସରେ ରହିବ, କରିପାରିବ ପାର୍ବତୀ, ତାହେଲେ ପୁତ୍ର ସନ୍ତାନର କାମନା କଲେ ଚଳିବ ଚଳିବ ଚଳିବ। ପାର୍ବତୀ କହିଲେ, ନାଥ ଯାହା ହଉ ଯେମିତି ହଉ ଯେଉଁ ଭାବରେ କଷ୍ଟ କରିବାର କଥା ହଉ, ମୁଁ କିନ୍ତୁ ପ୍ରାର୍ଥନା କରିବି, ବ୍ରତ କରିବି, ସଂକଳ୍ପ କରିବି, ଦାନ କଥା ତମେ ବୁଝିବ। ଭାଇମାନେ ଦାନ ହେଉଛି ମଣିଷର ଭୂଷଣ, ଦାନ ଯଦି ନ କରିବ ତାହେଲେ ଜୀବନରେ କିଛି କରିପାରିବ ନାହିଁ। ଦାରିଦ୍ର୍ୟ ନାଶନମ ଦାନ, ଶୀଳ ଦୁର୍ଗତି ନାଶନମ, ଅଜ୍ଞାନ ନାଶିନୀ ପ୍ରଜ୍ଞା, ଭାବନା ଭୟ ନାଶିନୀ। ଯେଉଁ ଲୋକ ଦାନ କରିବ ତା ଭିତରେ ଦରିଦ୍ରତା ରହିବ ନାହିଁ, ଯିଏ ନେଉଛି ସେ ଦରିଦ୍ର ହିଁ ନେଉଛି, କିନ୍ତୁ ଦରିଦ୍ର କେତେବେଳେ ଦାନ କରେ ନାହିଁ। ଯଦି ଦାନ କରିଦେଲା ତାହେଲେ ତ ଦରିଦ୍ରତା ପଳେଇଲା, ସେ ନିଜକୁ ନିଜ ଭିତରେ ଭାବକ ଭାବନା କରିବ, ମୋ ଭିତରେ କିଛି ଅଛି। ଶୀଳ ଦୁର୍ଗତି ନାଶନମ, ଏବଂ ଶୀଳ ଦ୍ୱାରା ଅର୍ଥ ସେ ନିଜର ଭଦ୍ରତା ଦ୍ୱାରା ଦୁର୍ଗତି ନାଶ କରିବ, ଅଜ୍ଞାନ କେମିତି ବୁଦ୍ଧି ଦ୍ୱାରା ବା ପ୍ରଜ୍ଞା ଦ୍ୱାରା ନାଶ ହେବ, ଏବଂ ଭୟ ଭକ୍ତିରେ ମଧ୍ୟ କଟିବ, ଭାବନା ଭୟ ନାଶିନୀ, ଭାବନା ଦ୍ୱାରା ଭକ୍ତି ଦ୍ୱାରା ଭୟ ମଧ୍ୟ ନାଶ କରାଯିବ। ତେଣୁ ଦାନ ଦରିଦ୍ରତାକୁ ନାଶ କରିଥାଏ। ମୁଁ ଗୋଟିଏ ସୁନ୍ଦର ଉପାଖ୍ୟାନଟିଏ ଉପନିଷଦର କାହାଣୀଟିଏ କହୁଛି। ଏକଦା ଦେବ ଦାନବ ମାନବ ଇଏ ତିନି ବର୍ଗ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ ବ୍ରହ୍ମା ଆମକୁ ରୂପ ଦେଲ, ଆମକୁ ସାମ୍ରାଜ୍ୟ ଦେଲ, ଆମକୁ କ'ଣ କ'ଣ କରିବା କଥା ସିନା ଦେଇଦେଲ, କିନ୍ତୁ କିଛି ଗୁଣ ଦେଇନ, ଆମ ଭିତରେ କିଛି ଆଟ୍ରିବ୍ୟୁଟ୍ ରହିବା ଦରକାର, କିଛି ଗୁଣ ରହିବା ଦରକାର, ଆପଣ ଆମକୁ ଗୋଟିଏ ମନ୍ତ୍ର ଉପଦେଶ ଦିଅନ୍ତୁ, ଭଲ ମନ୍ତ୍ରଟିଏ ଦିଅନ୍ତୁ। ବ୍ରହ୍ମା ଦେବତାମାନଙ୍କର ଯିଏ ପ୍ରତିନିଧି ଆସିଥିଲେ ତାଙ୍କ ପୌରୋହିତ୍ୟରେ ବୃହସ୍ପତିକୁ ଡାକିଲେ, ଦ କହିଦେଲେ, ଏବଂ ଦାନମାନଙ୍କୁ ଡାକିଲେ ଶୁକ୍ରାଚାର୍ଯ୍ୟଙ୍କୁ, ତାଙ୍କ କାନରେ ଦ କହିଦେଲେ, ମାନବମାନେ ବିଚାର ନାରଦଙ୍କୁ ନେଇଯାଇଥିଲେ ତାଙ୍କ କାନରେ ଦ କହିଦେଲେ। ଇଏ ଦେବ ଦାନବ ମାନବ ତିନି ବର୍ଗ ଗଲା ପରେ ପଚରା ପଚରି ହେଲେ, କହିଲେ କ'ଣ ମନ୍ତ୍ର ମିଳିଲା, ବୃହସ୍ପତି ଦେବଗୁରୁ କହିଲେ ଦ ମିଳିଛି, ଶୁକ୍ରାଚାର୍ଯ୍ୟ ଦାନବ ଗୁରୁ କହିଲେ ଦ ମିଳିଛି, ନାରଦ କହିଲେ ଆଜ୍ଞା ଦ ମିଳିଛି। ଇଏ ତିନି ଜଣଯାକ ଦର ତର୍ଜମା କଲେ। ଦେବତାମାନେ ରାତି ଅଧିକା ମିଟିଂ କରିକି ବିଚାର କଲେ ଦର କ'ଣ ଅର୍ଥ ହେଇପାରେ। ସମସ୍ତେ ବିଚାର କଲେ ଆମେ ଦେବତାମାନେ ଉପରେ ଅଛେ, ସମସ୍ତଙ୍କୁ ଦୟା କରିବା ଦରକାର, ତେଣୁ ଦୟା ହେଉଛି ଦରୁ ଅର୍ଥ ବାହାର କଲେ ଦୟା କରିବା, ଏବଂ ଦାନମାନେ ବିଚାର କଲେ ଆମେ ଭଗବାନଙ୍କ ପାଖରେ ମନ୍ଦିରକୁ ଗଲେ କ'ଣ କହୁଛେ, ପ୍ରଭୁ ଟିକେ ଦୟା କର, ଟିକେ ଦୟା କର, ତେଣୁ ଦେବତାମାନେ କହିଲେ ଦରୁ ଦୟା। ଦାନମାନେ ମିଟିଂ କରିକି ବିଚାର କଲେ କ'ଣ କରିବା, ଡୋମିନେଟ୍ କରିବା, ଦମନ କରିବା, ତେଣୁ ଦରୁ ଅର୍ଥ ବାହାର କଲେ ଦମନ, ଯାହାକୁ ପାଇବା ତାକୁ ଦମନ କରିବା, ଦମନ କରିବା, ଏବଂ ମାନମାନେ ବିଚାର କଲେ ଆମେ କ'ଣ କରିବା, ତେଣୁ ନାରଦ କହିଲେ ଦାନ କର, ଆରେ କିଛି ଦାନ କର, ଦାନ ବା ତ୍ୟାଗ କର, କିଛି ଉତ୍ସର୍ଗ କର, ତ ମଣିଷ ଜନ୍ମ ସୁଲଭ ସୁଭଗ ହେବ। ଆମେ ଛାତିରେ ହାତ ଲଗେଇ କହ ତ ଆମେ ଏମିତି ଦାନ କରୁଛେ ତ ଆମେ ଦାନ କରିପାରୁନାହିଁ। ଦାନ କେବଳ କାର୍ଯ୍ୟରେ ଅଛି, ଏ କଥାରେ ଅଛି, ଏବଂ ବହିରେ ଅଛି, ପଢ଼ି ଦେଉଛେ ତାପରେ ସରିଯାଉଛି, ତେଣୁ ମଣିଷ କିଛି ଦାନ କରିବା ଦରକାର। ଛୋଟିଆ କାହାଣୀଟେ ମୋ ଜୀବନର କାହାଣୀଟେ କହୁଛି। ପିଜି ଡିଗ୍ରୀ ବେଳେ ମୋର ଜଣେ ସାଙ୍ଗ ଥିଲେ, ତାଙ୍କ ନାଁ ବିଜୟ ବାବୁ। ହଠାତ୍ ତାଙ୍କର ରୋଗ ହେଲା, କ'ଣ ରୋଗ ଆଜ୍ଞା, ତାଙ୍କର ଯେତେବେଳେ ସେ ବାଥରୁମ୍ ଫେରିକି ଆସିଲା ପରେ କାନ୍ଦତି, କିରେ କାହିଁ କାନ୍ଦୁଛ, ନା ମୋର ଏତେ କନଷ୍ଟିପେସି ହେଇଛି ମୁଁ ଆଦୌ ବସିପାରୁନାହିଁ, ଅର୍ଥ ମୁଁ ଯାଇପାରୁନାହିଁ, ମୋ ଝାଡ଼ା ମୋର ପରିଷ୍କାର ହେଉନାହିଁ, ମୁଁ ବଡ଼ ଅସୁବିଧାରେ ପଡ଼ିଛି, ମୋ ମୁଣ୍ଡ ଘୁରି ଯାଉଛି, ଯେତେ ଔଷଧ ଯାହା ପାଖକୁ ନେଇକରି ଗଲୁ ଭଲ ହେଲାନି ଆଜ୍ଞା, ଏଲୋପାତି କରିକରି ବେଦମ, ହୋମିଓପାତି କରିକରି ବେଦମ, ଯେତେ ପ୍ରକାର ଔଷଧ ଥିଲା ସବୁ ସରିଗଲା। ଶେଷରେ ବିଚାର କଲା କ'ଣ କାରଣ କ'ଣ, ଯେତେ ଡାକ୍ତର ଥିଲେ ସମ୍ବନ୍ଧୀୟ ସେମିତି କହିଲେ, କହିଲେ ୟାଙ୍କର ସବୁ ଠିକ୍ ଅଛି, ୟାଙ୍କ ମନସ୍ତାତ୍ତ୍ୱିକ କ'ଣ ଗୋଟେ ଅସୁବିଧା ହେଇଛି। ଶେଷରେ ପୁରୀରେ ଜଣେ ଡାକ୍ତର ଥିଲେ ଦାସଗୁପ୍ତା ବାବୁ ଆଜ୍ଞା, ତାଙ୍କ ପାଖକୁ ନେଇକରି ଗଲୁ। ଦାସଗୁପ୍ତା ବାବୁ ହୋମିଓପାତି ଯେଉଁମାନେ ସବୁ ଭଲ ଡକ୍ଟର ସେମାନେ କ'ଣ କରିବେ, ହଠାତ୍ ଔଷଧ ଦେବେନି, ୟାଙ୍କୁ ପଚାରିଲେ, କହିଲେ ଆଚ୍ଛା ଆପଣ ହୋଟେଲରେ ଖାଇଲା ବେଳେ ପଇସା ଦେଇକରି କେତେ ପଇସା କେତେ ଖାଆନ୍ତି, କେତେ ଟଙ୍କାରେ ଖାଆନ୍ତି, ନା ଆଜ୍ଞା ଅତି ବେଶୀ ହେଲେ 5-10 ଟଙ୍କାର, ନା ଘରେ, ନା ଆଜ୍ଞା ବହୁତ ଖାଇଦିଏ, ନା ହୋଟେଲରେ କାହିଁ ଖାଆନି, ନା ଆଜ୍ଞା ପଇସା ତ ଯିବ ତେଣୁ ମୁଁ ଖାଏ ନାହିଁ ଆଉ, ନା ଆଚ୍ଛା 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 ତମେ ପ୍ୟାଣ୍ଟ ସାର୍ଟ କେତେ ହଳ ତମର ଅଛି, ନା ଆଜ୍ଞା ମୋର ହଳେ ଅଛି, ଅତି ବେଶୀ ହେଲେ 2 ହଳ, ଗୋଟେ ହଳ ଭିତରେ ଭଲ ହଳେ ଅଛି ଆଉ ଖରାପ ହଳେ ଅଛି, ସେ ଖରାପ ହଳଟା ପିନ୍ଧିକି ଯାଉଛି, ଭଲ ହଳଟା ଥୁଆ ହେଇଛି, କ'ଣ
କ'ଣ ସେ ବିଚାର କଲେ, ସାଙ୍ଗେ ସାଙ୍ଗେ କଲେ, ଗୋଟେ କାମ କର, ତମେ ଯିବ ଏ ଯେଉଁ କୁଷ୍ଠାଶ୍ରମ ଅଛି ପୁରୀରେ, ସେଠୁ ଏଠୁ କିଛି ଫଳ ଲକ୍ଷ୍ମୀ ବଜାରରୁ କିଣିକିରି ନେବ, ସେ ଫଳ ତକ ତାଙ୍କୁ ନେଇ ବାଣ୍ଟିବ, ବହୁତ ପଇସା ଦେଇ ଭଲ ଫଳ ତକ ନେଇକି ଯାଇ ତାଙ୍କୁ ବାଣ୍ଟିବ, ତାପରେ କୌଣସି ସ୍କୁଲକୁ ଯାଇ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିବ, କାଲି ତମେ ଆସିଲେ ମୁଁ ତମକୁ ଔଷଧ ଦେବି, ଏତିକି ଖର୍ଚ୍ଚ କରିବ ତ ମୋ ପାଖକୁ ଆସିବ। ଚିଡ଼ିଚିଡ଼ା ପ୍ରକୃତିରେ ଟିକେ ଥିଲେ, ଇଏ ସେଥିରୁ କହିଲା କ'ଣ କରିବା ଭାଇ କରିବା, ମୁଁ କହିଲି ଚାଲ ଯିବା କରିବା, ମୋ ସାଙ୍ଗେ ତାଙ୍କୁ ନେଇକିରି ଗଲି ଆଜ୍ଞା। ଗଲୁ ସେଠୁ କିଣାକିଣି କରିବା ପାଇଁ, ସେ ଦେଖିଲା ଆଗ ହୋଲସେଲ୍ ରେଟ୍ରେ କେତେ ଅଛି, ସବୁ ଗୋଟିକିଆ ରେଟ୍ ମିଳିଲା ବେଳକୁ ଅଧିକା ହେଲା, ହୋଲସେଲ୍ ରେଟ୍ ଦେଖିଲେ, ହୋଲସେଲ୍ରେ ଦେଖିଲେ କମ୍ରେ ମିଳୁଛି, ଫଳତକ ନେଲା କୁଷ୍ଠାଶ୍ରମରେ ବାଣ୍ଟିଦେଲା, ଭାରି ଆନନ୍ଦ ପାଇଲା, କହିଲା ରି ଆନନ୍ଦ, ଏମାନେ କେତେ ଗଦଗଦ ହେଇ ନେଇଯାଉଛନ୍ତି, ଛୋଟିଆ ପିଲାମାନଙ୍କୁ ସେମିତି ଟଙ୍କିକିଆ ଚକୋଲେଟ୍ ବା ଆଠଣିକିଆ ଚକୋଲେଟ୍ ଦେବା କଥା, ଛୋଟିଆ ଛୋଟିଆ ତାକୁ ହୋଲସେଲ୍ ରେଟ୍ରେ ନେଇକି ଦେଇକିରି ଗଲା। କିନ୍ତୁ ସେଦିନ ରାତିରେ ସେ ଆନନ୍ଦରେ ଶୋଇଲା, ସକାଳୁ ଠିକ୍ ଭଲ ଭାବରେ ବାଥରୁମ୍ରେ କ୍ଲିୟର୍ ହେଇକିରି ସେ ଆସିଲା, ଯେତେବେଳେ ଡାକ୍ତର ପାଖକୁ ଯାଇ ଡାକ୍ତର କହିଲେ କ'ଣ ହେଇଛି, ନା ଆଜ୍ଞା ଅଧ ରୋଗ ଭଲ ହେଇଯାଇଛି, ଆପଣ ଔଷଧ ନ ଦେଇ କେମିତି ଭଲ କରିଦେଲେ, ନା ଇଏ ରୋଗର ନାଁ କ'ଣ ଜାଣିଛ, ନା କନଷ୍ଟିପେସି ନୁହଁ, ନା ଆଉ କ'ଣ, ନା କଞ୍ଜୁସି ରୋଗ, ନା ମାନେ ନା ତମ ଭିତରେ ଯେଉଁ କଞ୍ଜୁସି ପଣିଆ ଅଛି, ସେ କଞ୍ଜୁସି ପଣିଆ ତମ ପେଟ ଭିତରୁ ଖରାପ ବସ୍ତୁ ମଧ୍ୟ ବାହାର କରିବାକୁ ରାଜି ହେବ ନାହିଁ, ବୋଲା ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଦାନ କର, ଦାନ କର, ଦାନ କର, ଦାନ ନ କଲେ ତମ ଭିତରୁ ମଧ୍ୟ ବାହାରିବ ନାହିଁ, ବର୍ଜ୍ୟ ବର୍ଜ୍ୟବସ୍ତୁ ମଧ୍ୟ ବାହାରିବ ନାହିଁ, ସେ ତଳକୁ ମଧ୍ୟ ଯିବ ନାହିଁ, କାରଣ ତମର ଏତେ କଞ୍ଜୁସି ଭାବ ହେଇଯାଇଛି, ତମେ ଅନ୍ୟକୁ ଦବା ଶିଖିନା, ତେଣୁ ସେ ବାହାରୁ ନାହିଁ। ଭାଇମାନେ ନିଜ ଛାତିରେ ହାତ ଲଗେଇ କୁହ ତ ତମେ କେତେ ଦଉଛ, ଏବେ ମଧ୍ୟ ବିଜୟବାବୁ ଅଛନ୍ତି, ସେ ନିଜ ଦରମାର ଏକ ଚତୁର୍ଥାଂଶ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦାନ କରନ୍ତି, କାରଣ ଦାନ ଦ୍ୱାରା ତାଙ୍କର ସକଳ ରୋଗ ପଳେଇ ଯାଇଛି, ଆନନ୍ଦରେ ରହନ୍ତି, କହୁଛନ୍ତି ଭାଇ କେବଳ ମୋ ପାଖରେ ଗୋଟିଏ ଜିନିଷ ଅଛି, ତା ନାଁ ହେଉଛି ପ୍ରେମ, ଆନନ୍ଦରେ ମୁଁ ଅଛି। ତାହାକୁ କହିଲେ ଆମର ଇଂଲିଶ ଶାସ୍ତ୍ରକାରମାନେ ଗୋଟେ ସୁନ୍ଦର ପ୍ରବଚନରେ ବଡ଼ ସୁନ୍ଦର କଥାଟିଏ କହିଲେ, ଲଭ୍ ଲିଭ୍ସ ବାଇ ଗିଭିଙ୍ଗ ଆଣ୍ଡ ଫର୍ ଗିଭିଙ୍ଗ, ସେଲ୍ଫ ଲିଭ୍ସ ବାଇ ଗେଟିଙ୍ଗ ଆଣ୍ଡ ଫର୍ ଗେଟିଙ୍ଗ, ଲଭ୍ ମିନ୍ସ ସେଲ୍ଫଲେସନେସ୍ ଆଣ୍ଡ ସେଲ୍ଫ ମିନ୍ସ ଲଭ୍ଲେସନେସ୍। ପ୍ରେମ କେଉଁଥିରେ ଥାଏ, ଗିଭିଙ୍ଗ ଆଣ୍ଡ ଫର୍ ଗିଭିଙ୍ଗ, ଦବାରେ ଏବଂ କ୍ଷମାପଣରେ ଥାଏ। ତେଣୁ ମଣିଷରେ ତୁ ଟିକେ ଦାନ କର, ତୁ ଟିକେ ଦାନ କରେ। ଭଗବାନ ଶଙ୍କର ପାର୍ବତୀ ମହାରାଣୀକୁ କହିଲେ, ଦାନଶୀଳ ଗୁଣ ରହିବ ଯଦି ତମେ ସଂକଳ୍ପ କଲେ ପାରିବ ପାରିବ। ପାର୍ବତୀ କହିଲେ, ପ୍ରଭୁ ମୋର କ'ଣ ଦାନ ପଣିଆ ନାହିଁ, ମୁଁ କ'ଣ ଦାନ କରେ ନାହିଁ, ପର୍ବତ ରାଜାର କନ୍ୟା ମୁଁ ସବୁ ଛାଡ଼ି ଦେଇଛି, ମୁଁ ଘର ନାହିଁ, ଦ୍ୱାର ନାହିଁ, ମୋ ଏମିତି ସ୍ୱାମୀଟିଏ ବାହାର କରିଛି, ସେ ମଧ୍ୟ ତ୍ୟାଗୀ ସବୁ ଦାନ କରିବା ଶିଖିଛି, ଘର ଛାଡ଼ିଦେଲା, ଦ୍ୱାର ଛାଡ଼ିଦେଲା, ମଶାଣିରେ ରହିଲା, ଏବଂ କୌଣସି ଜିନିଷ ବାହାର ବସ୍ତୁ ପିନ୍ଧିଲା ନାହିଁ, ଯାହା ସମସ୍ତଙ୍କର ବର୍ଜ୍ୟବସ୍ତୁ ତାହାକୁ ନେଲେ, ବିଷତକ ସମସ୍ତେ ଛାଡ଼ିଦେଲେ, କହିଲେ ମୁଁ ବିଷ ପାନ କରିବି, ଆକଣ୍ଠ ପାନ କରି ବିଶ୍ରାମ ନେଇଗଲେ ଭଗବାନ ଶଙ୍କର, ଏବଂ ସାପଗୁଡ଼ାକୁ କେହି ଧରନ୍ତିନି, ଧରିକି ଆଣି ପଇତା ରୂପରେ ରଖିଲେ, ଏଇଭଳିଆ ଦିଅ ସେ ଗଛର ବଳକଳଗୁଡ଼ାକୁ ବସ୍ତ୍ର କରି ପିନ୍ଧିଲେ। ତେଣୁ ମୋ ସ୍ୱାମୀର ଯେମିତି ଦାନ କରିବା ତ୍ୟାଗ ହେଉଛି ଆଦର୍ଶ, ମୋର ମଧ୍ୟ ସେମିତି ଆଦର୍ଶ, ମୁଁ କରିବି, ମୁଁ କରିବି, ମୁଁ ବ୍ରତ କରିବି, ମୁଁ ବ୍ରତ କରିବି। ଭଗବାନ ଶଙ୍କର କହିଲେ, ଆଉ କାହିଁ ଶେଣିକି ମନ ବଢ଼ଉଛ ସଜନୀ, ଆଉ ବଳାଉ ନାହିଁ, ନା କାହିଁକି, ନା ଗୋଟିଏ ପୁଅ ତ ଅଛି, ହେଇଯିବନି କାର୍ତ୍ତିକ, ଆପଣ ତମେ ତ ଜାଣିଛ କାର୍ତ୍ତିକ ଅଛି ବୋଲି, ଷଡ଼ାନନ ସେତିକି ହେବ ନାହିଁ, ନା ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ, ଦ୍ୱିତୀୟ ପୁତ୍ରଟିଏ ମୋର ଦରକାର, ତାପରେ ସିଏ କ'ଣ ମୋର ଅରୁଷରୁ ଜନ୍ମ ହେଇଛି କି, ସେ ପିଲା ତ ଅନ୍ୟଠୁ ଜନ୍ମ ହେଇଛି ନା, ଆପଣମାନେ ଜାଣିଥିବେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଗଣେଶ ଜନ୍ମ ଉପାଖ୍ୟାନରେ ଟିକେ କାର୍ତ୍ତିକ ବଡ଼ ଭାଇଙ୍କର ଜନ୍ମ ଶୁଣିବା ଦରକାର। ଭଗବାନ ଶଙ୍କର ଏବଂ ମା ପାର୍ବତୀ ମହାରାଣୀ ଜଙ୍ଗଲରେ ବିହାର କରୁଥିଲେ, ଏକାନ୍ତରେ ରହିବା ପାଇଁ ଭଗବାନ ଶଙ୍କରକୁ ଭଲ ଲାଗେ। ଭାଇ ଶ୍ରଦ୍ଧା ଆଉ ବିଶ୍ୱାସ, ଇଏ କେଉଁଠି ରହନ୍ତି, ଯେଉଁଠି ଏକାନ୍ତ ଥାଏ ସେଇ ଜାଗାରେ ରହନ୍ତି, ହରି ନିରାଜନା କରନ୍ତି ସେ, ତେଣୁ ଭକ୍ତି ଯେଉଁଠି ଥାଏ ଜଙ୍ଗଲରେ ବୁଲୁଛନ୍ତି, ଅପୂର୍ବ ସୁନ୍ଦର ଭାବରେ ବୁଲୁଛନ୍ତି। ଭଗବାନ ଶଙ୍କରଙ୍କର ଅପୂର୍ବ ବସ୍ତୁ ପୁରୁଷାର୍ଥ ତଳେ ପଡ଼ିଗଲା, ବିନ୍ଦୁଟିଏ ଯେମିତି ତଳେ ପଡ଼ିଛି ଧରଣୀରାଣୀଙ୍କ ଭିତର, ଏପରି ଭାବରେ ଉଲସି ଉଠିଲା, ତେଜସ୍କିର ଗତିକୁ ରକ୍ଷା କରିବା ପାଇଁ ପୃଥ୍ୱୀ ମହାରାଣୀ ଠିଆ ହୋଇ ପ୍ରଭୁଙ୍କୁ ନମସ୍କାର କଲେ, କହିଲେ ପ୍ରଭୁ ମୁଁ ୟାକୁ ଧରିବା ପାଇଁ ସମର୍ଥବତୀ ନୁହଁ, ତେଣୁ ମୁଁ ୟାକୁ ରଖିପାରିବି ନାହିଁ। ସେ ଅଗ୍ନିକୁ ସ୍ମରଣ କଲେ, ଅଗ୍ନିଦେବତାଙ୍କୁ କହିଲେ ତମେ ତେଜକୁ, ଇଏ ଶିବଙ୍କର ତେଜ, ତମେ ୟାକୁ ଗ୍ରହଣ କର। ଆଜ୍ଞା, ଶିବଙ୍କ ତେଜକୁ ଅଗ୍ନି ନେଇକରି ଗଲେ, ଅଗ୍ନି ଯେମିତି ତେଜକୁ ଧରିଛନ୍ତି ଶିବଙ୍କର, ସେ ମଧ୍ୟ ହଠାତ୍ ଲିଭିଗଲେ, ତେଜହୀନ ହେଇଗଲେ, କହିଲେ ଭାଇ ମୁଁ ଆକୁ ପାରିବି ନାହିଁ, କାହାକୁ କ'ଣ କରିବି, ତେଣୁ ଅଗ୍ନି ନେଇକରି ସେଇ ଅପୂର୍ବ ବିନ୍ଦୁକୁ ଗଙ୍ଗା ଗର୍ଭରେ ଫିଙ୍ଗିଦେଲେ। ଭଗବାନ ଗଙ୍ଗା, ଭଗବତୀ ଗଙ୍ଗା ୟାକୁ ଯେତେବେଳେ ପାଇଗଲେ ନା, ଆନନ୍ଦରେ ଗଦଗଦ ହେଇଗଲେ, କହିଲେ ଆରେ ମୁଁ ଏକଦା ସ୍ୱର୍ଗରେ ଥିଲି, ସ୍ୱର୍ଗରୁ ତଳକୁ ଆସିଲି, ତଳେ ଆସିଲା ବେଳେ ମୋତେ କେହି ରକ୍ଷା କରିବା ପାଇଁ ସମର୍ଥ ହେଲେ ନାହିଁ, ଏଇ ଶଙ୍କରଙ୍କର ଯେଉଁ ଧୂର୍ଯ୍ୟଟିକର ଜଟାନା ତାରି ଭିତରେ ମୁଁ ଲୁଚି ଯାଇଥିଲି, ତେଣୁ ଶିବଙ୍କର ଅନ୍ୟ ନାମ ହେଉଛି ଗଙ୍ଗାଧର, ମୋତେ ସେ ଗଙ୍ଗାକୁ ଧାରଣ କରିଥିଲେ, ଆଜି ଗଙ୍ଗାଧରଙ୍କର ଅପୂର୍ବ ସୁନ୍ଦର ତେଜବିନ୍ଦୁକୁ ମୁଁ ଧାରଣ କରିବି ଗର୍ଭରେ। ଗଙ୍ଗା ତାକୁ ରଖି ସୁନ୍ଦର ଭାବରେ ଗୋଟିଏ ରୂପଟିଏ କରିଦେଲେ, ଅପୂର୍ବ ରୂପଟିଏ ହେଇକିରି ପିଲାଟି ଯେତେବେଳେ ଗୋଟିଏ କୂଳରେ, ଶରବଣର ଗୋଟିଏ କୂଳରେ ଲାଗିଛି, କୁଆଁ କୁଆଁ ହେଉଛି,
कृतिका सुंदरी माने जाउथिले, अपूर्व सुंदरी माने जाउथिले, सेई उपवनर उपकूल जाउथिले, सरवनर बाट दे जाउथिले, पिलाटिके धरि पकेले, जेमिति धरि पकेथिले एमाने कुमारी सत, किंतु आंक भितर मातृत्व जागी उठिला। एमाने समस्त बक्ष देशरु कुचजुगलरु क्षीर स्रवियाकु आरंभ कला। छ जण माने व्याकुळ आकुळा हई ये पिलाकु क्षीर देवाकु आरंभ कले। जणे को दौचि आउ जणे मारि बसुचि कि मते टिके दियो, आउ जणे दौचि आउ जणे कहुचि आकुळ हेकि कछि मते दियो। जेतेले एभळे आकुळ व्याकुळ होउतले सरब ये छोटिया पिलाटी खाइबापी सुंदर भाव धरी पार ना, भगवान शंकर कहले कहले अरे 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 छा मार गोटे पिला ये कम गोटे मुहर केमी नब, समस्त पुणी समभाव दान करने समर्थ होती कौन करेंगे। शंकर कहले ये मु तो हूँ पंचभक्त, मोर पांचटा मुह, मो पुअर आउ गोटे मुह हूँ, बापस बेटा ज्यादा है तेणु मो पुअर आउ गोटे मुह हूँ, तेणु छह हो गला। छुहर छृतिका सुंदरी अपूर्व क्षीर को आस्वादन कर, अमृत को आस्वादन कर, वक्षर निगड़ जाऊ अमृत को आस्वादन कर, ये अमृतर संतान अपूर्व भाव में बसिले। तेणु ये छटी माँ ठारू जन्म होता जो या ना है सड़ा नन षणमातुर, ये छटी मुह पाई जो या ना है सड़ा नन, ये कार्तिक कृतिका सुंदरी मान द्वारा पालित होता जो या ना है कार्तिक। भगवान स्कंद शंकर बीज स्खलित ही तले पड़िया जो या ना है स्कंद, तेणु अपूर्व भाव कार्तिक ना अच्छी। पुराण शास्त्र कौन कहला आम आसत चर्बित चर्वण करवा। ए पुत्र रो नाम एबे कहो छे सुण, ओ बंधु कहो छे सुण, प्रथमे पढ़िले जेणु आशीष रवण, तेणु सर जन्मा बोली हे बोए हा नाम, ओ बंधु हे बोए हा नाम, बलवंत पणे कही न होइबे सम। कादिशट कन्या हरिवे लालित, ओ बंधु करेवे लालित, शेष काशे कार्तिकेय नाम हे ख्यात, षट कन्या पासे येहु जनमी ले जेणु, ओ बंधु जनमी ले जेणु, षणमातुर बोली एक नाम हे तेणु। बोलानंद कंद भगवान की जय। तेणु यांको नाम होची कार्तिक सड़ानन, छटी मुह, यार कारण होची काम क्रोध लोभ मोह मद आश्चर्य, ये षड़ ऋपु को ये नाश करती। या प्रार्थना कर अन्य नाम हूँ सुब्रमण्यम स्वामी, या प्रार्थना करना ये सुब्रमण्यम स्वामी तुम षड़ ऋपु नाश कर अंत्य वैकुंठ दर्शन करार सुजोग आ सौभाग्य मध्य देवे। आसतु गजानन भगवान कथा भी विचार करवा। माँ व्रतरे अच्छा दान पुण्य करने आगुआ चली आसी अच्छा, शंकर भगवान समस्त व्यवस्था करदे व्रते व्रत द्वारा पुत्र प्राप्ति निमंते माँ सुंदर एक कंदर बसी भगवान नाम पुण्यक व्रतरे भगवान नाम उच्चारण करूँ। बाहर एणे शंकर भगवान को साय करने इंद्र पलै आसिले, कुबेर पलै आसिले, जम पलै आसिले, समस्त सूर्य नारायण पलै आसिले, सब देवता मैंने पलै आसिले। कुबेर कहले मु कोषाध्यक्ष ही आपण रही। इंद्र कहले जहाँ दान जहाँ को जहाँ दिजाव ता मु भंडारू आनी सबुजाक देवी। अरे स्वर्गर राजा मु, शंकर भगवान तुम सब त्याग कर स्वर्गर सेनापति पद पाइच, तुम अंत तुम पुत्र हम मोर एति दान तुम पर ही रही ना। सूर्य कहले सकल कार्यर तत्वावधार को रही, से मैनेजर ही रहा व्यवस्था रही। वरुण परेषण दायित्व रही शाशु और शशुर, शंकर शाशु और शशुर किए मईनारायणी हिमालय, ये दिजाक दुग्ध तैल घी मधु तंडु इत्यादि दायित्व संग्रह करवा लोक मान दवा दायित्व रही। समस्त देवादेवी मैंने दायित्व विभिन्न विभिन्न दायित्व रहीगले। स्वयं लक्ष्मी ठाकुराणी रोषे दायित्व रही, घर सुंदर
बाहर जी आसो दान दिजिव भितर पार्वती महाराणी तपस्या करुंट शंकर देखिले प्रथम दिन गला द्वितीय दिन गला तृतीय दिन गला चतुर्थ दिन गला पंचम दिन गला षष्ठ दिन गला आउ आसुना दीटा देवता स्वर्गर इंपोर्टाट देवता दिजाक ब्रह्मा और विष्णु ये न आसिले कार्य हुए ना शंकर विचार कले कौन बोध भूल हो शंकर खबर पठेले ब्रह्मा विष्णु कहले अरे समस्ते गले आम नगले आमको असुविधा कर शंकर होती स्वर्गर सेनापति पर पुह हम सेनापति आम यदि यह भूल करा तो मिलिटारी रूल आरंभ करदेव तेणु बापा पलैवा चल ब्रह्मा विष्णु दिजाक सांग आसिले मानने तपस्यार शेष दिन माँ भगवती विष्णु दर्शन करने पाखक पलि आसुंच तपस्या सर अवस्था पहुँचती पार्वती महाराणी चाहिए भगवान विष्णु को प्रार्थना कले पूजा निराजना कले सब सरगला विष्णु को कहले टी एकांत दरकार ना कारण ना मुझे कथी विष्णु सहित माँ पार्वती अंबा जा कथापी पलिगले कि दूर को भगवान विष्णु कहले एमती कौन गोपनीय जिनस अच्छी ईश्वर को लुचेकर पार्वती महाराणी मत तुम कह ना ईश्वर होती विश्वास देवता आपण होती विस्मयर देवता समस्त अद्भुत जिनस करमा कृतकर्मा बोली विष्णु सहसनाम आसला तेणु आप गोटे जिनसटे करूँ ना कौन ना मोर गोटे प्रोब्लेम अच्छी मो मु गोटे बड़ मुसीबत पड़ी ना कौन तुम ये असुविधा समस्या अच्छी ना नाथ आपड़ जानते मुझे सीना पार्वती या पूर्व मुझी सती मो यही स्वामी मत छाड़ी आम मान भाषा डिवोर्स करते तेणु मत ये छाड़ी कहीं जानते टिके भूल होगा कथा रही ना स्वामी व्रतर व्रती सत स्वामी कथा मानी ना तेणु से जितेबाला कहले राम को जय सच्चिदानंद जग पावन असकई चलयु मनोजन सावन मुकल ये सच्चिदानंद नुहति मत छाड़ीदे हजार हजार वर्ष धरी मोठ अलग रही तपस्या सिद्ध थे द्वितीय जन्म हिमालय घरे पर्वत घरे जन्म होती मो ना हूँ पार्वती कितु मोर गोटे असुविधा अच्छी एवं डर मरुच काले मत छाड़ीदे कि ना कारण ना मुझे मोर पुत्रत्व मोर पत्नीत्व दे सत कितु पुत्र सतानटे कोल को देनी मोर पुओटे दरकार ना केमी पुओटे दरकार ना रूप जमी हूँ सेम गुणवंत पुओटे दरकार बोल आनंद कंद भगवान कि विष्णु आसी उद्देश्य कहले रूप हेले मत आसा पड़ो गुणवंत मागी जो कहले मोरी गुण ताठू अधिका गुण ता सतरे आउ जत गुण सब देवता जिते गुण अच्छी सब गुण को मिसाई देकर अपूर्व पुत्र सतान जननी हे तुम्हें यह सत्य सत्य ध्रुव सत्य मन दुख कर ना निश्चय पुओटी हम बोल आनंद कंद भगवान कि जय जो पुओ है आज्ञा परवर्त पर्यायर जन्म हेले ना है गणेश ज्ञानार्थ बाचक गश्च णश्च निर्वाण बाचक तयरीश परम ब्रह्म गणेश प्रणमाम हम शास्त्र कहला गौर हूँ ज्ञान ग शब्द टी हूँ ग अर्थ टी हूँ ग अक्षर टी हूँ ज्ञानवाचक ण अक्षर टी हूँ निर्वाणवाचक अर्थात जीए गणेश को डाकिबो ईश शब्दर अर्थ गण अर्थ ग अर्थ ज्ञान न अर्थ निर्वाण ये उभयर जी ईश्वर ये उभयर जी हूँ स्वामी ज्ञान दे पारे निर्वाण दे पारे जीव यही दुईट जिनस मागे प्रभु संसार को आते ज्ञान दि तुम विषय में ज्ञान अर्जन करे संसार को आसचे मत निर्वाण दियो प्रभु भलरे संसार छड़े नहीं जाओ ये दीटाक देलावाला जीए सी हूँ गणाना त्वांग गणपति गुम हवामहे प्रियाना त्वांग प्रियपति गुम हवामहे निधिना त्वांग निधिपति गुम हवामहे देवाद देवराज गणनाथ गणनायक गणपति पूज्य गणपति बाबा बोला आनंद कंद भगवान की जय तब वांछ पूर्ण विजम तप कल्पतरो फलं सुंदरं सुसुतं पश्यं कोटिकंदर्पनिंदकं ब्रह्मवैवर्त पुराण कहले अपूर्व कोटिकंदर्प जिणिकांति अपूर्व सुंदर पिला हबो आउ कौन हबो सुधा चंपक वर्णाभ कोटिचंद्र सम प्रभ सुख दृश्य सर्वजनै चक्षुरश्मि विवर्धक अतीव सुंदर तनु कामदेव विमोहन मुखं निरुपमं बिभ्रत शारदेन्दु विनिंदकं शारदेन्दु विनिंदकं अपूर्व सुंदर पुओटी हेला पुओ जन्म हेगला परे किछि दिन गला परे बाप मा माने पुअर कौन करती आज्ञा
तार जन्मदिन पालन करती आम मान भाषा बार्थडे सेरेमनी तार हम तेणु पिलाटी जन्म हम शंकर भगवान एभलिया गोटे भगवान भाई माने कृष्ण कुह राम कुह नृसिंह कुह बामन कुह सब देवतांकर कौन हूँ जन्मदिन बार्थडे किंतु शिवंकर जन्मटा हूँ बार्थ नाइट शिवरात्रि बड़ विचित्र देवता उल्टा सब जिनिष तेणु शंकर भगवान पुह जेतेबेले तांकर जन्म अवकाश रे सबु देवता मानकु आगंतुक मानकु ऋषि मानकु आचार्य मानकु विद्वान मानकु सिद्ध गंधर्व यक्ष किन्नर विद्याधर समस्त आह्वान कर दियागला समस्ते आसिले ब्रह्मा आसिले सर्वपूज्य अग्रपूज्य हो बोली कहिले धर्मदेव आसिले मो परि धर्मप्राण पुह हो बोली कहिले शिव कहिले मो भलिया दाता त्यागी हरिभक्त जितेन्द्रिय मृत्युंजय हो बोली कहिले हिमालय अजा आसिले माने बापांकर ससुर गणशंकर अजा कौन कहिले तुम मो भलिया अटल हुओ पर्वत भलिया धैर्यशील हुओ समस्त वीर्य बाण हो सारा जगत को आलोक प्रदान कर लक्ष्मी कहिले लक्ष्मीमंत शांत सरल हुओ सरस्वती आसिले धैर्य गुण कवित्व मोर बंधु होकर मो सांगे रुह बोली डाकिले सावित्री मंत्र दाई सिद्धि करदे मेनका समुद्र पर गभीर हुओ कंदर्प ठारु सुंदर हो बोली कहिले मई नारायणी जो मान आई तांकर समस्ते कहिले सिना किंतु गोटे आसिला ना सूर्य नारायण आसिले कहले तेज प्रखर हो तुमर समस्त गोटे गोटे आशीर्वाद देकर गले भाई माने आमर पिला जो जन्मदिन हुए आम कौन करे आम घरे जहाँ ना सुंदर जिनिसटे आनिकी आम प्रेजेटेसन दिए यहाँ हूँ उपहार निजर जो गुण अच्छी ताकि कई दिये ना कि ये देवता आम मानव भितर एत तफात कौन देवता कौन देवता पिला को देखा गले निज गुण रू कि अंश दिये सूर्य कहले तेज नहीं जा धर्म कहले धर्म नहीं जा विष्णु कहले मो भाया सहनशील शासक हुओ समस्ते निज निजर गुण दिये जो आशीर्वाद गुण प्रदान जाए से पिला योग्य वरपुत्र होता है समस्त को आलोक प्रदान करें गणेश भगवान समस्त आशीर्वाद नहीं अपूर्व रूप से जो प्रकटित होती समस्त आसले सिना खंडे दूर से पार्वती देखिले गोटे देवता बसीचि किसी का कथा कहनी मुंड तलू कर पाखकु गले प्रार्थना कले पार्वती महाराणी कहले हयो शनि तुम बापा सूर्य दर्शन कले तुम टी आसिले हुआ ना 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 मुझी ना माँ ना कहीं ना मो स्त्री मत अभिशाप देचे हसी दे पार्वती महाराणी कहले हरे पुरुष को स्त्री कौन अभिशाप देला ना हाँ देना कौन देना मु तपस्या करूली जप ध्यान व्रतरे थी हठात पूजा करुच्ची मो स्त्री ऋतुवती ही मत अनंग उन्मादन प्रमत्त ही मत कम भिक्षा कले मो पाखे कितु मुझे चाहिए ना कहला मत अभिशाप दे कही जे स्वामी मत तुम्हें चाहिए ना तुम्हें आउ क्या किंतु चाहिए पार ना तुम्हें भाविल मोठ आए सुंदरी अच्छे तेणु ताकू तुम्हें चाहवापी मत चाहिए ना ना तेणु आज ठार तुम्हें क्या चाहिए ना जहाँ को चाहिए ता मुह सांगे सांगे मानने मुंडटी छिंडिकी तले पड़ बोला आनंदकंद भगवान कि तेणु माँ अपूर्व सुंदर पुओ अपूर्व भाव में आपड़ आनंद गदगद होती समस्त लड़ू बाटुचार खाया पिया चली अपूर्व आनंदर पटुआर चली भूल करदे मत कई क्षमा देवे ना मुझी ना मुझे भूल करी ना शनिकर आपंथे आउ गोटे कथ कौच ये शनि ठाकुर बड़ विचित्र ठाकुर आज्ञा तर छोटा गोड़े अच्छी से छोटा कहीं रावण गोड़ी को छोटा कर दे रावण दिन घरे बसी प्रबल प्रतापी पराक्रमी रावण त्रिपुर विजयी बसी पाखे बस आचार्य देव गुरुदेव ये सारा जगत गुरु तो होंगे प्रधान ना गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नम बोली आम कहे तेणु ब्रह्मा विष्णु महेश्वर को आम गले तीन दिन को तीन भाव देखा कितु जन को देखे आम तीन दिन को देखार फल पाइबा से होंगे गुरु आचार्य ब्रह्मा विष्णु एवं शंकर तीन जन मिश्रित आशीर्वाद केवल गुरु पाखु ही मिली था कौन कले गुरु को रावण कहला कहला आज्ञा मो स्त्री मंददरी गर्भवती होती आउ अल्प किसी दिन पर संतान जन्म करिवो कहिले कौ जो केमिति पुओ हबो ना झी हबो शुक्राचार्य कहले पुओटी हबो ना जदि पुओटी हबो आपण मते आशीर्वाद दियंतु मो पुओ समर विलासी हबो समस्त दिग्विजय करिवो मरिवो नाही अमर हबो सेबो सबु देवता अनु आयत्र के प्रशासक हबो कौन कले मो पुओ एभलिया पराक्रमी हबो शुक्राचार्य थिले दानव गुरु कहले जदि नौटाक ग्रह जितेबले गोटे घरे थे से बेले बेटा जदि तो स्त्री गर्भवती ही संतान जन्म करदेव ताल आउ से दुर्जय वीर हम ताकू कि मारी पारे प्रबल पराक्रमी हम रावण मूर्ख विचार कला ताले गोटे उपाय करवा
କ'ଣ କଲା, ସବୁ ଗୋଟିଏ ପ୍ରୀତିଭୋଜନର ବ୍ୟବସ୍ଥା କରି ନଅ ଗ୍ରହକୁ ଡାକିଦେଲେ। ତା ଦେହରେ ଶୁକ୍ରାଚାର୍ଯ୍ୟ ମଧ୍ୟ ଅଛନ୍ତି। ଡାକି ଦେଇକରି କହିଲେ, ଆଜ୍ଞା ମୋ ଘରେ ଖାଇବା ପିଇବାର ବ୍ୟବସ୍ଥା ହେଉଛି, ଆପଣମାନେ ସମସ୍ତେ ଆସନ୍ତୁ। ସବୁ ଗ୍ରହମାନେ ଆଜ୍ଞା ଚାଲିଲେ। ଖାଇବା ପିଇବା ସରିଲା ପରେ ରାବଣ ବଢ଼ିଆ ଘରଟିଏ ତିଆରି କରିଥିଲା, ସମସ୍ତଙ୍କୁ ନେଇ ସେ ଘର ଭିତରେ ଠୁକିଦେଲା, କହିଲା ଘର ଭିତରେ ରହ, ମୋ ସ୍ତ୍ରୀ ଜନ୍ମ କରିସାରିଲା ପରେ ବାହାରିବ। ଶୁକ୍ରାଚାର୍ଯ୍ୟ କହିଲେ, ହଇରେ ମୁଁ ତତେ ବତେଇଥିଲି, ମୋତେ ତୁ ଏଇଆ କଲୁ ନା? ଆଜ୍ଞା ଯାହା ତା ଆପଣ ବତାନ୍ତି ତାହା ମୁଁ କରେ। ଗୁରୁଦେବ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ବ୍ୟବସ୍ଥା କରିବି, ସେଇ ଘର ଭିତରେ ରହନ୍ତୁ। ସବୁ ଗ୍ରହମାନେ କହିଲେ, ଶୁକ୍ରାଚାର୍ଯ୍ୟ ବତେଇଥିଲ ନା, ଦେଖ ଫଳ କେମିତି। ସେଇ ବୁମେରାଙ୍ଗ ହିଁ ତୁମ ପାଖକୁ ଗଲା। ଶୁକ୍ରାଚାର୍ଯ୍ୟ ସହ ନଅ ଆଠ ଗ୍ରହ ସମସ୍ତେ ଏକାଠି ରହିଲେ। ବିଚାର କଲେ, ଶୁକ୍ରାଚାର୍ଯ୍ୟ ଶୋଇଗଲା ପରେ ଜେଲଖାନା ଭିତରେ ଏମାନେ କ'ଣ କରନ୍ତି, ସବୁ ଆଠ ଗ୍ରହ ଯାକ ଏକାଠି ହେଲେ। କହିଲେ, କ'ଣ କଲେ ଆମେ ଏଥିରୁ ମୁକ୍ତି ଲାଭ କରିବା? ରାବଣ ଯଦି ପୁଅଟିଏ ଜନ୍ମ କରିଦେବ, ସତରେ ଆମେ ଗୋଟିଏ ଘର ରହିବା, ତାହେଲେ ଇଏ ପିଲା ତ କାହାକୁ ମାନିବନି, କ'ଣ କରିବା? ଭଗବାନ ରବି ନାରାୟଣ ଭଗବାନ ନିଜ ପୁଅ ଆଡ଼ିକି ଚାହିଁଲେ। କାହା ଆଡ଼ିକି ଚାହିଁଲେ? ଆଜ୍ଞା ଶନିଙ୍କ ଆଡ଼ିକି ଚାହିଁଲେ। କହିଲେ, ତୁଠୁ ଭଳି ସାହସୀ ଆଉ କେହି ନାହାନ୍ତି, ତୋଠୁ ଭଳି ନିର୍ଭୀକ ଆଉ କେହି ନାହାନ୍ତି, ତୁ ଯଦି ବିଚାର କରିବୁ ପୁଅ, ଏ କଥା ହେଇପାରିବ। ଶନି କହିଲେ, ବାପା କ'ଣ କରିବି ନା, ଯେଉଁଦିନ ଜନ୍ମ ହେବ ତୁମକୁ ବୃହସ୍ପତି ଆଗୁଆ କହିଦେବେ, ସେଇଦିନ ତାର ଯେଉଁ ପ୍ରହରୀମାନେ ଆସିକରି ଜେଲଖାନା ଭିତରେ ହାତ ଗଳି ଖାଇବାକୁ ଦେଉଛନ୍ତି, ତାଙ୍କୁ ଠେଲି ଦେଇ ଗେଟ୍ ଖୋଲି ଦେଇକରି ବାହାରକୁ ପଳେଇବୁ। କିଛି ସମୟ ବୁଲାବୁଲିକି ଆସିବାକୁ ସେ ତ ଜନ୍ମ କରିଦେଇଥିବ, ଜାଣିକିରି ଆଠଟା ଗ୍ରହ ଅଛନ୍ତି, ଗୋଟେ ଗ୍ରହ ନାହିଁ, ତୁ ଏହା କରିପାରିବୁ? ଶନି କହିଲା, ସମସ୍ତଙ୍କର କଲ୍ୟାଣ ଯଦି ହେବ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଡେଇଁବା ପାଣିକି ଯାହା ହେଉଛି ହେଉ। ଶନି କ'ଣ କଲେ ନା, ଚପା କଷିଆ ଅଣ୍ଟାରେ ଗାମୁଛା ଭିଡ଼ିକିରି ପ୍ରସ୍ତୁତ ହୋଇକି ରେଡ଼ି ହୋଇ ଅଛନ୍ତି। ଏହି ସମୟରେ ବୃହସ୍ପତି କହିଲେ, ଆସନ୍ତାକାଲି ପିଲାଟିଏ ଜନ୍ମ ହେବ, ଶନି ପ୍ରସ୍ତୁତ ହ। ଶନି ପ୍ରସ୍ତୁତ ହୋଇ ଅଛନ୍ତି। ସବୁଦିନ ରାବଣ ଖାଇବାକୁ ଆଣି ବାହାରେ ଠିଆ ହେବ, ଦୂତମାନଙ୍କୁ କହିବ ଦିଅ ବୋଲି, କିନ୍ତୁ ସେଦିନ ରାବଣ ଆସିନି, କାହିଁକିନା ପତ୍ନୀ ଦୁଃଖ ପାଉଛି, ସନ୍ତାନ ଜନ୍ମଗ୍ରହଣ କରିବ। ତେଣୁ ଯେଉଁଠି ପୁରୁଷର ପତ୍ନୀ ଏଭଳିଆ କଷ୍ଟରେ ଥାଏ, ପୁରୁଷ କ'ଣ ଆଉ କେଉଁଠିକି ଯାଏ? ତେଣୁ ରାବଣ ପରାକ୍ରମୀ ହେଲେ ମଧ୍ୟ, ଦାନବ ହେଲେ ମଧ୍ୟ, ସେ ଘର ଭିତରେ ନିଜ ସ୍ତ୍ରୀ ପାଖରେ ଅଛି। ଦୂତମାନଙ୍କୁ କହିଦେଲା, ଖାଇବାକୁ ଦେବ, ହୁସିଆର କାହାକୁ ବାହାରକୁ ଛାଡ଼ିବ ନାହିଁ। ଦୂତ ଯେମିତି ଆସି ପହଞ୍ଚିଗଲେ, ଖାଦ୍ୟ ହେନି, ଥିଲେ ଶନି ମହାରାଜ ଏକ କରିବା ନାଁରେ କହିଦି ଗାର ଡେଇଁ ସେ ଝରକା ଡେଇଁ ବାହାରକୁ ପଳେଇ ଆସିଲେ। ଚାରି ଦୂତ ଯେତେବେଳେ ମାଡ଼ି ବସିଛନ୍ତି, ଶନି ଯିବି ନାହିଁ କହୁଛନ୍ତି, କହିଲେ ଭିତରେ ବସ ବାଡ଼ିଆ ପିଟା ହେଉଛନ୍ତି। ୟାରି ଭିତରେ ହମ୍ସେ କୋଇ ଜାଦା ନାହିଁ, ହମ୍ କିଛି ସେ କମ୍ ନାହିଁ, ଫାଇଟିଂ ଆରମ୍ଭ ହେଇଗଲା, ଇଏ ଭିଡ଼ୁଛି ତାଙ୍କୁ, ସିଏ ଭିଡ଼ୁଛି ଆଙ୍କୁ, ଭିଡ଼ାଭିଡ଼ି ଭିତରେ ଦୂତମାନଙ୍କର ବଳ ଅଧିକା ହେଲା, ଶନିକୁ ନେଇ ଘର ଭିତରେ ଭର୍ତ୍ତି କରିଦେଇଛନ୍ତି। ଶନିଟି ଭଳି ବଦମାସ ଆଉ କେହି ନାହାନ୍ତି। କହିଲେ, ମୁଣ୍ଡ ପଛ ଘର ଭିତରେ ଥାଉ, ମୋ ଗୋଡ଼ଟା ବାହାରେ ଥାଉ, ଏରୁଣ୍ଡି ବନ୍ଧ ଭିତରେ ବାହାରକୁ ଥାଉ ଗୋଡ଼ଟି। ଆଜ୍ଞା, ବାହାରେ ଗୋଡ଼ଟି ଅଛି, ଭିତରେ ମୁଣ୍ଡଟି ଅଛି, ଦୁଆର ବନ୍ଦ ହେଇଗଲା ଅବକାଶରେ, ଏପଟେ ମନ୍ଦୋଦରୀ ଗର୍ଭରୁ ପୁତ୍ର ସନ୍ତାନ ଜନ୍ମ ହେଇ କୁଆଁ କୁଆଁ ରାବ ଦେଲା। ତାପରେ ପୁଅ ଜନ୍ମ ହେଇଗଲା ପରେ ସମସ୍ତଙ୍କୁ ଫ୍ରି କରିଦିଆଗଲା। ରାବଣ ଯେତେବେଳେ ପୁନର୍ବାର ଜ୍ୟୋତିଷକୁ ଆଣି ଜାତକ ଦେଖେ, ଜ୍ୟୋତିଷ କହିଲେ, ତୋ ପୁଅ ମରିବ ନା କାହିଁକି ନା, ଆଠ ଗ୍ରହରୁ ଅଧେ ଗ୍ରହ ବି ଘର ଭିତରେ ଥିଲା, ଫାଳେ ବାହାରି ପଡ଼ିଥିଲା ବାହାରକୁ, ନା ସେଇଟା କିଏ ନା ଶନି। ରାବଣ ରାଗିଥିଲା ନା, କହିଲା, ହାରାମି ଶନି, ତୁ ଏଇଆ କଲୁ ମୋର ସମସ୍ତ କଥା ଜାଣିକିରି, ନିଜ ପାଦ ତଳେ ଶନିକୁ ଆଣି ରଖିଦେଲା, ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। କୋଣାନ୍ତକ ରୌଦ୍ର ଯମୋ ଅଗ୍ରବଭ୍ର କୃଷ୍ଣ ଶନି ପିଙ୍ଗଳ ମନ୍ଦ ସୌରେ ନିତ୍ୟମ ସ୍ମୃତ ଯୋ ହରତେ ଚ ପୀଡ଼ା ତସ୍ମୈ ନମ ଶ୍ରୀ ରବି ନନ୍ଦନାୟ। ଶନି ମହାରାଜ ଏଇ ହେଉଛନ୍ତି ଶନି, ରବିନନ୍ଦନ ଶନି। ସୁରାସୁରା କିଂ ପୁରୁଷ ଭଗେନ୍ଦ୍ର ଗନ୍ଧର୍ବ ବିଦ୍ୟାଧର ପନ୍ନଗାଶ୍ଚ ବିଡ୍ୟନ୍ତ ସର୍ବେ ବିଷମସ୍ତିତେନ ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ। ଦଶରଥ ରାଜା ସ୍ତୁତି କରୁଛନ୍ତି, ଶନି ମଠୁ ପ୍ରହର ଦୂର କରିଦେ ତୁମଠୁ ପଳା, ଆମଠୁ ପଳା। ନରା ନରେନ୍ଦ୍ରା ପଶବୋ ମୃଗେନ୍ଦ୍ରା ବନ୍ୟାଶ୍ଚ ଯେ କୀଟ ପତଙ୍ଗ ଭୃଙ୍ଗା ପିଡ଼୍ୟନ୍ତି ସର୍ବେ ବିଷମସ୍ତିତେନ ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ। ଆନନ୍ଦ କନ୍ଦ ଭଗବାନ କି ଜୟ। ରବିନନ୍ଦନ ଶନିଙ୍କ ପାଖରେ ପାର୍ବତୀ ମହାରାଣୀ କଇଁ କଇଁ ହେଇ କାନ୍ଦିଲେ, କହିଲେ, ବାବୁରେ ମୋ ପୁଅର ଯଦି ବାସ୍ତବିକ ଏହା ସତ କହୁଛୁ, ମୋର ପୁଅର ମୁଣ୍ଡ କଟିଯିବ ନା ମା, ଆପଣ ଯଦି କହିବେ ତାହେଲେ ମୁଁ ଏବେ ଦେଖୁଛି ନା କିଛି ହେବ ନାହିଁ। ଆରେ ସମସ୍ତଙ୍କର ଆଶୀର୍ବାଦ ନେଇ ଯେଉଁ ପୁଅ ଦେଦୀପ୍ୟମାନ ହେଇଛି, ଜାଜୁଲ୍ୟମାନ ହେଇଛି, ଦେଖେ ତୁ ପଳେଇଆ। ଶନି ଆସିଲେ, ଦର୍ଶନ କଲେ, ତ୍ରିଜକ ଦୃଷ୍ଟିରେ ଦର୍ଶନ କରିଛନ୍ତି କି ନାହିଁ? ଗଣେଶ ମହାରାଜ ଛୋଟିଆ ପିଲା ଯେଉଁ ହେଇଥିଲେ, ମୁଣ୍ଡଟି
ଉପରୁ ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲା ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ପିଲାର ମୁଣ୍ଡ ପଳେଇ ଯାଇଛି, କବନ୍ଧ ପଳିଆ ପିଲାଟି ଛଟପଟ ହେଉଛି, ମା କାନ୍ଦୁଛନ୍ତି, ଆହା ମୋର ପିଲା କୁଆଡ଼େ ଗଲା, ଶନି ଲୁଚିକିରି ପଳେଇଲେଣି ଆଜ୍ଞା। ତାପରେ ସବୁ ଦେବତାମାନେ ଆସିଲେ, ଏକାଠି ବସିଲେ, ଏପରି କାହିଁକି ହେଲା ଚିନ୍ତା କଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରକୁ ପଠେଇଲେ ପୁଷ୍ପଭଦ୍ରା ନଦୀ କୂଳରେ, କହିଲେ ଏହି ସମୟରେ ଏହି ଲଗ୍ନରେ ଯିଏ ଜନ୍ମ କରିଥିବ ପୁଅ ବା ସନ୍ତାନ ଜନ୍ମ କରିଥିବ ତାହାର ମୁଖ ମୁଣ୍ଡ ଯଦି ଉତ୍ତର ଦିଗକୁ ମୁହଁ ହେଇକିରି ଥିବ ତାକୁ ଆଣିକିରି ଲଗେଇଲେ ପିଲାଟି ଜନ୍ମ ପିଲାଟି ମୃତ ସ୍ୱର ତାର କପାଳ ଲାଗିଯିବ, ମଥା ଲାଗିଯିବ, ସେ ପୁନର୍ଜନ୍ମ ପାଇବ। ସୁଦର୍ଶନ ଚକ୍ର ଗଲେ, ଖୋଜିଲେ ଖୋଜିଲେ ଅନେକ ଜାଗାରେ, ଏଇଠି ଶିବ ପୁରାଣରେ ଅନ୍ୟ କଥା ଅଛି, ସୁଦର୍ଶନ ଚକ୍ର ଯାଇ ନେଇକିରି ଆସିଲେ, ଭଗବାନ ଶଙ୍କରକୁ ଦେଲେ। ଶିବପୁରାଣରେ ପ୍ରସଙ୍ଗ ଆସେ ଆଜ୍ଞା, ଇଏ ଗଲା ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରସଙ୍ଗ। ଶିବପୁରାଣର ପ୍ରସଙ୍ଗ ଆସୁଛି ଏଇଆ, ଭଗବାନ ଶଙ୍କରଙ୍କ ଠାରୁ ପାର୍ବତୀ ଅଲଗା ହେଇଗଲା ପରେ ବିଚାର କଲେ, ଶଙ୍କରଙ୍କୁ ବଶୀଭୂତ କିପରି କରିବି, ଆରେ ଶଙ୍କରଙ୍କୁ ତ ଯୁଗ ଯୁଗ ଧରି ତପସ୍ୟା କରିକିରି ମୁଁ ପାଇଥିଲି, ଗୋଟେ ଜନ୍ମ ପଳେଇ ଯାଇଥିଲା ମୋର, ସତୀ ଜନ୍ମ ପରେ ପାର୍ବତୀ ହେଲି, ପର୍ବତ କନ୍ୟା ହିଁ ତପସ୍ୟା କଲି, ପୁନର୍ବାର ପାଇଥିଲି, ତେଣୁ ତପସ୍ୟା ଦ୍ୱାରା ଭଗବାନ ଶଙ୍କରଙ୍କୁ ସିଦ୍ଧ କରାଯାଏ, ଆଜି ସେ ଶଙ୍କରଙ୍କୁ ମୁଁ ତପସ୍ୟା କରିବାକୁ ଯାଉଛି। ତପସ୍ୟା କରନ୍ତି, ଆସି ସ୍ନାନ ଶୌଚାଦି କର୍ମ କରନ୍ତି, ନିଜ ଶରୀରରୁ ମଳକୁଟି ବାହାର କଲେ, ମଳୁଖ ବାହାର କରିକରି ତାକୁ ଗୋଟେ ରୂପଟିଏ ଦେଲେ, ସେ ରୂପଟିଏ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାଟିଏ ଜନ୍ମ ହେଲା, ଅପୂର୍ବ ସୁନ୍ଦର ପିଲାଟିଏ ହେଲା। ପଚାରିଲା, ମା ଲୋ ମୋର ଦାୟିତ୍ୱ କ'ଣ? ମୋର ବାପା ମୁଁ ଜାଣିନାହିଁ, କିନ୍ତୁ ମୁଁ ତତେ ଜାଣୁଛି ମା, କିଏ ସେ? ଯଦି ତୁ ଜାଣିଛୁ ମା ମୋତେ, ମୁଁ ତୋର ଦାୟିତ୍ୱ କ'ଣ ଅଛି, ତୋ କାମ କ'ଣ କରିବି? ମା କହିଲେ, ମୋ ଦ୍ୱାର ଜଗିକିରି ତୁ ଥା, ବାହାର ଲୋକକୁ ଭିତରକୁ ଛାଡ଼ିବୁନୁ କି ଭିତର ଲୋକକୁ ବାହାରକୁ ଛାଡ଼ିବୁନୁ, କାହାକୁ ଛାଡ଼ିବୁନୁ? ଶଙ୍କର ଭଗବାନ ପାର୍ବତୀଙ୍କର ପୁତ୍ର ପାର୍ବତୀ ନନ୍ଦନ ଗିରିଜାସୁତ ଠିଆ ହେଲେ ଦ୍ୱାର ମୁହଁରେ। ସବୁ ଶିବଗଣମାନେ ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଶିବ ଆସିଲେ ଦର୍ଶନ କରିବା ପାଇଁ ମନା କରିଦେଲା, ଯୁଦ୍ଧ ହେଲା, ଆପଣମାନେ ଜାଣନ୍ତି ବିଦଗ୍ଧ ଶ୍ରୋତା ମଣ୍ଡଳୀ ଭଲ ଭାବରେ। ତେଣୁ ଯେତେବେଳେ ଯୁଦ୍ଧ ହେଲା, ପ୍ରଥମଥର ହାରିଗଲେ, ତାପରେ ଦୂତମାନେ ଆସିଲେ ହାରିଗଲେ, ଶିବ ବିଷ୍ଣୁ ଦୁଇ ଜଣ ଆକା ଆସିଲେ, ଲଢ଼େଇ କଲେ, ଶିବଙ୍କର ବାଣରେ ପୁତ୍ରର ମୁଣ୍ଡଟି କଟିଗଲା ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ଏଇ ଜାଗାରେ ଟିକେ ନାକୁ ଖଟକା ଲାଗେ, ମନେ ହୁଏ ସତିକି ବାପ ହାତରେ ପୁଅ ଏପରି ହେଇପାରେ, ଅସମ୍ଭବ କଥା ଏ। ତେଣୁ ବ୍ରହ୍ମପୁରାଣ କଥାଟି ଅନେକ କଥାକାରମାନେ, ଅନେକ ବିଦ୍ୱାନମାନେ, ପଣ୍ଡିତମାନେ, ସୁଜ୍ଞ ବିଜ୍ଞଜନମାନେ କହନ୍ତି, ନାହିଁ ଏ ଶନି ମୁଣ୍ଡ କାଟିବା କଥାଟି ଠିକ୍, ଅନେକ ଜାଗାରେ କୁହାଯାଏ ନାହିଁ, ଶିବଙ୍କ ଦ୍ୱାରା ଛେଦିତ ହୋଇଥିବା କଥା ମଧ୍ୟ ଠିକ୍। ସେ ଯାହା ହଉ, ଆମେ ତର୍କେ ବହୁ ଦୂର ତର୍କକୁ ଯିବା ନାହିଁ, ପ୍ରସଙ୍ଗ ହେଉଛି ଏଇଆ। ସେଇ ପୁଷ୍ପଭଦ୍ରା ନଦୀ କୂଳରୁ ଯେତେବେଳେ ଆସିଲା ଉତ୍ତରକୁ ମୁଖ କରିଥିବା ହାତୁଣୀର ସନ୍ତାନଟି ଜନ୍ମ ହୋଇଛି, ତାକୁ କାଟିକିରି ନେଇ ଆସି ଯେତେବେଳେ ଶିବଙ୍କର ପୁତ୍ରର ମୁଖରେ ଲଗେଇଦେଲେ ଶଙ୍କର ଭଗବାନ, ପୁଅର ପୁନର୍ବାର ଜୀବନ ପାଇଲା। ଏଇଠି କଥାକାରମାନେ କହନ୍ତି, ସେ ପୁଅର ଗଣେଶ ଭଗବାନ ଛୋଟିଆ ପିଲା ବସିଛନ୍ତି ତଳେ, ମୁଣ୍ଡ କଟିଯାଇଛି, ହାତୀର ମୁଣ୍ଡଟି ଯେତେବେଳେ ଆଣି ଲଗେଇଦେଲେ ଭଗବାନ ଶଙ୍କର ଆନନ୍ଦରେ ଗଦଗଦ ହେଇନା, ମଥା ଉପରେ ଯେତେବେଳେ ରହିଲା ଭାର ଆଉ ସମ୍ଭାଳି ପାରିଲା ନାହିଁ, ମୁଣ୍ଡଟି ଦବିଗଲା, ପେଟଟି ବାହାରକୁ ବାହାରି ପଡ଼ିଲା, ଶୁଣ୍ଢଟି ଲମ୍ବା ହେଇଗଲା ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ତେଣୁ ଥନ୍ତଲା ପେଟା ଏଇ ସକାଶେ ଗଜାନନ ଭଗବାନ ହେଇଛନ୍ତି, କାରଣ ନା ହାତୀର ମୁଣ୍ଡକୁ ନିଜ ମୁଣ୍ଡରେ ସ୍ଥାପନ କଲାବେଳେ ବାଲାନ୍ସ ରହିଲା ନାହିଁ, ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ତେଣୁ ଥନ୍ତଲା ପେଟା ବା ତାଙ୍କୁ ଲମ୍ବୋଦର କୁହାଗଲା। ଗଣେଶମ ଏକଦନ୍ତଞ୍ଚ ହେରମ୍ବ ବିଘ୍ନନାଥକମ୍ ଲମ୍ବୋଦରମ୍ ସୁପକରଣମ୍ ଗଜବକ୍ତ୍ରମ୍ ଗୁହାଗ୍ରଜମ୍। ତେଣୁ ତାଙ୍କର ଏତିକି ନାଁ, ଲମ୍ବୋଦର ବୋଲି ଗୋଟିଏ ନାଁ ଅଛି, ଅନେକ ଶାସ୍ତ୍ରରେ ମଧ୍ୟ ଆଉ ଅନେକ କଥା ଅଛି। ସୀତାଙ୍କର ସ୍ୱୟମ୍ବର ସମୟ, ଜନକ ରାଜା ସମସ୍ତଙ୍କୁ ଡାକିଥାନ୍ତି, ସବୁ ରାଜପୁତ୍ରମାନେ ଯାଇ ବସିଥାନ୍ତି, ରାମଚନ୍ଦ୍ର ଭଗବାନ ଯାଇନଥାନ୍ତି କି ରାବଣ ମଧ୍ୟ ଆସିନଥାନ୍ତି, କାରଣ ଜନକ ରାଜା ରାମାୟଣର ଯିଏ ହିରୋ ଆଉ ଭିଲେନ୍ ଏ ଦୁଇ ଜଣଙ୍କୁ ଡାକିନଥିଲେ। ନ ଡାକିବା ପଛରେ ବହୁତ କାରଣ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଭଗବାନ ଶଙ୍କରଙ୍କର ପୁତ୍ର ଗଣେଶଙ୍କ କାନରେ ବାଜିଲା, ଜନକ ରାଜାଙ୍କ ଘରେ ଗୋଟେ ଧନୁ ଅଛି, ଆମ ବାପା ତାଙ୍କୁ ଦେଇଥିଲେ, ତା ନାଁ ହେଉଛି ଶିବ ଧନୁ, ସେଇ ଧନୁକୁ ଯିଏ ଭାଙ୍ଗିଦେବ ଜନକ ରାଜାଙ୍କର କନ୍ୟା ସୁପୁତ୍ରୀ ସୀତାଙ୍କୁ ବାହା ହେବ। ଗଣେଶ ଟିକେ ବଡ଼ ହେଇଯାଇଥାନ୍ତି, ବିଚାର କଲେ ମୁଁ କାହିଁ ତାକୁ ନା ବାହା ନ ହେବି, ଆରେ ମୋ ବାପାର ଧନୁକୁ ମୁଁ ଭାଙ୍ଗି ପାରିବି ନାହିଁ। ହଁ, ଶୁଣିଲେ ତା ଦେହରେ ଶିବଧନୁର ମହିମାରେ ଅଛି, ଏହି ଝିଅ ଅର୍ଥାତ୍ ସୀତା ଘର ସବୁଦିନ ସକାଳେ ଓଳେଇଲା ବେଳେ ବାଁ ହାତରେ ସେ ଧନୁକୁ ଉଠେଇ ଦିଏ, ଓଳେଇ ଦେଉଥାଏ ଘରଟିକୁ, ଅର୍ଥ ତା'ର ଏତିକି ବଳ। ଶିବଧନୁକୁ ବୋହିକରି ଆଣିବା ପାଇଁ କେତେ ହାତୀ, କେତେ ଘୋଡ଼ା, କେତେ ବଳବନ୍ତ ଲୋକ ଲାଗିଥିଲେ, ଇଏ ଝିଅର କିନ୍ତୁ ଏତେ ବଳ, ବାଁ ହାତରେ ଉଠାଏ ଘର ଓଳାଏ, ୟାକୁ ଯିଏ ଭାଙ୍ଗିବ ସେ ମୋର କନ୍ୟାଙ୍କୁ ବାହା ହେବ, ଏହା ହେଉଛି ପଣ। ଗଜାନନ ଭଗବାନ ବିଚାର କଲେ, ମୋ ଭଳିଆ ବଳ ଆଉ କାହାର ଅଛି? ବଜ୍ରମ ଶକ୍ତିମ ଚଦଣ୍ଡଚ ଖଡ଼ଗମ ପାଶ ତଥାଙ୍କୁରମ ଗଦାମ ତ୍ରିଶୁଳମ ପଦ୍ମଞ୍ଚ ଚକ୍ର ଚେତି ଦଶାୟୁଧମ। ଏପରି ଦଶଟା ଆୟୁଧ ମୋର ଅଛି,
ଚମତ୍କାର ବଳ ମୋର ଅଛି, ମୁଁ ଏ ଧନୁକୁ ମୋଡ଼ି ମାରିକିରି ଭାଙ୍ଗିକିରି ପକାଇଦେବି। ନ ଭାଙ୍ଗିଲା ବେଳେ ଯେତେବେଳେ ଧନୁ ନ ଭାଙ୍ଗିବ, ବାପାଙ୍କୁ ସ୍ମରଣ କଲେ ବାପାଙ୍କ ବଳ ମିଶିଲେ ଆମ ଦୁଇ ଜଣଙ୍କ ବଳ ମିଶିଲାକୁ ଭାଙ୍ଗିଦେବୁ। ଗଲେ ଆଜ୍ଞା ସଭାରେ ଠିଆ ହେଲେ, ବରବର୍ଣ୍ଣିନୀ ବେଶରେ ମୋ ମା' ଯୋଗମାୟା କୃପାମୟୀ ଭଗବତୀ ଜାନକୀ ମହାରାଣୀ ବୈଦେହୀ ମହାରାଣୀ ଠିଆ ହୋଇଅଛନ୍ତି। ଆରେ ଯାହା ପାଇଁ ଯିଏ ନା ଗଣେଶ ଯେମିତି ପଳେଇଲେ ନା, ପାର୍ବତୀ ଉପରେ ଥାଇ ଦେଖିକିରି କରେ ନାଥ ନାଥ ନା କ'ଣ ନା, ଏ ଦୁର୍ବୁଦ୍ଧିଟାକୁ ସୁବୁଦ୍ଧି ଦିଅ, ଏଇଟା ପଳେଇଯାଇଛି କ'ଣ ବାହା ହେବା ପାଇଁ। ଆରେ ସୀତା ଆମର ମା', ତମେ ତାଙ୍କୁ କହ ମା, ମା'କୁ ବାହା ହେବା ପାଇଁ କ'ଣ ନାତିଟା ଯାଉଛି କି କଥା ଇଏ। କ'ଣ କଲେ ଶଙ୍କର ଭଗବାନ କହିଲେ, ଯାଉଥାଉ ପିଲା ହେଲେ ଠିକ ପାଇବ, ଆମକୁ ବିଶ୍ୱାସ ନ କରି ଶିବଧନକୁ ବିଶ୍ୱାସ ନ କରି ବାପାଙ୍କୁ ଭାଙ୍ଗିବାକୁ ଯାଉଛି। ଯେଉଁ ପିଲା ସଂସାରରେ ବାପାଙ୍କୁ ଭାଙ୍ଗେ ସେ ପିଲା କ'ଣ ଭଲ ପିଲା, ତେଣୁ ଦେଖ କ'ଣ ହେଉଛି। ଯେମିତି ଯାଇ ଶିବଧନକୁ ଓଟାରିଛନ୍ତି, ଶୁଣ୍ଢ ଲଗେଇ ମୁହଁକୁ ଲଗେଇ ଯେତେବେଳେ ଭିଡ଼ିଛନ୍ତି, ସେତେବେଳେ ଆଉ କିଛି ହେଲାନି, ପେଟରେ ବାୟୁ ପଶିଗଲା, ପେଟ ଲମ୍ବା ହୋଇଗଲା। ହଉ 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 ଏପରି ଜୋରେ ଲମ୍ବା ହୋଇଗଲା, ଶଙ୍କର ଭଗବାନ କହିଲେ ଯେମିତି ଅଛି ସେମିତି ଥାଉ। ବୋଲା ଆନନ୍ଦକନ୍ଦ ଭଗବାନ କି ଜୟ, ଲମ୍ବୋଦରମ ସୁପକରଣମ କୁହାଗଲା ଲମ୍ବୋଦର। ତେଣୁ ଇଏ ଜାନକୀଙ୍କୁ ବାହାହେବା ପାଇଁ ରାଜସଭାରେ ଭିଡ଼ି ଭିଡ଼ି ଅପଦସ୍ଥ ହୋଇଥିଲେ ବୋଲି ତାଙ୍କର ଲମ୍ବୋଦର ଅଛି। ଇଏ ମଧ୍ୟ ଆଉ ଗୋଟିଏ ଥନ୍ତଲା ପେଟା ବା ଲମ୍ବୋଦର ହେବାର କାରଣ ମଧ୍ୟ ଅଛି। ଶଙ୍କର ଭଗବାନଙ୍କର ପୁତ୍ର ଗଣେଶଙ୍କର ଜନ୍ମକୁ ନେଇ ଯେମିତି ଅନେକ ପୁରାଣରେ ଅନେକ କଥା ଅଛି, ଗଣେଶ ଭଗବାନଙ୍କର ପ୍ରତିଟି ଆୟୁଧ ପ୍ରତ୍ୟେକ ଦ୍ରବ୍ୟ ଯାହା ବ୍ୟବହାର କରନ୍ତି ଏ ସବୁଯାକକୁ ନେଇକରି ଗୋଟିଏ ଗୋଟିଏ କିମ୍ବଦନ୍ତୀ ଅଛି। କାରଣ ସେ ଗୋଟେ କିମ୍ବଦନ୍ତୀର ଦେବତା, ଆଶୀର୍ବାଦ ସମସ୍ତଙ୍କୁ କରିବେ, ଦେଖିବା ପାଇଁ ବିଚିତ୍ର ଦେହ କିନ୍ତୁ ସବୁ ତା ଭିତରେ ଲୁଚି ଛପିକିରି ଥାଏ। ଖର୍ବମ ସ୍ଥୂଳ ତନୁମ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ। ଖର୍ବକାୟ ସ୍ଥୂଳ ତନୁ ଗଜେନ୍ଦ୍ର ବଦନ ଲମ୍ବୋଦର, ତଥାପି କି ସୁନ୍ଦର ସେ ବଦନର ସ୍ୱତଃସ୍ରାବିତ ମଦ ମଧୁର ମଦଗନ୍ଧ ପାଇଁ ଗଣ୍ଡସ୍ଥଳରେ ଲୁବ୍ଧ ମଧୁପଙ୍କର ବ୍ୟାକୁଳ ସମାବେଶ, ଦନ୍ତାଘାତ ବିଦାରିତ ଶତ୍ରୁର ରୁଧିରରେ ଅନୁରଞ୍ଜିତ ସମୁଜ୍ଜ୍ୱଳ ସର୍ବାଙ୍ଗ, ବାଳେନ୍ଦୁ ଦ୍ୱୈତକ ଗଜମସ୍ତକରେ ମଣିମୁକ୍ତା ଖଚିତ ସ୍ୱର୍ଣ୍ଣ କିରୀଟ, ପ୍ରଶସ୍ତ ଲଲାଟରେ ଚନ୍ଦ୍ରମା ସଦୃଶ ଚନ୍ଦନ ଚନ୍ଦନର ସୁନ୍ଦର ବିନ୍ଦୁ, ତା ମଧ୍ୟରେ କସ୍ତୁରୀର ପ୍ରଦୀପ୍ତ ତିଳକ ତ୍ରିନେତ୍ର, ଚାରୁସ୍ୱରୂପ କର୍ଣ୍ଣ ଯୁଗଳରେ ମଣିମୟ ରତ୍ନକୁଣ୍ଡଳ, ସୁଘଟିତ ଚତୁର୍ଭୁଜ ତହିଁରେ ପାଶ ଅଙ୍କୁଶାଦି ଦିବ୍ୟାସ୍ତ୍ର ସହିତ ବରାଭୟ ମୁଦ୍ରା, ଦିବ୍ୟ ମୋଦକର ଶୋଭା ଉଦୟକାଳୀନ ସୂର୍ଯ୍ୟସମ ସିନ୍ଦୁର ସୁନ୍ଦର ଉଜ୍ଜ୍ୱଳ ଅଙ୍ଗକାନ୍ତି, ଲୋହିତ ଅଙ୍ଗରାଗ ଶୋଭିତ ଶରୀରରେ ଛନ୍ଦାୟିତ ସର୍ପର ମନୋଜ୍ଞ ଯଜ୍ଞ ପବିତ, ରକ୍ତାମ୍ବର ବେଷ୍ଟିତ କଟିରେ ସୁବର୍ଣ୍ଣ ମେଖଳା, ହସ୍ତର ମଣିବନ୍ଧରେ ସୁବର୍ଣ୍ଣ କଙ୍କଣ, ବାହୁରେ ସୁବର୍ଣ୍ଣର ବାଜୁବନ୍ଧ, ପ୍ରଶସ୍ତ ସ୍କନ୍ଦ ଦେଶରୁ ଲମ୍ବି ଆସିଛି ଲୋହିତ ଉତ୍ତରୀୟ, ଗ୍ରୀବାମଣ୍ଡନ କରିଛି ରତ୍ନଖଚିତ ସୁବର୍ଣ୍ଣ ଅଳଙ୍କାର, ବକ୍ଷ ଦେଶରେ ଦିବ୍ୟ କୁସୁମର ଲମ୍ବମାନ ସୁଦୀର୍ଘ ମାଲ୍ୟ ଆଉ କୌସ୍ତୁଭମଣି, ପଦଯୁଗଳରେ ସୁନ୍ଦର କେଉର ନୟନର ଦିବ୍ୟ ଅମୃତ ଦୃଷ୍ଟି, ଏ ତ୍ରିଭୁବନର ସୁନ୍ଦରକୁ ଆହୁରି ପ୍ରକମ୍ପିତ କରୁଥାଏ ସମନ୍ୱିତ କରୁଥାଏ, ଏବଂ ଅପୂର୍ବ ସକଳ ସିଦ୍ଧିର ମୂର୍ତ୍ତିମନ୍ତ ବିଗ୍ରହ ଦୁସ୍ତର ଭବସାଗରରୁ ସେତୁ ସ୍ୱରୂପ ସେ ସମସ୍ତଙ୍କର ଆଶ୍ରୟଦାତା ସକଳ ଜଗତର ସନ୍ତାପ ହାରକ ଭଗବାନ ଗଜାନନ କି ଅପୂର୍ବ ସେ। ଓଙ୍କାର ରୂପୀ ଭଗବାନ ଅଚିନ୍ତ୍ୟ ଅନନ୍ତ ଅବ୍ୟକ୍ତ ଆବାଙ୍ଗ ମାନସ ଗୋଚର ସେ, ଭକ୍ତ ପ୍ରତି ସଦା ପ୍ରସନ୍ନ ସଦୟ ହୋଇ ରହିଥାନ୍ତି ସେ, ଅନିର୍ବଚନୀୟ କରୁଣାକର ଅଭୟଦାତା ଭକ୍ତବାଞ୍ଛା କଳ୍ପତରୁ ଜଗତର ପରମ କାରଣ ପରମ ବ୍ରହ୍ମ ସର୍ବଜ୍ଞ ସର୍ବବ୍ୟାପୀ ନିର୍ଗୁଣ ସଗୁଣ ସର୍ବଗୁଣ ସମ୍ପନ୍ନ ସର୍ବସମର୍ଥ ସର୍ବସାକ୍ଷୀ ସେ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଗଜାନନ, ନିର୍ବିକଳ୍ପ ନିରାକାର ଏବଂ ଅପୂର୍ବ ନିରାଧାର ରୂପ ସେହି ବହୁ ରୂପୀ ଆନନ୍ଦ ସ୍ୱରୂପ ଚିରାନନ୍ଦମୟ ତେଜଦୀପ୍ତ ଅପ୍ରମେୟ କାଳାତୀତ ନିର୍ମଳ ବୁଦ୍ଧି ପ୍ରକାଶକ ସକଳ ବିଘ୍ନ ବିନାଶକ ବେଦଶାସ୍ତ୍ରରେ ବହୁ ଭାବରେ ବହୁ ନାମରେ ପରିଚିତ ତଥାପି ଦୁର୍ଗେୟ ସେହି ବକ୍ରତୁଣ୍ଡ ଏକଦନ୍ତ କୃଷ୍ଣ ପିଙ୍ଗାକ୍ଷ ଗଜବକ୍ତ୍ର ଲମ୍ବୋଦର ବିକଟ ବିଘ୍ନରାଜ ଧୂମ୍ରବରଣ ଭାଲଚନ୍ଦ୍ର ବିନାୟକ ଗଣପତି ଗଜାନନ ଗଣେଶ ଆଦି ନାମର ଅଭିହିତ, ତାଙ୍କ କଥା କିଏ କହିବ। ସର୍ବରହସ୍ୟର ରହସ୍ୟମୟ ସେ, ସର୍ବତନ୍ତ୍ରର ସ୍ୱତନ୍ତ୍ର ସେ, ଅପୂର୍ବ ସେ ଦେବତା, ତାଙ୍କ ବିଷୟ କେହି କହିପାରିବେ ନାହିଁ। ବଡ଼ ବିଚିତ୍ର ଭାବରେ ବିଚିତ୍ର ଠାଣିରେ ଅପୂର୍ବ ସିଂହାସନରେ ସେ ବିରାଜମାନ କରିଥାନ୍ତି। ଥନ୍ତଲା ପେଟିଆ ବା ଲମ୍ବୋଦର କାହିଁକି, ଆଉ ଯେତେ ବିଶେଷଣ ଅଛି ତା ପଛାଡ଼େ ମଧ୍ୟ ତାଙ୍କର ନାମ ସେମିତି ରହିଛି। ଭଗବାନ ଗଜାନନଙ୍କର ଆଉ ଗୋଟିଏ ମୁଖକୁ ଆପଣ ଚାହାନ୍ତୁ, ଦେଖିବେ ଦୁଇଟି ଦନ୍ତରୁ ଗୋଟିଏ ଦନ୍ତ କଟିଯାଇଛି, ସେ ବିଘ୍ନହର୍ତ୍ତା କିନ୍ତୁ ତାଙ୍କର ଦାନ୍ତ ମଧ୍ୟ ବିଘ୍ନ ହୋଇଯାଇଛି। ଆସନ୍ତୁ ବିମୁଗ୍ଧ ବିମୁଗ୍ଧ ବିଦଗ୍ଧ ଶ୍ରୋତାବନ୍ଧୁମାନେ ଆଲୋଚନା କରିବା ଭଗବାନ ଗଜାନନଙ୍କର ଏକଦନ୍ତ କାହିଁକି ହୋଇଛନ୍ତି। ପୁଣି ସେ ଏକଦନ୍ତକୁ ନେଇ ଗାୟତ୍ରୀ ଅଛି, ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍, ତାଙ୍କ ଦାନ୍ତକୁ ନେଇକି ଗାୟତ୍ରୀ ମନ୍ତ୍ର ମଧ୍ୟ ହୋଇଛି। ଆସନ୍ତୁ ଆଲୋଚନା କରିବା ବୋଲା ଆନନ୍ଦକନ୍ଦ ଭଗବାନ କି ଜୟ। ଯେତେବେଳେ ମହାଭାରତ ଗ୍ରନ୍ଥ ସତ୍ୟବତୀ ସୁତ ବ୍ୟାସଦେବ ରଚନା କଲେ, ବିଚାର କଲେ କିପରି ଏହାକୁ ଲେଖିବି, ବିଚାର କଲେ ଏ ସନାତନ ସାରସ୍ୱତ ଗ୍ରନ୍ଥ ଏହାକୁ କିପରି ଲିପିବଦ୍ଧ କରିବି। 18 ଖଣ୍ଡ ହେବ, ପୃଥିବୀର ସର୍ବବୃହତ ଗ୍ରନ୍ଥ ହେବ, ଏନସାଇକ୍ଲୋପେଡ଼ିଆ ବୋଲି ଏହାକୁ ସମସ୍ତେ ଗ୍ରହଣ କରିବେ, ଛନ୍ଦ ମାଧୁର୍ଯ୍ୟ ଏହାର ଅପୂର୍ବ ହେବ, ରସାଳ ଆଉ ବିଶାଳ ହେବ, ଅତ୍ୟନ୍ତ ରମଣୀୟ ହେବ। ମୁଁ
किपरि लेखिबि? मुँ तो वेद वेदांग उपनिषदर सारस्वत वस्तु गुड़क आनी इतिहास पुराण आदि तर्जमा करी भूत भविष्य वर्तमान त्रिकाल तत्व थोबी किपरि लेखिबि? वास्तविक जहाँ ना भारत ताहा ना भारत आमर जहाँ अच्छी सत्य कौन करी किम करोमी क्वम गच्छामी क्वमे रक्षा करिष्यामि? कुआडे जीवि कौन करी मत किए रक्षा कर? यही कथा चिंता कला बेलू पुणी विचार कले धर मु चिंता करुवि लेखनी से अनुसार मो चिंता सहित दौड़ नथिबो मो भावना गोटे पटे थिबो लेखनी गोटे पटे थिबो यही कथा चिंता करी कहले काहाकु पचारले हबो? जै ब्रह्मा को पचारले कहले किए मो श्रुत लेखन लेखिबो? सृष्टिर चमत्कार ग्रंथटे छाड़ दे जीवाक इच्छा करुचि याकु किए टैलेंटेड गॉड अछि याकु लेखि पारियो कहंतु? भगवान ब्रह्मा थिले कहले गोटे अछि ना किए ना स्वर्गर मैथमेटिक्स प्रोफेसर ना ना कौन ना गजानन भगवान ताकू डाकिले हब? व्यास पचारले कहले सत्यरे कौन से मो भावना सहित गणेशंकर लेखनी न पछई ठीक ठीक ताल दी चलो ना जा ना तुम्हें डाक? ब्रह्मा कहले आज्ञा चलिले। व्यास चलिले सत्यरे आज्ञा आम भावना बेले बेले कौन बोली कौन भावु थाए मात्र लेखनी स्थिर हो जाए पारे ना तुम मुंड चिंता करथव गोटे मुँ पुरी भुवनेश्वर जी कलम कितु पिपिली पाखे सत्संग पाखे जाए बसी जाइ तेणु व्यास बड़ा साधक बड़ चालाक चिंता करी कलम सहित दौड़बार अच्छी चिंता करी गणेशंग पाखरे जाई पहुँची गले। गणेश आप बिफिटिंग क्यारेक्टर एक से भावी पाखे जाई पहुँची गले मनवाक हम विचार कले कौन तत्व गणेशंकर ना तत्व ना हूँ विश्वास तत्व गणेश विश्वास देवता व्यास महाराज विश्वास को गंठी पक चलें गणेश भगवान पाखक गणाना त्वां गणपति गुम हवामहे प्रियाना त्वां प्रियपति गुम हवामहे निधिना त्वां निधिपति गुम हवामहे यही भाया अनेक भाव में वंदना करने को आरंभ कले। नमो नमस्ते अखिल लोकनाथ नमो नमस्ते अखिल लोकधाम नमो नमस्ते अखिल लोककारिन नमो नमस्ते अखिल लोकहारिन नमो नमस्ते अखिल लोकहारिन नमो नमस्ते अखिल लोकहारिन नमो नमस्ते सुर शत्रुनाश नमो नमस्ते हृत भक्त पाश नमो नमस्ते निज भक्त पोष नमो नमस्ते लघु भक्ति तोष नमो नमस्ते लघु भक्ति तोष नमो नमस्ते लघु भक्ति तोष। बोला आनंद कंद भगवान की जय। भगवान को वंदना करिया को आरंभ कले कृष्ण द्वैपायन व्यास महोदय यमिति कवि किए नाही जे गणेश वंदन न करे सबु कवि माने गणेश को स्मरण स्तवन करती स्वकीय कविता लेखुले प्रथमे ताहांकु लेखिबे जे कारण ता द्वारा न लेखिले संसार मंगल हबो नाही। बंद ईश्री गणनाथ गौरी नंदन कपले शोभित जार श्रीखंड चंदन अजनी सम्भुता जारे दुर्गा कले जात लेखिया को बाध्य। एइटी गोटे छोटिया कथाटिए मु कहुची गोटे गुरु सत्संग करुथिले सत्संगर प्रथमरे गणपतिकर वंदना करिया कथा तेणु से वंदना आरंभ कले पार्वती सुत लंबोदर पाशे अंकुश वेनिकर एमंत जाहंक महिमा की कही पारे गुण सीमा। प्रवचन प्रवक्ता दौले श्रोता बंधु मान असंख्य रूप से बसी ठीक प्रवक्ता सामने गोटे वयस्क लोक वृद्ध लोक बुणाकार संप्रदायर बसिक आगे गदगद हो आखिर लोह गड़े खाली बोलू था बंद कर दूथा बोलू था बंद कर कथा सरला प्रवक्ता घर को गले वृद्ध महोदय पाखवाट दी जाऊे डाकिले कहे शुण तो मुँह तो बोलू थी पार्वती सुत लंबोदर तुम्हें आउ गोटे कौन बोलला पर मतलब लगुला कौन बोलूल ना आज्ञा आपण सिना पार्वती सुत लंबोदर बोलूल मुँह आज्ञा जातिर तंती बुणाकार मत आगुड़ाक शुभ नाला मुझे भाई बोधे आमरी घर कथा पंडित महोदय कहते अर्थात मुँहली पगदिया सूता लंबा कर ये बोलुंट पार्वती सूता लंबोदर से लिखुंट पगदिया सूता लंबा कर एमती जिते कहले जीभ लेउटलानी गुरु पाखे थी सत्संग कर ईश्वर कृपा बल में भगवान चरणार बिंदु को से गले अर्थात तो विश्वास कर पार्वती सूत लंबोदर को विश्वास कर पगदिया सूता लंबा कले ये गणेश भगवान विश्वास तत्वर अपूर्व सारथी भक्त को भगवान पाक नहीं जाइ थांती बोला आनंद कंद भगवान की। व्यास स्तव कले गणेश शुणिले शुणिकी आसिले व्यास देखापी कह हयो व्यास ये स्तव करुच कौन कहुच ना आज्ञा बही खंडे लेखुची हाथ मलि मलिकी बढ़िया सुंदर भाव व्यास कहले
ନା ବିରାଟ ବହି କରୁଛୁ ପରା ନା ହଁ ନା ଜାଣିଲେ କେମିତି ନା ମୋତେ କହୁଥିଲେ ବ୍ରହ୍ମା ନା ଆଜ୍ଞା ବହି ଖଣ୍ଡେ ଲେଖୁଛୁ ନା କରୁନୁ ବହି ଯଦି କରୁଛୁ କର ଭଲ ହେବ କ'ଣ ଅସୁବିଧା ଅଛି ନା ଆଜ୍ଞା ସମସ୍ୟା ଅଛି ନା କ'ଣ ସମସ୍ୟା ନା ମୋ ଚିନ୍ତା ଗୋଟେ ଆଡ଼େ ଚାଲିଲା ବେଳେ ମୋ ଲେଖନୀ ଆଉ ଗୋଟେ ଆଡ଼େ ଚାଲୁଛି ଚିନ୍ତା ସହିତ ଲେଖନୀ ତାଳ ଦେଇ ନ ଯାଉଥିବା ଯୋଗୁଁ ମୁଁ ସିନା ଭାବୁଛି କିନ୍ତୁ ଲେଖିପାରୁନାହିଁ ମୋର ଲେଖିବା ପାଇଁ ଜଣେ ଶ୍ରୁତ ଲେଖନ ଲେଖିବା ପାଇଁ ଜଣେ ଦରକାର ଷ୍ଟେନୋଗ୍ରାଫର ସେ ଆପଣ ମୁଁ ଡାକୁଥିବି ସେ ଲେଖୁଥିବେ ବ୍ରହ୍ମାଙ୍କ ପାଖକୁ ଯାଇଥିଲି ବିଷ୍ଣୁଙ୍କ ପାଖକୁ ଯାଇଥିଲି ବହୁତ ଭଗତଙ୍କ ପାଖକୁ ଯାଇଥିଲି ସମସ୍ତେ କହିଲେ ଭଲ ସୁନ୍ଦର ଭାବରେ ଷ୍ଟେନୋଗ୍ରାଫି ବିଦ୍ୟା ସାରିଥିବା ଗଣେଶଙ୍କ ଭଳିଆ କେହି ନାହାନ୍ତି ତେଣୁ ଆପଣ ମୋର ଷ୍ଟେନୋଗ୍ରାଫର ହୋଇପାରିବେ ଲେଖକ ଭାରତ ସ୍ୟାସ୍ୟ ଭବତ୍ୱଂ ଗଣନାୟକ ମୟବ ପ୍ରଚ୍ୟମାନସ୍ୟ ମନସା କଳ୍ପିତସ୍ୟ ଚ ମହାଭାରତରେ ବର୍ଣ୍ଣନା ଆସେ ଲେଖିପାରିବ ଲେଖିପାରିବ ଗଣେଶ ବିଚାର କଲେ ଇଏ ମୋତେ ଭଲ ଘଣା ପିଲିବା ପାଇଁ ଡାକୁଛି କହିଲେ ହଇରେ ହେ ଋଷି ମୁଁ କ'ଣ ଅନାବାଦୀ ନା ଗୋଚର ତତେ ଆସିଲୁ ମୋତେ ଆସିଲୁ ଚଷିବାକୁ ନା ନାଇଁ ଆଜ୍ଞା ମୁଁ ତପସ୍ୟା କରି ଆପଣଙ୍କ ପାଖକୁ ଆସିଛି ଗଣେଶ କହିଲେ ମୋତେ ଆଉ ତ କିଛି କରିବାକୁ ଚାହୁଁନୁ ତ ଆଜିକାଲିକା ଭାଷାରେ ଏହା ବ୍ଲାକମେଲିଂ ହେବ ଗଣେଶ କହିଲେ ମୋତେ ଏମିତି କରିବାକୁ ଇଚ୍ଛା କରୁନୁ ତ ନା ନାଇଁ ଆଜ୍ଞା ଆପଣ ଦେବତା ଗଣପତି ଦେବତା ଅଗ୍ରପୂଜ୍ୟ ଦେବତା ସମସ୍ତେ ଆପଣଙ୍କୁ ପ୍ରଣାମ କରନ୍ତି ମୁଁ କାଇଁ ଏ କଥା କରିବି ତାହେଲେ ଶୁଣ ବ୍ୟାସ ମୁଁ ଯିବି ଯେ ତୋ ବହି ଲେଖିବି ବ୍ୟାସ ଆଜ୍ଞା ଏତକ ଶୁଣିଦେଲେ ଏମିତି ଭାରି ଖୁସି ହେଇଗଲେ ଗଣେଶ କହିଲେ ଶୁଣୁ ଗୋଟିଏ ସର୍ତ୍ତ ବା କଣ୍ଡିସନରେ ମୁଁ ଯିବି ନା ଆଜ୍ଞା ସର୍ତ୍ତ କ'ଣ ନା ତୁ ଡାକୁଥିବୁ ମୁଁ ଲେଖୁଥିବି ତୋ ଡାକ ବନ୍ଦ ହେଲେ ମୋ ଲେଖନୀ ବନ୍ଦ କରିବୁ ମୁଁ କାହାର ଲଡ଼ୁ ଖାଇବାକୁ କାହାରକୁ ପଳେଇଥିବି ବ୍ୟାସ ବଡ଼ ଅଡ଼ୁଆରେ ପଡ଼ିଲେ କହିଲେ ମୁଁ ଡାକୁଥିବି ଆପଣ ଲେଖୁଥିବେ ମୋର ଯେତେବେଳେ ବନ୍ଦ ହେଇଯିବ ଆପଣ କୁଆଡ଼େ ବାହାରିବେ ବ୍ୟାସ କହିଲେ ଆଚ୍ଛା କ'ଣ କରିବା ତାହେଲେ କିଛି ସମୟ ଚିନ୍ତା କଲେ ବ୍ୟାସ ବିଚାର କଲେ ଆଚ୍ଛା କଥା ହେଲା ମୁଁ ତ ଭାବିଲେ ୟାଙ୍କୁ ଡାକିବି ବୋଲି ମୋ ଭାବିବା ପାଇଁ ତ 2-3 ମିନିଟ୍ ନିଶ୍ଚୟ ସମୟ ନେବ ନା ୟା ଭିତରେ ଏଇ ଯଦି ଗଣ୍ଠିଲି ପୁଡ଼ିଆ ବାନ୍ଧିକିରି କୁଆଡ଼େ ବାହାରିଲେ ତାହେଲେ ମୋ ଭେଳା ବୁଡ଼ିଲା କ'ଣ କରିବା ମୋ ଭାବନା ବେଳକୁ ଇଏ ଯଦି ଏମିତି କାମ କରିବ ଭଲ କଥା ନୁହଁ ବ୍ୟାସ କହିଲେ ଆଜ୍ଞା ମୁଁ ଡାକୁଥିବି ଆପଣ ଲେଖୁଥିବେ ଏହା କହୁଛନ୍ତି ତ ନା ହଁ ନା ଗୋଟେ କାମ କରିବେ ନା କ'ଣ ନା ଆଉ ଗୋଟେ ଛୋଟିଆ କଣ୍ଡିସନ ମୁଁ ଆପଣଙ୍କ ସାଙ୍ଗରେ କରୁଛି ନା କ'ଣ କହୁନୁ କହ ନା ଆଜ୍ଞା ମୁଁ ଡାକୁଥିବି ଆପଣ ଲେଖୁଥିବେ ମୁଁ ଯାହା ଡାକୁଥିବି ମୂର୍ଖ ଲୋକ ଆଜ୍ଞା ସବୁ ଯାହା ପଣ୍ଡିତ ପାଣ୍ଡିତ୍ୟ ମୋର ନାହିଁ କିନ୍ତୁ ଆପଣଙ୍କୁ ଯେତେବେଳେ ଡାକୁଥିବେ ଆପଣ ତାକୁ ବୁଝିକିରି ଠିକ୍ ଅନୁସାରେ ଲେଖୁଥିବେ ଗଣେଶ ଜ୍ଞାନୀ ଗଣେଶ ପଣ୍ଡିତ ଗଣେଶ ସର୍ବସାର୍ଥକ ସେ ସବୁ ଜିନିଷ ଜାଣିପାରନ୍ତି ପ୍ରଜ୍ଞା ଲୋକ ଜ୍ଞାନୀ ଲୋକ ଗୁଣୀ ଲୋକ ପଣ୍ଡିତ ଲୋକ ତାଙ୍କର ଗୋଟେ ବିଦ୍ୟାର ସାତ୍ୱିକ ଅହଙ୍କାର ଥାଏ ହମସେ କୋଇ ଜ୍ୟାଦାନି କହିଲେ ହଁ ତୁ ଡାକିଲେ ଆମେ ବୁଝିକିରି ଲେଖିବା ଅସୁବିଧା କ'ଣ ଅଛି ବ୍ୟାସ ଚଳେଇଲେ ଲେଖନୀ କହିଲେ ଠିକ୍ ଅଛି ବୁଝିକିରି ତ ଲେଖିବେ ଅବିଶ୍ରାନ୍ତ ଗତିରେ ଚାଲିଗଲା ଲେଖନୀ ସୁନ୍ଦର ଭାବରେ ଇଏ ଡାକୁଥାନ୍ତି ଗଣେଶ ଭଗବାନ ଲେଖୁଥାନ୍ତି ଶ୍ରୁତ ଲେଖନ ଲେଖିବାରେ ଗଣେଶ ମଧ୍ୟ ପଟୁ ଫାଇନାଲ ପ୍ରୁଫ୍ ଯାହା ଡାକୁଛନ୍ତି ତାହା ଲେଖା ହେଉଛି ଫାଇନାଲ ପ୍ରୁଫ୍ ଆଉ ଦରକାର ନାହିଁ କିଛି ଗଣେଶ କହିଲେ ଟୋକାର ଅର୍ଥାତ୍ ବାବାଜୀର କେତେ ଇଲମ ଦେଖିବାନି ମୁଁ ହଁ ଭରିଦେଲି ବାବା ଗଣେଶ ହଁ ଭରିଦେଲେ କହିଲେ 100 ଶ୍ଳୋକରେ ବୁଢ଼ା ଆଣ୍ଠେଇବ କେତେ ଲେଖିବ ମୁଁ 100 ଶ୍ଳୋକ ଲେଖିସାରିଲା ପରେ ଘରକୁ ଯିବି ଘରେ ଯାଇ ଶୋଇବି ଅସୁବିଧା କ'ଣ ଅଛି ଗଣେଶ ମଧ୍ୟ ରାଜି ହେଇଗଲେ କହିଲେ ତମେ ଡାକିବ ଆମେ ବୁଝିକିରି ତାହାକୁ ଲେଖିବୁ ମହାରାଜ ଗଣେଶ ଲେଖିବା ଆରମ୍ଭ କଲେ ମହାଭାରତ ଗ୍ରନ୍ଥ ଆରମ୍ଭ ହେଲା ଯେମିତି ଆରମ୍ଭ ହେଲା ଠିକ 20-25 ଶ୍ଳୋକ ପରେ ବ୍ୟାସ ଏକ ମିଜାଇଲ ଛାଡ଼ିଲେ ମାନେ ସୁନ୍ଦର କ୍ଷେପଣାସ୍ତ୍ରଟିଏ ଛାଡ଼ିଲେ ମହାଭାରତର ୟା ନାଁ ହେଉଛି ବ୍ୟାସକୁଟ ଯେଉଁ ଶ୍ଳୋକକୁ ବୁଝିକିରି ଲେଖିବା ପାଇଁ ଗଣେଶଙ୍କୁ 3 ଦିନ ସମୟ ଲାଗିଯାଏ ଗଣେଶ କହନ୍ତି ଯେତେ ବ୍ୟାସ ଡାକୁଥାନ୍ତି କୁଟ ଶ୍ଳୋକଟେ ଆସିଲେ ଗଣେଶ କେତେ ବାଟ ଗଲା କେତେ ବାଟ ଗଲା ଯେତିକି ଚିନ୍ତା କରୁ 3 ଦିନ ପଳେଇଥିବ ବ୍ୟାସ ଏହା ଭିତରେ 10,000 ଶ୍ଳୋକ ପୁଣି ଭାବି ଦେଇଥିବେ ଗଣେଶ ଏମିତି ଲେଖି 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 ଶେଷରେ ବ୍ୟାସ ତାଙ୍କୁ ଏମିତି ହଇରାଣ କଲେ କହିଲେ ଆଉ ପାରିବିନି ରେ ବାପା କ'ଣ କଲେ ଯେତେବେଳେ ବ୍ୟାସ ଡାକୁଛନ୍ତି ଗଣେଶ ବୁଝିପାରୁନାହାନ୍ତି ପୁଣି ବ୍ୟାସ ତାପରେ ଡାକୁଛନ୍ତି ହଁ ହଁ କରୁଛନ୍ତି ଏହି ସମୟରେ ହଠାତ୍ ଗଣେଶଙ୍କର ଲେଖନୀଟି ତଳେ ପଡ଼ିଗଲା ଭାଙ୍ଗିଗଲା ମୁନ ଭାଙ୍ଗିଗଲା ଆଉ ଲେଖିପାରିବେନି ବୋଲି ଯେତେବେଳେ ହାତ ଉଠିବାକୁ ଯାଆନ୍ତି କହିଲେ ନା ମୁଁ ହାରିଯିବି ବ୍ୟାସ ପାଖରେ ଆରେ ବ୍ୟାସ ଯିଏ ହଉ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧାୟ ବଶିଷ୍ଠାୟ ନମୋ ନମ ତୁ ବିଷ୍ଣୁଙ୍କ ଅବତାର ହୁଅ ମୁଁ ମଧ୍ୟ ଶଙ୍କରଙ୍କ ପୁତ୍ର ମୁଁ ଗଣନାଥ ତ୍ୱାଂ ଗଣପତିକୁ ମବାମହେ କ'ଣ କଲେ ଲେଖନୀ ଯେମିତି ସରିଗଲା ନିଜର ଦାନ୍ତକୁ ଧରିଲେ ଭିଡ଼ି ଦେଲେ ଭାଙ୍ଗି ଦେଇକିରି ତା ଦେହରେ କଲମ ଲେଖନୀ କରିକିରି ଆରମ୍ଭ କଲେ ବୋଲ ଆନନ୍ଦକନ୍ଦ ଭଗବାନ କି ଶାସ୍ତ୍ର କହିଲା ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟା ତେଣୁ ଦନ୍ତର ଏଠି ବନ୍ଦନା କରାଗଲା ଖାଲି ସେତିକି ନୁହଁ ଅନେକ ପୁରାଣରେ ମଧ୍ୟ ଦନ୍ତର ବନ୍ଦନା କରାଯାଇଅଛି ଏକ ଶବ୍ଦ ପ୍ରଧାନାର୍ଥ ଦନ୍ତଶ୍ଚ ବଳବାଚକ ବଳଂ ପ୍ରଧାନଂ ସର୍ବାସ୍ମାତ୍ ଏକ ଦନ୍ତ ନମାମହ ଏଠି ଏକ ଶବ୍ଦରେ ଏକ ଆସିଲା ପ୍ରଧାନ ଅର୍ଥରେ ଦନ୍ତ ଶବ୍ଦ ବଳ ସୂଚକ ଅର୍ଥ
प्रधान बल सूचक ये होचंती स्वयं गजानन प्रभु। द्वितीय रे कौन कहिले एक शब्दात्मिका माया तस्या सर्वसमुद्भवं दन्तः शरधरस्तत्र माया चालक उच्यते। एक शब्द पर आछि कारण गणेश होचंती एक देवता क्षिति अब तेज मरुत व्यम भितरे ये आपतत्वर जलतत्वर ये होचंती आराध्य। आम संस्कृति रे पंच गणेशंकर पंच पांचटी तुंड वक्रत पंचवक्त गजानन मध्य अछंती। ये क्षिति अब तेज मरुत व्यम ये पांचर प्रतीक अटंती ये स्वयं गजानन। विश्व प्रपंचर पंच महाभूतर ये समष्टि। क्षिति तत्व अर्थ पृथ्वी तत्व यार अधिकारी हेले शिव। आपतत्व अर्थ जल तत्व यार अधिकारी हेले गणेश। तेज तत्व अर्थ अग्नि तत्व यार अधिकारिणी हेले माँ देवी माहेश्वरी। मरुत तत्व वायु तत्व यार अधिकारी हेले स्वयं सूर्य। व्योम व आकाश तत्व यार अधिकारी हेले विष्णु। क्षिति तेणु माटी उपरे शिवंकर मूर्ति बा प्रतिमा पूजा करी पूजा कले भल। जल बा आपतत्व ये हेले गजानन प्रभु तेणु यांकर पूजा मध्य से अनुसार हेबो। कारण क्षिति अप तेज मरुत व्योमरे आग अप प्रथमे जल थिला तेणु गणेश अग्र पूजे ए दृष्टि रु। तापरे तेज अग्नि यांकु देवी मूर्ति तांकु यज्ञ द्वारा संतुष्ट करिया पड़िबो। सूर्य तांकु नमस्कार करिया को पड़िबो। सो मरुत तत्व व्योम बा आकाश तत्व विष्णु तांकु उपासना द्वारा आमे संतुष्ट करिबा। ए भलिया ये पांच तत्वर प्रतीक ये अनेक कहले पांचटी तत्वर प्रतीक हिथा जोगु यांकर पंचभक्त गजानन उपासना रहिछि संस्कृति रे। आउ जने कहले नाही नाही सुभद्र गम बोली गोटे शास्त्र से कहले मालिनी नामक एक हाथी मुही राक्षसी जेतेबेले माँ पार्वती मलुख को आस्वादन करदे तार पांचटी शुंड थिबा गोटे अपूर्व बालकटिए जन्म कले। भगवान शंकर ताकु नहीं पाळिले एवं सी परवर्ती पर्याय पंचभक्त गजानन हेले। ये तत्व कहिबार तात्पर्य होउची पांचटी मुह थिया गजाननकर गोटे दंत हेला। तार कारण होउची ये स्वयं ओंकार प्रतीक यांकु ओंकार बोली कह जाए। कारण जेतेबेले शिव आ पार्वती विवाह हेला सेतेबेले मध्य गणेशकर वंदना करा जाइथिला। गणेशकु अग्रपूज्य गणेशकु पूजा करा जाइथिला। आमे एतिके एठी गोटे प्रश्न आसे विदग्ध श्रोता मंडली ईश्वर पार्वती जदि संतान हेले स्वयं गजानन ताले बापा माँकर बाहागर बेले पुओ सेतेबेले केमिति आसिले। तेणु ये जो गजानन ये गजानन स्वयं गजानन नुह जे पार्वती पुत्र गजानन नुहति। ये होचंती आदि विष्णुकर एक अपूर्व अवतार कहुजाए जे ये गजानन होचंती स्वयं विष्णुकर अवतार। ओंकार रूपी भगवान जो वेदादु प्रतिष्ठितः जम सदा मुनयो देवाः स्मरन्ति इन्द्रियो हृदिः। ओंकार रूपी भगवान उक्तस्तु गणनायकः यथा सर्वेषु कर्मसु पूज्यतेषु विनायक। ओंकार अखिल जगतर बीजस्वरूप यही ओं मध्यरु ब्रह्मा विष्णु महेश्वर चारिवेद सम्भूत होइछन्ति। तेणु गजानन हेले ओंकार प्रतीक। ओं होउछि एक अक्षर तेणु एक अक्षर भगवान कर एक दंत यदि न रहिबो तले रहि क्षमता रहिबो केमिति। एवं ओं जेतबेले मनुष्य उच्चारण करे सेतबेले दी पाटीर दांतुकु खोली दे सारा परे ओम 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 गभीर नाभिकेन्द्रु ता बाहर थाए। तेणु दंत द्वारा मुखरे दांत रहिया द्वारा एक दंत रहिया द्वारा से जो गणेश ओंकार प्रतीक या मध्य सुप्रतिष्ठित होउछि। बोल आनंद कंद भगवान की जय। अनेक शास्त्रकार मैंने कहते ना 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 दांत तांकर दीटा थिला किंतु गोटे पर हेगला। रावण जाऊला पुष्पक विमान रे दिग्विजय सारिकिरी स्वर्ग बाट दी आसुला। स्वर्गर बाट दी ये आसुले स्वर्गर सब झील बहु मैंने रास्ता कड़े न रहीकि घर बातायन पार्श्व चाहू था। यही हूँ त्रिपुर विजयी रावण यहाँ पाखे वरुण इंद्र जम कुबेर समस्त ही खटुचं। अरे बाहर रावण समस्त देखुं वीर दर्पर छाती फुले दुदुबी बाद्य बजे वीर काहाली बजे रावण जिते चलुची आगू जाऊँ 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 चाहू पछक जाऊँ क्या देखा जाऊना। किंतु गोटे निर्भीक बालक गोटे पाखे ठिया होती सुंदर चेहेराटे अपरूप लावण्यमय कांति ता रूप को देखिले समस्त झलक उठे। रावणर दस मुंडर कोड़ेटा आखि तारी उपर पड़गला। कह अरे बारे बढ़िया पिलाटे देखा जाऊँ या पाखर तो कौन बेलपत्र बासना आसूँ। ये पिलाटा निश्चय शिव घर कौन कौन चाकरपत्र होता चाहिए कहला एमती पिला तो मुझे देखी ना पेटा नुसुड़ी जाइव लंबा होब यह गोटे मुह देखा किंभूत किमाकार मुह तीनोटी आखि कान गुड़ाक कुलापरी बापा ये किए चाहिला। पुनर्बार रावण चाहिला चाहि चाहि पाखुक आसिला तथापि अविचलित होकर ठिया अच्छा स्वयं गजानन प्रभु। रावण पचारुची सुकसारण मंत्री की कहला हे मंत्री ये पिलाटा कौन डरुनी अरे यहाँ पिलाटे ना गोटे जड़टे देख तो सुकसारण गले तथापि अविचलित ही ध्यान मुद्रा विराजमान कर सृष्टि अनंत निर्भीक बालक स्वयं गजानन प्रभु। रावण पहुँचला कहला हरे पिला तो ना कौन पिला पचारुची तो ना कौन ना मो ना रावण
ତୋ ନାଁ କ'ଣ? ନା ମୁଁ ତୁ ଯାହାକୁ ଡାକୁଛୁ ତାର ପୁଅ। ରାବଣ କହିଲା, ମୋତେ ତ ସମସ୍ତେ ଡାକନ୍ତି, ମୁଁ କାହାକୁ ଡାକେନି, ପୁଣି ତାର ପୁଅ ତୁ କେମିତି ହେଲୁ? ମୁଁ ତ କାହାକୁ ଡାକିଲା ଆଲାଉ ନୁହଁ, ସମସ୍ତେ ମୋତେ, ଆରେ ଇନ୍ଦ୍ର ଡାକୁଛି ମୋତେ, ଯମ ଡାକୁଛି ମୋତେ, କୁବେର ଡାକୁଛି ମୋତେ, ସବୁ ଦେବତା ଡାକୁଛନ୍ତି ମୋତେ। ମୁଁ ସମସ୍ତ ଅଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର, ପୁଣି ମୁଁ କାହାକୁ ଡାକୁଛି? ନା ଜାଣିନାହୁଁ କି ସକାଳୁ ବସିକିରି ଧଗତ ଧଗ ଧଗ ଜ୍ୱଳ କହୁଛୁ ନା ନାହିଁ? ନା ହଁ, ଶଙ୍କର ଭଗବାନ ମୋ ବାବା, ସେ ମୋ ଗୁରୁ, ସେ ମୋ ପ୍ରଭୁ, ସେ ସର୍ବସ୍ୱ ମେ ମୋର, ସେ ସବୁ ସେ ଅଟନ୍ତି। ନା ଆଚ୍ଛା ଆଚ୍ଛା, ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବଭକ୍ତାଶ୍ଚ କହୁଛୁ ନା? ନା ହଁ। ନା ତାରି ପୁଅ ହେଉଛି ମୁଁ। ରାବଣ ହସିଲା, କହିଲା, ଜଙ୍ଗଲରୁ କାହାକୁ ଏଇଟାକୁ ଗୋଟେଇ ଆଣିଛନ୍ତି, ହେଲେ ଏମିତି ହେବା କଥା ନୁହଁ। ଶଙ୍କର ମୋର ପ୍ରଭୁ କେଡ଼େ ସୁନ୍ଦର, ଆରେ ଶଙ୍କର ଯାହାକୁ ବାହାହେଇଛନ୍ତି ତ୍ରିପୁର ସୁନ୍ଦରୀ ତ୍ରିଭୁବନର ବିୟୁଟି କୁଇନ୍ ମୋ ମା ପାର୍ବତୀ ମହାରାଣୀ, ଇଏ ତାଙ୍କଠୁ ପୁଣି ଏଇଟା ବାହାରିଲା କେମିତି? ରାବଣ ଅପସନ୍ଦ ମଣି କଲା, ତୁ ମିଛ କହୁଛୁ। ନା ମୁଁ ମିଛ କହିନି, ମିଛ କହିବା ତୋର ଅଭ୍ୟାସ, ମୋର ଅଭ୍ୟାସ ନୁହଁ। ରାବଣ ଯେତେବେଳେ ଚିଡ଼େଇ ଦେଲେ, ରାବଣ କହିଲେ, ବଢ଼ିଆ ଦେଖାଯାଉଛି, ତୋ ଦାନ୍ତ ଯୋଡ଼ାକ ଭାରି ସୁନ୍ଦର ଦେଖାଯାଉଛି। ମୋତେ ମନ୍ଦୋଦରୀ କହୁଥିଲେ, ସ୍ୱାମୀ ତମେ ଯେମିତି ଏକ ଅଦ୍ଭୁତ, ତମ କାମ ଯେମିତି ଏକ ଅଦ୍ଭୁତ, ମୋତେ ସେମିତି ଯୁଆଡ଼େ ଯାଉଥିବ ଗୋଟେ ଏକ ଆଉ ଅଦ୍ଭୁତ ଜିନିଷ ଆଣି ଦେଉଥିବ। ଧରିଲା ଧରିଲା ରାବଣ, କହିଲା, ତୋର ସବୁ ଜାଗା ସୁନ୍ଦର ଯେ, ସବୁଠୁ ବେଶୀ ସୁନ୍ଦର ତୋର ଦୁଇଟାକ ଦାନ୍ତ, ତା ଦେହରୁ ଗୋଟେ ଦାନ୍ତ ମୋତେ ଦିଅନ୍ତୁନୁ ନା କ'ଣ କରିବୁ? ନା ଘରେ ମୁଁ ଖାଇଲା ବେଳେ ତାକୁ ଟିକେ ଦେଖିକିରି ରଖିବି। ରାବଣ ଯେତେବେଳେ ବାରମ୍ବାର ପଳେଇ ଆସେ, ଗଜାନନ ପ୍ରଭୁ ଲଢ଼େଇ କରିଥାନ୍ତେ, କହିଲେ, ତତେ ସିନା କୋଡ଼ ଅଫ୍ କଣ୍ଡକ୍ଟ ଜଣା ନାହିଁ ରେ, ଆରେ ମୋ ବାପର ତୁ ଯେତେବେଳେ ଛାତ୍ର, ମୋର ତୁ ସେଭଳିଆ ଗୋଟେ ଭାଇଟି ହେବୁ। ଯଦି ଚାହୁଁଛୁ, ଆମ ଘରର ପ୍ରତୀକ ହେଉଛି ତ୍ୟାଗ, ଆମର ଆଦର୍ଶ ହେଉଛି ତ୍ୟାଗ, ଯଦି ନବୁ ନେ। ରାବଣ ଧରିଲା, ଭଡ଼କିନେ ଭାଙ୍ଗିଦେଲା, ଦାନ୍ତଟାକୁ ନେଇକିରି ଗଲା, ନେଇକି ଯେତେବେଳେ ଘରେ ଥୋଇଦେଇ ଆଙ୍କର ମୁହଁ ରକ୍ତ ବାହାରୁଛି, କାର୍ତ୍ତିକ ଆସି ଦେଖିଦେଲେ, କହିଲେ, ଆରେ ତୋର ଏମିତି ହେଲା କେମିତି? ନା ବାପାଙ୍କର ପରା ଶିଷ୍ୟ ଏମିତି କରନ୍ତି, ବାପା ଯାହାକୁ କେମିତି ଦୟା କରିଥାନ୍ତି ସେ ତାଙ୍କର ଚେଲାମାନେ ଏମିତି କରୁଛନ୍ତି। ହଉ ଆସ ଭାଇନା, ଆମର ତ ଅଧିକାର ଅଛି, ଆମେ ସହିବାର ଅଧିକାର ଅଛି, ତେଣୁ ଅସୁବିଧା ନାହିଁ। ଆରେ ଏ ଶରୀର ହେଉଛି ପର୍ବୋପକାରାୟ ଇଦମ୍ ଶରୀର। ଭାଇମାନେ ଏଇ ତତ୍ତ୍ୱଟି ମନେ ରଖିବା ଦରକାର। ବ୍ୟାସ ଯେତେବେଳେ ପୁଅକୁ ଖୋଜିବାକୁ ଯାଉଥିଲେ, ସେତେବେଳେ ଆମ୍ବ ଗଛକୁ ଦେଖିକିରି କହିଲେ, କହିଲେ, ଆମ୍ବ ଗଛରେ କହ ମୋର ପୁଅ କୁଆଡ଼େ ଗଲା। ଆମ୍ବ ଗଛ ହସିକିରି ବ୍ୟାସଙ୍କୁ କହିଥିଲା, କହିଲା, ପର୍ବୋପକାରା ଇଦମ୍ ଶରୀର। ହେ ବ୍ୟାସ, ଆମ୍ବ ଗଛରେ ଆମ୍ବ ଫଳିଛି, ଏ ଆମ୍ବ ମୁଁ ଖାଉଛି ନା ଜଗତକୁ ଦେଇଦେଉଛି? ବ୍ୟାସ କହିଲେ, ଜଗତକୁ ଦେଇଦେଉଛୁ। ନା ମୋର ଧର୍ମ ହେଲା, ମୋ ଦେହରେ ଯାହା ଫଳେ ତାହା ପାଚିଲେ ଭଲ ହେଲେ ମୁଁ ଅନ୍ୟକୁ ଦେଇଦେଇଥାଏ, ତେଣୁ ପରୋପକାରା ଇଦମ୍ ଶରୀର। ଜଳରାଶି ଝରଣା ବହି ଆସୁଛି, ଆଗକୁ ବହି ଆସୁଛି। ବ୍ୟାସ ପଚାରିଲେ, ତୁ ଦେଖିଛୁ କିରେ? ନା ଆଜ୍ଞା, ଆଗ ଉପରୁ ତଳକୁ ପଳେଇ ଆସି ମୁଁ ବହିଯାଏ ଆଗକୁ ଆଗକୁ, ମୋର ଦେହରେ ଗାଧେଇ କରି ଅନେକ ଆନନ୍ଦ ପାଆନ୍ତି, ପରୋପକାରା ଇଦମ୍ ଶରୀର। ପଚାରିଥିଲେ ପୃଥିବୀ ମାଆକୁ, ମା କହିଲେ, ମୋରି ଛାତି ଉପରେ ମୁଣ୍ଡ ଲଗି ମୋ ମୁଣ୍ଡ ଉପରେ ସମସ୍ତେ ପାଦ ରଖିକିରି ମୋ ମଥାର ମୌଳି ପାଦର ଧୂଳି ସମସ୍ତଙ୍କର ପାଦର ଧୂଳିକୁ ମୁଁ ମଥାର ମୌଳି କରେ, କାରଣ ପରୋପକାରା ଇଦମ୍ ଶରୀର। ପୃଥିବୀର ଯାହା ଧର୍ମ, ଜଳର ଯାହା ଧର୍ମ, ଅଗ୍ନିର ଯାହା ଧର୍ମ, ଅଗ୍ନିର ଧର୍ମ କ'ଣ? ସେ କେତେବେଳେ ତଳକୁ ହଠାତ୍ ବସିଲା ମାନେ ସେ ଉପରକୁ ଉଠିବ। ମଣିଷର ଅଗ୍ନିକି ସାଥିରେ ମିଶୁଛୁ ବସୁଛୁ, ତାଠୁ ସେଇ ଆଚରଣ ଶିଖି, ଯେତେବେଳେ ଅଗ୍ନି ଯେଉଁଠି ରହିବ ସେ କେତେବେଳେ ତଳକୁ ଖସେନି। ଅଗ୍ନିର ଧର୍ମ ହେଲା ଉପରକୁ ଉଠିବ, ତେଣୁ ତୁ ଉପରକୁ ଉଠି ଆସିକି ପରୋପକାରାୟ ଇଦମ୍ ଶରୀର, ଏତକ ମନେ ରଖିବା ଦରକାର। ଗଣେଶ କହିଲେ, ଭାଇନା ପରୋପକାରାୟ ଇଦମ୍ ଶରୀର, ନେଇଗଲା ନେଇଗଲା ଚିନ୍ତା ନାହିଁ। ରାବଣ ଆଜ୍ଞା ତାକୁ ନେଇଗଲା, ନେଇକିରି ଯେତେବେଳେ ମନ୍ଦୋଦରୀ କହିଲା, ମନ୍ଦୋଦରୀ ଏକ ଆଉ ଅଦ୍ଭୁତ ଜିନିଷଟି ଆଣିଛି ନା, ଦେଖେ ଦେଖେ ଦେଖିଦେଲେ, ଅପୂର୍ବ ହାତୀ ଦାନ୍ତଟିଏ। କହିଲା, କେଉଁଠୁ ପାଇଲ? କେଉଁ ହାତୀକି ମାରିଲ? ନା ନାଇଁ, ମଣିଷ ରୂପକ ହାତୀକି ମାରିଛି। ହସିଦେଲେ ମନ୍ଦୋଦରୀ, କହିଲେ, ସତରେ ଇଏ କିଏ? ନା ଶିବଙ୍କର ପୁତ୍ର। ନା କ'ଣ କଲ? ଶିବ ରାଗିବେନି? ନା ନାଇଁ, ସେ ପିଲା ମୋତେ ଆନନ୍ଦରେ ଦେଇଛି। ମନ୍ଦୋଦରୀକି ଦେଇଦେଇ ରାବଣ କହିଲା, ସୁନ୍ଦରୀ ଏଭଳିଆ ଦାନ୍ତ ମିଳିବନି, ୟାକୁ କ'ଣ କରିବୁ ଜାଣିଛୁ ନା କ'ଣ? ନା ମୁଁ କହିଦେଉଛି, ସୁନ୍ଦର ଗୋଟେ କାରିଗର ଆସିବ, ୟାକୁ ପାନିଆ ତିଆରି କରିବ, ତୋର ମୁଣ୍ଡର ବାଳ ତୁ ସଦାବେଳେ ପାନିଆରେ କୁଣ୍ଡଉଥିବୁ। ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ଖବର ଯାଇ ପହଞ୍ଚିଲା ଶିବଙ୍କ ପାଖରେ ଯେ ତମର ପୁଅର ଦାନ୍ତ ଭାଙ୍ଗିକିରି ରାବଣ ନେଇ ମନ୍ଦୋଦରୀର ପାନିଆ କରିଛି। ଶିବ ରାଗିକିରି ଯେତେବେଳେ ଗଣେଶଙ୍କ ପାଖକୁ ଆସନ୍ତି, ଗଣେଶ କହିଲେ, ବାପା ଭୁଲ କ'ଣ କଲା? ମୁଁ ହେଉଛି ଗଣେଶ, ମୋର ଅନ୍ୟ ନାମ ହେଉଛି ବୁଦ୍ଧିଦାତା ଗଣେଶ। ମଣିଷର ମୁଣ୍ଡରେ ବୁଦ୍ଧି ଥାଏ, ମନ୍ଦୋଦରୀ ଅସୁରଣୀଟା, ତା ମୁଣ୍ଡରେ ଦୁର୍ବୁଦ୍ଧି ଅଛି, ତେଣୁ ମୋର ଦାନ୍ତ ନେଇକିରି ତା ମୁଣ୍ଡରେ ଲାଗିବା ଦ୍ୱାରା ତା ଦୁର୍ବୁଦ୍ଧି ଯାଇକିରି ବୁଦ୍ଧି ଆସିଲା, ତେଣୁ ଭଲ କରିଛି, ପରୋପକାର ଇଦମ୍ ଶରୀର, ସେମ୍ ଦାନ୍ତ ନହୁ। ଅର୍ଥାତ୍ ଗଣେଶଙ୍କର ଦାନ୍ତ ନେଇ ରାବଣ ମନ୍ଦୋଦରୀଙ୍କର ପାନିଆ ତିଆରି କରିଥିଲେ, ତେଣୁ ଗଣେଶ ହେଲେ ଏକଦନ୍ତ, ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତୀ ପ୍ରଚୋଦୟାତ୍। ତୃତୀୟ କାରଣ ହେଲା, ପରଶୁରାମ ସରକାର ଆସିଥିଲେ ଦର୍ଶନ କରିବା ପାଇଁ ଶଙ୍କର ଭଗବାନଙ୍କୁ। ପରଶୁରାମ କିଏ? ପୁରାଣରେ ଆଜ୍ଞା ତିନୋଟି ରାମ ଅଛନ୍ତି, ବନ୍ଦଉଁ ରାମ ନାମ ରଘୁବରକୋ, ହେ ତୁ କୃଷାନୁ ଭାନୁ ହିମ କରକୋ। ତୁଳସୀଦାସ ଗୋସ୍ୱାମୀ ରାମାୟଣରେ କହିଲେ, ତିନୋଟି ରାମ ଅଛନ୍ତି, ଗୋଟିଏ ହେଲେ ରାମ ବଳରାମ, ଆଉ ଗୋଟିଏ ରାମ ହେଲେ ପରଶୁରାମ, ତୃତୀୟ ରାମ ହେଲେ ସ୍ୱୟଂ ରାମ, ସ୍ୱୟଂ ରାମ ସୂର୍ଯ୍ୟ ବଂଶଜ।
परशुराम अग्नि वंशज एवं बलराम हेले चंद्रवंश। ये सूर्य चंद्र अग्नि ये तीन तत्व तीन राम पाखे अच्छा। परशुराम होंगे अग्नि वंशज। अग्निर गति उपरकू सदा बेल उठ तेणु आपको क्रोध मुंड सदावे थाए चढ़ी चढ़ उपरक उठिकी क्रोधाग्नि सदावे मुंड था। परशुराम निजे स्वयं आसी दर्शन करने बापा शंकर माँ पार्वती महाराणी को देखापी निवृत्त कंदर में बसी स्वयं कथबार्ता होते दी पुओ को दांड द्वार जगे बाबूरे शिव आ पार्वती कहते बाबूरे क्या छाड़बनी जगिकी द्वार मुह थी जिते पलै आसिले परशुराम इन आगुरी देखी नथिले सुंदर चेहरा परशुराम चेहरा विश्व प्रसिद्ध चेहरा उन्नत नासा आयत दृष्टि विशाल विपुल भुज गोरा चंदन टीका दाऊ दाऊ देखा जाऊँ प्राचीन वैदिक परंपरार पोशाक मुग्ध मधुर ठाणी सीधा आसिले सीधा पशिले गणेश कार्तिक कार्तिक गणेश को आखि मराम ही चाहिए दर्पित ठाणी से परशुराम जमी जा हठात हाथ बढ़े दे गणेश महाराज गेट पास। परशुराम कहे गेट पास सेक्रेटरी स्टाइल गणेश महाराज हाथ बटे कहे पास दिंतु ना माने मुत के बड़े फेल हुए सदा बेले पास ना या भितर को जीपाई तुम गोटे टिकेट दरकार टिकेट पाइच ना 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 टिकेट कहीं पाईना ना मुझे जाणी ना ये प्रथा कौन ना छाड़ पारि ना। परशुराम चाहिए एमती तृतीय नेत्र अग्नि बाहर घन घन अग्नि बाहर कोपानल चाहिए कहले मो परम गुरु शिव और पार्वती मोर माँ ताक देखापी पुणी कौन पास दरकार ना तुम्हें गुरु तो शिष्य हेले आम कौन बोली कौन हबु से गुड़ाक छाड़ आम जेहतु द्वारपाल जगीचु तुमक छाड़बू ना। परशुराम रागि जागिरी कहे जाचुरे बेटा मुझे एकोश थर पृथ्वी को निक्षेत्री कर गणेश कहला आप जानी ना मुझे एकोश बार पृथ्वी परिक्रमा कर गणेश परशुराम कहते मो ना परशुराम गणेश कहते मो ना आज्ञा परशुधर ये कहते मुझ शिवंर शिष्य गणेश कहते मुझ शिवंर पुत्र कार्तिक ये दिजों भितर बाड़ियापिटा जमी आरंभ हो हम से कोई ज्यादा नहीं हम किसी से कम नहीं कार्तिक मझे पशि जो बुझाबुझी कले खाइले गोटे धोका धक्का टे पचर चुपे बसरे इलो बोलो होकर गणेश खूब जोर रागिगले जिते खूब जोर रागिगले विचार कले गणेश रागि जापटे परशुराम विचार करूलपाणी दरबार ये कि अविचार यमी हवा कथा नुह प्रचंड जोर रागि जा कुठार उठेले मारियापाई गणेश शांत बा विनय तार प्रतीक आज्ञा क्रोध को कौतरे काटव विनम्र ताल आपण जदि कौ लोक आसूच रागि जा खूब जोर आपत विनम्रतार सहित पाद तले टे पड़ मुंडिया मारि दिंतु देखिए से लोकर राग कुआड़े मुंडूर तलू धड़किने खसीज अर्थ क्रोध रूपक अग्नि को नाश करने को विनयता रूपक जल रही दरकार। तुलसीदास गोस्वामी रामायण लिखला बेले रामायण प्रथम विनयतार प्रभु विनायक को प्रार्थना कर वर्णानां अर्थ संघानां रसानां छंदसामपि मंगलानां च कर्तारौ वंदे वाणी विनायकौ तेणु विनम्रतार प्रभु को डाकिया दरकार। विनायक प्रभु कहले कहले जीव जदि जा परशु ते उठेदे चुप हो रहीगले स्वयं गणेश कहीं परशु देखला बेले चुप रहिले तार कारण हूँ परशुधर स्वयं शंकर ये स्वयं परशु जिते उठेले कहे बापा जिनस ये बापा जिनस को जितेबाला उठाऊ से असुविधा हम मो पक्ष मुझे या प्रतिवाद करी तेल बापा को अवज्ञा कला भाया लगे चुप ही रही उठेले परशुराम काटिदे गोटे दात बाँपट दात काटिद सीधा घर भितर पशिले जिते पशिले रक्ताक्त हो पार्वती और शिव कहले केमी आसिल ना आज्ञा दांड द्वार गोटे छतरा टोकाटे ठिया होता मत रोकला कहला पास दि न कहली ये मुझे सहित झगड़ा कली पारा ना से गंडगोल कला उठेली परशु काटिदेली ना ना कौन कल पार्वती आसी देखीदे प्रिय पुत्र अवस्था एमती देखी माँ पार्वती महाराणी कांदुंट गजानन हसुंच आज्ञा जार विनम्रता हूँ भूषण से सदा बेले हसुव सुखरे दुखे विपत्ति संपत्ति से संपत्तौच विपत्तौच महतांग मेक रूपतां महत लोक मानकर गोटी रूप होता दुखेशु अनुद्विग्न मना सुखेशु विगत स्पृह वीतराग भय क्रोध स्थित दि मुनि रुच्यते गीता कहले तेणु दुख सुख को एकाकार भाविया दरकार। गजानन प्रभु चुपे ही रहीगले जिते रही जाणिले स्वयं गजानन होती पार्वती पुत्र गिरीजा नंदन और शिवंर पुत्र से क्षमा मागियापी गजानन पाद तले पड़गले कहे क्षमा देवे मुझे भूल करदे पाद तले पड़ प्रणति ज्ञापन करूँ गजानन प्रभु कहते परशुराम बापा आज्ञा माँ को तुम्हें मारिदेल ना, ना। किंतु मुझे पुह नुह बापा आज्ञा को अवज्ञा करी पितामाता जथेष सम्मान देवी मुझ एक करें माँ रणचंडी रूप धारण कले अपूर्व रूप धारण कले जो परशुराम देखिले कौन करी पुनर्वार परशुराम देखते माँ रागि जाऊँगी कौन करी कौन करी माँ को वंदना कले चम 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 चंद्रहासा चकित चह चहा चाचरा शुभ्र केशा जम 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 जगत माता जगत जनहिता देविनी दिव्य रूपा
देविनी दिव्य देवी नाम दिव्य रूपा डम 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 डाक हाका डमरुक सहिता डाक हाका प्रभाका रम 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 रक्त वर्णा रुधिरमणि मयी पातु माम देवी दुर्गे पातु माम देवी दुर्गे। माँ कहले बाबूरे मु किछि करि बारिए नाही जा से गणेशर पाद तले पड़ू गणेश पाद पद्म तले पड़गले जो ईश्वर पार्वती कहे बेटा या रक्षा कर शरणागत को रक्षा करवा हूँ भगवान धर्म तेणु तु शरणागत को रक्षा कर हे शरण द तो शरणागत को तु रक्षा कर। गणेश कहे बाबू रे आज गोटे कथा मन रखि था मो भक्त मानक अमृत दृष्टि चाहिए तु चाहू तेणु परशुराम काटि जो गोटे दात एक दंताय विद्महे वक्रतुंडाय धीमहि तन्नदंती प्रचोदयात एक दंत ही स्वयं गजानन प्रभु। भाई आमर भितर परशुराम अच्छा आमर भितर विनायक अच्छा जिते तुम भितर राग उठ जानवे परशुराम उठिले काटापी हेले गणेश को वंदना कले राग शांत हे विनम्रता भूषण हे विनम्रता द्वारा तुम जगत भूषण हे जगतबंदी हे जगतर सर्वजन विदित हे सर्वजन विदित हाँ केवल एकमात्र अस्त्र होची विनायक प्रार्थना विनायक गुण विनयता को आणवा तेणु विनायक भगवान से दृष्टि ना रहिला कारण से विनम्रतार प्रतीक अटंती। बोल आनंद कंद भगवान की जय। नमो नमो गणपति नमो लंबोदर जानाम स्मरणे नष्ट हुए पाप भार तुम्हें देव एक दंत तुम्हें चतुर्दंत त्रिनयन गजानन त्रिनयन गजानन तुम्हे रक्त नेत्र आम्बिकेय वरदाता जय विवर्धन तव पाद पद्म दुई करुचि वंदन मद मत विरूपाक्ष तुम्बे महामती कोटि सूर्य दीप्त मन सुनिर्मल कांति कोटि सूर्य दीप्त मन सुनिर्मल कांति कटे तटे रक्त वस्त्र करि छ धारण तब पाद पद्मे देव पशु छो शरण तब पाद पद्मे देव पशु छो शरण। बोला आनंद कंद भगवान की जय। भगवान गणेश को आउ थे कहा जाए भालचंद्र एवं मूषिक वाहन ये मूषा काहीकि अच्छा भालचंद्र काहीकि कपाल चंद्र काहीकि रही आसत आलोचना करवा शंकर कपाल उपर चंद्रमा अच्छा वंदे बोधमयं नित्यम गुरु शंकर रूपिणम जमाश्रित ही वक्रोपी चंद्र सर्वत्र वंद्यते काहीकि रहिला कपाल चंद्र शंकर जदि रहिला याको कपाल काहीकि रहिला या पछार गोटे कारण अच्छी दिने सकाळ सकाळ ब्रह्मा तांको ऑफिस भितर पशिगला बेलू फाइल लेखाई आज एंगेजमेंट फाइल कुआडे गोटे जावाई देखिले काहा घर को जी सबुदिन बड़ बड़ लोक मानी कि जगह बुलाई मेरी मेकिंग करने गोटे गोटे जगह से बाछती ब्रह्मा फाइल लेखाई शिवं घर को जी कथा जे जहाँ घर को जीव ताकि जिते देखा हे कि दबना मचिता मदगता प्राणा बोध यंतम परस्परम कथयंतश्चमा नित्यम तुष्यंती चरमंती च ब्रह्मा जिते शंकर घर को गले ना कहे कौन नहीं जी गोटे अमूल्य वस्तु नहीं जी आम जिते आम बंधु मान घर को जाऊे बंधुटी जिते बंधु घर को जाऊँगी सांग जो सांग घर को जाऊँ बॉयफ्रेंड जो आउ गोटे बॉयफ्रेंड पाक जाऊँ कौन नहीं जामर राधे राधे कहार अच्छी नमस्कार कहीकि संबोधन करुचे शेषे कौन कर गोटे गोटे फुलतड़ा देदे आजिकल तो फुलतड़ा जाऊनी फुलतड़ा भितर गोटे कागज रही से कागज कौन प्रणयपत्र आगे फुलतड़ा भितर बम फुटुची सारा नष्ट संसार नष्ट घर नष्ट द्वार नष्ट सब नष्ट या ना हूँ फुलतड़ा संस्कृति ब्रह्मा या बहु दूर रे कौन कले ना गोटे बढ़िया लड़ूटे नहींक्र गले कह भगवान शंकर कौन खाती पत्रम पुष्पम फलम तोयम जमे भक्त्या प्रजच्छति ये जहाँ तो गोटे दवाक पड़ो ना तेणु लड़ूटे नहींक्र गले कह अमृत लड़ूटे नवा घर देदे पाने खाइबे शंकर खाइबे खाऊ सरवनी ये अमृतमय लड़ूटे नहींक्र गले शिव पार्वती अच्छा घरे पहुँचीगले ब्रह्मा कथबार्ता आरंभ है भल भाव कथबार्तार जमीगले
ଯେତେବେଳେ ବ୍ରହ୍ମା ଫେରୁଛନ୍ତି ଲଡ଼ୁଟି ଥୋଇଦେଲେ, କହିଲେ ୟାକୁ ମଟାମଟି କରି ଖାଇବ। ଶଙ୍କର କହିଲେ, ଆରେ ଆମେ ଚାରିଜଣ ବାପ ପୁଅ ହେଇକିରି ମା ହେଇକିରି ତ ଚାରିଜଣଙ୍କୁ ଗୋଟିଏ ଲଡ଼ୁ କ'ଣ ହେବ। ପାର୍ବତୀ କହିଲେ, ତମେ ଜାଣିନ ବ୍ରହ୍ମା ବଡ଼ ପଲିସି ଦେବତା, ସେ କ'ଣ ଗୋଟେ କ'ଣ କରି ଦେଇଥିବେ, ୟାକୁ ଖାଉଥିଲେ ମଧ୍ୟ ସରିବନି, କ'ଣ କରିବା। ଏକଥା କହିକିରି ପୁଣି ବ୍ରହ୍ମା ହାତରେ ଥୋଇଦେଇ ଚାଲିଗଲେ। ଶଙ୍କର କହିଲେ, କହିଲେ ଆଜ୍ଞା ଆପଣ ଗୋଟେ ଲଡ଼ୁ ଦେଲେ ଆମେ ଚାରିଜଣ କେମିତି ଖାଇବୁ, ନା ତମ ପିଲାମାନଙ୍କୁ ଦେବ, ନା କାହାକୁ ଦେବ, ନା ସେ କାର୍ତ୍ତିକକୁ ଦେଇଦେବ। ବ୍ରହ୍ମା ହାତକ କହିକିରି ପଳେଇଲା ପରେ ଗଣେଶଙ୍କ ମନ ଭିତରେ ରାଗ ଆସିଲା, କହିଲା କ'ଣ ହେଲା, କାର୍ତ୍ତିକଟା କେବଳ ଖାଇବ ଆଉ ଗଣେଶ ଖାଇବନି, କାର୍ତ୍ତିକ ବାପର ପୁଅ ଆଉ ମୁଁ କ'ଣ ମାଆର ପୁଅ, ମୁଁ ମାଆର ପୁଅ ବୋଲି କ'ଣ ମୁଁ ବାପର ପୁଅ ହେବିନି, ଏ ଚାଲିଲା ହମସେ କୋଇ ଜାଦା ନାହିଁ ହମ କିଛି ସେ କମ ନାହିଁ। ଆଜ୍ଞା ଗଣେଶ ଆଉ କାର୍ତ୍ତିକଙ୍କ ଭିତରେ ସଦାବେଳେ ଏମିତି ଗଣ୍ଡଗୋଳ ଚାଲିଥାଏ। କାର୍ତ୍ତିକ ଗଣେଶଙ୍କର ଶୁଣ୍ଢକୁ ଦେଖିକିରି କହୁଥାନ୍ତି ଯେ ୟାର ଶୁଣ୍ଢଟି ବଢ଼ିଆ ଦେଖାହେଉଛି, କାନ ଯୋଡ଼ାକ କୁଲା ପରି, ଆମ ଘରେ ଆଉ ପାଛୁଡ଼ିଆ ପାଇଁ ଜିନିଷ ଦରକାର ହେବ ନାହିଁ, ଫ୍ୟାନ୍ ପରି ହେଇଛି, ଫ୍ୟାନ୍ କେବଳ ବୁଲୁଥିବ। ତେଣୁ ଏମିତି କହିକିରି ଗଣେଶ ଯେତେବେଳେ କହନ୍ତି, ଗଣେଶ ଯାଆନ୍ତି କାର୍ତ୍ତିକଙ୍କର ଆଖିକି ଦେଖିକିରି କହନ୍ତି, ବାପାରେ ବାପା ଇଏ ବାରଟା ଆଖି ଆର, ଇଏ ସଂସାରକୁ ଖାଇଯିବ, ଭୟଙ୍କର ଯିବ। ଏବଂ ଶୁଣ୍ଢକୁ ଦେଖିକିରି କାର୍ତ୍ତିକ ପୁଣି ତାଙ୍କର ମାପନ୍ତି କେତେ ଲମ୍ବିଲା କେତେ ଗଲା, ପେଟକୁ ଦେଖି ମଧ୍ୟ ମାପନ୍ତି, ଭୋଜନଟା ଖାଇଦେବ। ତେଣୁ ଦୁଇ ଜଣଙ୍କ ଭିତରେ ଏମିତି ବାଡ଼ିଆବାଡ଼ି ହେଉଥାଏ। ଶାସ୍ତ୍ରାକାର ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି, ହେ ହେରମ୍ବ କିମମ୍ବ ରୋଦିଶି କଥମ କର୍ଣ୍ଣ ଲୁଠତ୍ୟାଗ୍ନିଭୁ କିନ୍ତେ ସ୍କନ୍ଦ ବିଚେଷ୍ଟିତଂ ମମ ପୁରା ସାକ୍ଷ୍ୟ କୃତା ଚକ୍ଷୁଷାମ ମୈତରେ ପ୍ୟୁଚିତଂ ଗଜାସ୍ୟ ଚରିତମ ନାଶା ମିମିତମ ବମେ ତବେଦମ ସହସା ବିଲୋକ୍ୟ ହସିତା ବ୍ୟଗ୍ର ଶିବା ପାହତୁବାହ ବୋଲି ଶାସ୍ତ୍ରାକାରମାନେ କହୁଛନ୍ତି। ପାର୍ବତୀ ଯେତେବେଳେ ଶୁଣନ୍ତି ଗାଳି ଦିଅନ୍ତି ଦୁଇ ଜଣଙ୍କୁ, ଦୁଇ ଜଣଙ୍କ ଯାଆନ୍ତି। ତେଣୁ ଏ ଦୁଇ ଜଣଙ୍କ ଭିତରେ କେତେବେଳେ ପଡ଼େ ନାହିଁ, ବିଚାର କଲେ କିଏ ଖାଇବ। ଗଣେଶ କହିଲେ ମୁଁ ଖାଇବି, କାର୍ତ୍ତିକ କହିଲେ ମୁଁ ଖାଇବି। କାର୍ତ୍ତିକକୁ ଦିଆ ହେଇଗଲା ଲଡ଼ୁଟି। ଯେତେବେଳେ କାର୍ତ୍ତିକ ଲଡ଼ୁଟି ପାଇଗଲେ, ଗଣେଶଙ୍କର ରାଗ ରହିଲା ବ୍ରହ୍ମାଙ୍କ ଉପରେ। ବ୍ରହ୍ମା ମୀମାଂସା କରିଯାଇଛନ୍ତି ଯେ କାର୍ତ୍ତିକ ଖାଆନ୍ତୁ ବୋଲି, କହିଲା ବ୍ରହ୍ମା ତତେ ଛାଡ଼ିବିନି। ବ୍ରହ୍ମା ଯେତେବେଳେ ଘରକୁ ଯାଇଛନ୍ତି, ତାଙ୍କର ରାତି ଅଧିଆ ଅଫିସ୍, ନାଇଟ୍ ଅଫିସ୍, ଆଜିକାଲି ଅଫିସ୍ମାନଙ୍କରେ ନାଇଟ୍ ଅଫିସ୍ ହୁଏ, ବ୍ରହ୍ମା ସେତେବେଳେ ମଧ୍ୟ କରୁଥିଲେ, ବେଳେବେଳେ ବଡ଼ ଅଫିସରମାନେ ରାତିରେ ତାଙ୍କ ଅଫିସ୍ କାମ କରିଥାନ୍ତି। ବ୍ରହ୍ମା ଯେମିତି ଆଜ୍ଞା ରାତିରେ ଯାଇଛନ୍ତି କାର୍ଯ୍ୟାଳୟ କରିବା ପାଇଁ, ଫାଇଲ୍ ପତ୍ର ସିଆରାମ କି ଜୟ, ଯେତକ ଥିଲେ ମୂଷା ପଠେଇକିରି ଗଣେଶ ମହାରାଜ ଗୋଟେ ଜାଗାରେ ବସି ରିମୋଟ୍ ଚିପିଲେ, ମୂଷାମାନେ ଗଲେ ତାଙ୍କର ଲୁଗା ସହ ତାଙ୍କର ଯେତକ ଥିଲା ଉତ୍ତରୀୟ ସବୁଯାକ କାଟିକୁଟିକିରି ଥୋଇଦେଇଛନ୍ତି। ବ୍ରହ୍ମା ଗଲା ବେଳକୁ ଘରଟି ଯାକର କିଛି ନାହିଁ, ସବୁ ଛତୁ, ଚାହିଁଲେ କ'ଣ ହେଲା, କେମିତି ହେଲା, କିପରି ହେଲା, ଚାହେଁ ଚାରିଆଡ଼ିକି ମୂଷା ଅନ୍ଧାର ଦେଇଯାଇଛି। ଚନ୍ଦ୍ରଙ୍କୁ ଡାକିଲେ, ସ୍ମରଣ କଲେ, ସ୍ୱର୍ଗର ଅନ୍ୟ ଏକ ଲାଇଟ୍ ହେଉଛି, ରାତିରେ କେବଳ ଚନ୍ଦ୍ରମା ଲାଇଟ୍ ଦିଅନ୍ତି, ଚନ୍ଦ୍ର ଯେତେବେଳେ ଆସି ଦେଖିଦିଅନ୍ତି, ଗଣେଶ ଗୋଟେ ଜାଗାରେ ବସି ରିମୋଟ୍ ମୋଡ଼ିଲା ଭଳିଆ ଚାହୁଁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ଚନ୍ଦ୍ର ହସିଦେଲେ। ଯେତେବେଳେ ହସିଦେଲେ ଗଣେଶକୁ ଚାହିଁ, ଗଣେଶ କହିଲେ ମୋର ଏ ବିକୃତ ମୁଖ ଦେଖି ତୁ ହସୁଛୁ ନା, ଚନ୍ଦ୍ର ତତେ ଅଭିଶାପ ଦେଉଛି, ଆଜିଠାରୁ ତୋ ମୁହଁକୁ କେହି ଚାହିଁବେନି, ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ଚନ୍ଦ୍ର ପ୍ରମାଦ ଗଣିଲେ, କାନ୍ଦିଲେ ପ୍ରବଳ, କହିଲେ ଏମିତି ଅଭିଶାପ ମୁଁ ପାଇଲି, କ'ଣ କରିବି। କହିଲେ ଠିକ୍ ଅଛି, ମୁଁ ଲାଇଟ୍ ଦେଉଛି ବୋଲି ଅନ୍ଧକାର ପଳେଇଯାଉଛି, ଆଲୁଅ ପଳେଇ ଆସୁଛି ନା, ଲାଇଟ୍ ବନ୍ଦ କରିଦେବା, ଲାଇଟ୍ ହାଉସ୍ ବନ୍ଦ, ପୁରା ଚାରିଆଡ଼େ ଅନ୍ଧାର। ବ୍ରହ୍ମା ଖୋଜୁଛନ୍ତି, ଇନ୍ଦ୍ର ଖୋଜୁଛନ୍ତି, ସମସ୍ତେ ଖୋଜାଖୋଜି ହେଉଛନ୍ତି, ଚନ୍ଦ୍ର ପାଖରେ ଯାଇ ବ୍ରହ୍ମା ପହଞ୍ଚିଲେ, କହିଲେ କିରେ ହେଲା କ'ଣ, ନା ଆଜ୍ଞା ଅଭିଶାପ ପାଇଛି, ନା କିଏ ଦେଲା, ନା ଆଜ୍ଞା ଗଣେଶ ଦେଲେ, ନା କିରେ କେତେବେଳେ ଦେଲେ, ନା ଆପଣଙ୍କର ଯେତେ ମୂଷା ଯେତେ ପ୍ରକାର ଆପଣ ଉତ୍ତରୀୟ ଲୁଗାପଟା ସବୁ ପାଟମ୍ବକୁଟା ସବୁ କଟାକଟି କରିଛନ୍ତି ଫାଇଲ୍ ପତ୍ର, ସବୁଯାକ ଗଣେଶଙ୍କ ନିର୍ଦ୍ଦେଶରେ, ନା ଗଣେଶର ମୁଁ କ'ଣ କଲି, ନା ଆପଣ ଲଡ଼ୁ କାର୍ତ୍ତିକକୁ ଦେଲେ ଗଣେଶକୁ ଦେଲେ ନାହିଁ, ତେଣୁ ଗଣେଶ ରାଗିକିରି କଥା କରିଛନ୍ତି, ନା ଯଦି କରିଦେଲେ ତୁ କ'ଣ ଭୁଲ କଲୁ, ନା ମୁଁ ଆଜ୍ଞା ଲାଇଟ୍ ଦେଉଥିଲି ଗଣେଶଙ୍କୁ, ଏଭଳିଆ କାଣ୍ଡ ଦେଖିଦେଲି ତ ଲୁଚିକିରି କାମ କରିବାଟା, ମୋତେ ଅଭିଶାପ ଦେଇଛନ୍ତି ଯେ ତୋ ମୁହଁ କେହି ଚାହିଁବେନି। ସବୁ ଦେବତା ନ କହିଲେ ତୁ କାହିଁ ଏ କଥା କରୁଥିଲୁ ରେ ଚନ୍ଦ୍ର, ଏ କଥା କରିବାଟା ଭାରି ଖରାପ କଥା, କାହିଁ କରୁଥିଲୁ। ଚନ୍ଦ୍ରଙ୍କର ବେଳେବେଳେ ଏଭଳିଆ ଗୋଟେ ନିଉଁଛଣା ପ୍ରକୃତି ଥାଏ, କ'ଣ ଥାଏ, ବେଳେବେଳେ ଗୁରୁ ଗୃହକୁ ଗଲେ ବିଦ୍ୟା ଶିଖିବା ପାଇଁ, ଗୁରୁଙ୍କ ଘରେ ପଶି ଗୁରୁଙ୍କ ପତ୍ନୀଙ୍କ ସହିତ ଅସତ ବ୍ୟବହାର ଆରମ୍ଭ କରିଦେଲେ, ଯାହାଦ୍ୱାରା କି ଅଭିଶାପ ପାଇଲେ ପକ୍ଷେ ବଢ଼ ପକ୍ଷେ ଛିଡ଼। ତେଣୁ ଚନ୍ଦ୍ରମା ପକ୍ଷେ ବଢ଼ନ୍ତି ପକ୍ଷେ ଛିଡ଼ନ୍ତି, କାହିଁକି ଗୁରୁ ପତ୍ନୀ ମା ତୁଲିଆ ତାଙ୍କ ସହିତ ଅସଙ୍ଗତ ଅସଂଯତ ବ୍ୟବହାର କଲେ ବୋଲି ତାଙ୍କୁ ଅଭିଶାପ ସେମିତି ମିଳିଥିଲା। ସେମିତି ଚନ୍ଦ୍ରମା କାନ୍ଦିଲେ, କହିଲେ କ'ଣ କରିବି, ନା ସିଧା ଯାଇ ଲମ୍ବ ହେଇ ଗଣେଶର ପାଦ ତଳେ ପଡ଼ିଯା। ଗଣେଶଙ୍କ ପାଦ ତଳେ ପଡ଼ିକିରି ଚନ୍ଦ୍ରମା ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୁଁ କ'ଣ ଭୁଲ କରିଛି, ମୋତେ କ୍ଷମା ଦିଅନ୍ତୁ। ପରମ ବ୍ରହ୍ମ ରୂପମ ଚିଦାନନ୍ଦ ରୂପମ ସଦାନନ୍ଦ ରୂପମ ସୁରେଶ ପରେଶମ ଗୁଣାଭି ଗୁଣେଶମ ଗୁଣାତୀତମିଶମ ମୟୂରେଶ ମାଧ୍ୟମ ନତାସ୍ମ ନତାସ୍ମ ଜଗତବନ୍ଦ୍ୟମେକମ ପରଂକାରମ ଏକମ ଗୁଣାନାମ ପରମ କାରଣମ ନିର୍ବିକଳ୍ପମ ଜଗତ ପାଳକମ ହାରକମ ତାରକମ ତମୌରେଶ ମାଧ୍ୟମ ନତାସ୍ମ ନତାସ୍ମ ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସବୁ ଦେବତାମାନେ କହିଲେ ତାହେଲେ କ'ଣ କରାଯିବ, ଗଣେଶ ୟାର କିଛି ବିଧିବଦ୍ଧ ବ୍ୟବସ୍ଥା କର। ଗଜାନନ ପ୍ରଭୁ କହିଲେ ସବୁଦିନ ତା ମୁହଁକୁ କେହି ଚାହିଁବେନି ବୋଲି ଯୁବ ଅଛି, ଗୋଟିଏ ଦିନ ତା ମୁହଁ କେହି ଚାହିଁବେନି, ଏ ଯେଉଁ ଅପୂର୍ବ ଚତୁର୍ଥୀ ତିଥି ମୋର ଆବିର୍ଭାବ ତିଥି, ଏଇ ଦିନ କେହି ତାର ମୁହଁ ଚାହିଁବେ ନାହିଁ, ଆଉ ଯିଏ ଚାହିଁବ ସେ ଗଣକୃପା ଲାଭ କରିପାରିବ ନାହିଁ।
चतुर्थ्यां तु समुत्पन्ने भाद्रमासि गणेश्वर असिते च तया पक्षे चंद्रस्योदयने शुभे प्रथमे च तया जामे गिरिजाया सुचेतसः आविर्बभूरुते रूपं दशमात् व्रतं सुतम् इत्यादि शिवपुराणरे मध्य कुहागला। तेणु एदिन केहि चाहिबे नाही, तेणु जेतेबेले कांदिले कहले गोटे दिन केहि चाहिबे नाही, तापरे जेतेबेले पुनर्बार साष्टांग प्रणिपात करुचि समर्पित होइ जाइछि चंद्रमा, भगवान गजानन कहले बापांकर मथा उपरे वक्र द्वितीया चंद्र रहुचि, आदि तु चतुर्थी चंद्र मो कपाल उपर रहिबु एवं मोर नाम हो भालचंद्र। बोल आनंदकंद भगवान की जय। अद्भुत आ विचित्र कथा हला, गणेशंकर बाहन मूषाटी आउ कौन कहीं मिलेनि, गोटे गातुआ मूषा भितर बाहर आणिकी धरी पकेले, कहले तुम आज बाहन हबु, या पछाड़े किसी रहस्य अच्छी ना नहीं, निश्चय अच्छी। विभिन्न पुराण में बहु भाव वर्णना करपा भगवान शंकर बाहन होती किए से ना धर्म वृषभ रूप से रही कहले प्रभु सारा जगतर पापीतापी मान समस्त पापत को मुझे नहींक्री धर्म मुधर्म बेले बेले परिणत हो दुष्कृति मत घाटू कौन करी संसार दुष्कर संसार पार हे केमी मु वृषभ हूँ आप मो पीठ बसंतु। तेणु शिवालय को जवा पूर्व आम धर्म को दर्शन कर जाऊे जमी बापार बाहन होती धर्म सेमती दिन धर्मराज जमराज जाऊ आकाश में गणेश भगवान बस किंभूत किमाकार रूप से बस ऊपर जापारे ये स्वयं भालचंद्र बस जापारे जितेबले चित्रगुप्त को पचारे जम कह हयो ये तले विचित्र जीवटी किए हे मो संसार तुम एमती लोक मुझे देखी ना एमती जीव मुझे देखी ना आम नर्क कोम किए आसवर देखी ना कौन करवा कौन कले कह अच्छा ये किए या प्रताप जना पड़ो कौन कले ना निजर जो दंड फास पकईदे जो पकईदे गणेश बंदी होगले उपर को चाहिए कहे अरे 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 तु शिवंर पुत्र को एमती बांधुचु जम धर्मर प्रतीक ही अधर्म करुचु तू ठीक अच्छी जेमती से पकईदे ये काटिदेकर सीधा निजर अंकुश प्रहार कर तलू को नहीं आसे मूषाटीए करदे आश्चर्यचकित ही समस्त चाहिए गणेशं एक कैपासीटी अच्छी विद्वान पंडित ज्ञानी निजर ज्ञान गुण साधना और तत्व बल से कौन बोली क्या कौन करदे पारती सोरीष को पर्वत पर्वत को सोरीष करते जिते मूषाटीए से खाली आड़ साड़ू साड़ू आड़ बुलियां पाद तले पड़ा दाबी दे पादर कह मोर तु ये जम कह प्रभु भूल तो होती क्षमा देवे मुझक न जापारिक ये भाया भूल कर आठ हाथ बाउंश कोड़े हाथ पोखरिक मापिया जाऊँ बुड़गली आज्ञा लुण जमी समुद्र को मापिया जाकर संसार मानने सर्वांग हर बसे निजे जमी शून्य हो जाए मुझ्य हो जाए पादपद मत आप शरण दे भल कले मत क्षमा दिंतु मत क्षमा दिंतु मत क्षमा दिंतु मत पुनर्व जम भाव छाड़ दिंतु छाड़ दिंतु गजानन पाद पकईदे कहे मुझे छाड़ी ना मोर सब जिनस अच्छी आरे अंकुश पाश अंकुश मोर आयुध मान अच्छा मो कपाल चंद्र अच्छा मो शरीर विचित्र होती कितु जीवा आसा मोर गोटे वेहकिल ना गाड़ी ना आज ठार् तु मो बापा वाहन धर्म तु जम मोर वाहन हो जा तेणु मूषिक को जम मूषिक रूप से भगवान गणेशं तले रही यार असल तात्पर्य है या भाई माने माँ माने भक्त माने जीए ये गणेश को डाकब जम बाध आसबना कहीं पाद तले जम रही मृत्यु रही तेणु गणेश को जी डाक से अमरवर पाइब मृत्यु सहजरे स्पर्श करना कारण जम तार आयत्तर अच्छा बहुत आनंद कंद भगवान की जय। छाती में हाथ लगे कह तो आम गणेश पूजा करुचे तो ठीक अनुसार गणेश जितेबाला बसई दौचे ना गणेश शुंड भितर आम रोच भुजाली जितेबाला कौन है एपटू आसला सेपट पशिला सी आराम की जय आम अंचल एमती गोटे घटना घटी सेपट गणेश को नहीं कि पिला आसपट गणेश को नहीं कि पिलाने जाऊँच दले कहते हम से कोई ज्यादा नहीं आउ जड़े कहते हम किसी से कम नहीं दी दल जितने मुहांमुही होगले गोटे गुंडाटीए थी गणेश पछाड़े लुचाई खंडाटी कहला ये गणेश सकाश सब गंडल एपटू ये गला से गणेश थोड़ को काटिदेला सेपटू सी आसला या गणेश थोड़ को काटिदेला हाथ को काटिदे गणेश दीजाक एमती अधा भंगा अधा विघ्न रूप नहीं दिजाक ठिया होतीपर फुटला बम गणेश पेट भितर बम अखंजा होता फुटला बम सर्वनाश होगा तेणु गणेश को गणेश ज्ञान नक अविश्वास भितर बम रखुचे बम फुटुची आम सियार आम कि जय आमर भूल को आम गणेश लदी दौचे गणेश को पूजा कले लोक कौन न पाए पीतम स्मरेत स्तंभनं कार्य एनम बसाय मंत्री हरुण स्मरेत तम कृष्ण स्मरेत उच्चारणम ताटने धूम्र निभम स्मरेत तम अर्थात पीत वस्त्र रूप धारण कर पीतवर्ण धारण कर गणेश को पूजा कले स्तंभन करसीकरण करने को अरुण रूप धारण स्मरण करा पड़ो कृष्ण रूप धारण कले मारण करेणु समस्त तंत्र समस्त तथ्यर सबु तत्वर एक अपूर्व सम्मिलित विग्रह अनीश मद विघूर्णम स्वर्ण वर्णम सुकर्णम श्रोणिमणि वरपाश आभित्यभीष्ट दधान मनुज दनुज देवे सेव नियांघ्रिजुग्म विमल कमल मध्यासन मिड्ये गणेशम से गणेश को आम स्मरण करवा दरकार से सर्वादि देव
ଦେବ ସର୍ବଗ୍ରଗଣ୍ୟ ଦେବତା ତାଙ୍କ ପାଖରେ ଯିଏ ସମର୍ପିତ ହେବ ସେହି ଭାବରେ ପାଇବ, ଆମେ କିନ୍ତୁ ତାହା କରୁନାହିଁ। ତିନି ଜଣ ଜେଲର ଜେଲଖାନାରେ ତିନି ଜଣ କଏଦୀଙ୍କ ପାଖରେ ଯାଇ ରାଷ୍ଟ୍ରପତି ଥରେ ପହଞ୍ଚିଲେ। ରାଷ୍ଟ୍ରପତି ମହୋଦୟ ଯେତେବେଳେ ପହଞ୍ଚିଗଲେ ଆଉ କେହି ନାହାନ୍ତି, ଇଏ ତିନି ଜଣ ଯାକ ଅଧା ପାଗଲା, ଜେଲରେ ବହୁତ ଦିନ ହେଲା ରହିଲେଣି। ରାଷ୍ଟ୍ରପତିଙ୍କୁ ପ୍ରଣାମ କଲେ। ରାଷ୍ଟ୍ରପତି କହିଲେ ତମର କ'ଣ କାମନା ଅଛି କହ। ପ୍ରଥମ ଲୋକକୁ ପଚାରିଲେ, ସିଏ କହିଲେ ଆଜ୍ଞା ମୋର କାମନା କ'ଣ କି, ୟା ଭିତରେ ଖାଇବା ପିଇବା ଭଲ ଆସୁନି, ମୁଁ ଚିକେନ ବିରିୟାନୀ ବହୁତ ଖାଏ, ତେଣୁ ଆପଣ ୟାର ବ୍ୟବସ୍ଥା ଟିକିଏ କରିଦେବେ, ଭଲ ଲୁଗା ପିନ୍ଧିବି ଭଲ ଖାଇବି। ରାଷ୍ଟ୍ରପତି ଅର୍ଡ଼ର କରିଦେଲେ ୟାକୁ ଭଲ ଖାଇବାକୁ ଦେବ ଏବଂ ଭଲ ପିନ୍ଧିବାକୁ ଦେବ। ଦ୍ୱିତୀୟ ଲୋକ କହିଲେ ଆଜ୍ଞା ମୁଁ ଘର ଭିତରେ ମୋ ପରିବାର ଘରଠାରୁ ଛାଡ଼ି ଦେଇଛି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର ଯାର ପ୍ରାପତି ଯୋଗୁଁ ଦେବତା ନର ମୁଁ ଅପୂର୍ବ ନର ରୂପ ଧାରଣ ନରଦେହ ଧାରଣ କରି ଆସିଥିଲି, ମୋ ସଂସାର ମୋ ପରିବାର ଅମୃତମୟ ପରିବାର, ମୁଁ ତାକୁ ଛାଡ଼ି ପଳେଇ ଆସିଛି, ବର୍ଷକେ ଦୁଇଥର ଟିକିଏ ଦେଖିବାକୁ ପିଲାମାନଙ୍କୁ ଯିବି, ଗ୍ରାଣ୍ଟେଡ଼ କହିଦେଲେ। ତୃତୀୟ ଲୋକ ପାଖରେ ଯେତେବେଳେ ଯାଇ ପହଞ୍ଚିଲେ କହିଲେ ତମେ କ'ଣ ମାଗୁଛ, ଇଏ ଲଅ ବହି ଗୋଡ଼ତଳେ ପଡ଼ିଗଲା ରାଷ୍ଟ୍ରପତିଙ୍କର। କହିଲେ ଆଜ୍ଞା ଇଏ ଦଣ୍ଡରୁ ମୋତେ ମୁକ୍ତ ଦିଅନ୍ତୁ, କାହିଁକିନା ସେ ଜାଣିଥିଲେ ରାଷ୍ଟ୍ରପତି କେବଳ ହିଁ ଜେଲ ଭିତରେ ଥିବା କଏଦୀକୁ ରାଜକ୍ଷମା ଦେଇପାରନ୍ତି, ତେଣୁ କହିଲା ମୋତେ କ୍ଷମା ଦେଇଦିଅନ୍ତୁ। ଭାଇମାନେ ଇଏ ସଂସାରରେ ଆସିଲା ବେଳେ ଆମେ ଇଏ ସଂସାରର ବନ୍ଧନ ଭିତରେ ପଡ଼ିଛେ। ସଂସାର ଜାଲ ପତି ତସ୍ୟ ଜଗନ୍ନିବାସ ସର୍ବେନ୍ଦ୍ରିୟାର୍ଥ ବଡ଼ିସାର୍ଥ ଯଶୋପମସ୍ୟ ପ୍ରତ୍ଖଣ୍ଡିତ ପ୍ରଚୁର ତାଳୁକ ମସ୍ତକସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଏ ସଂସାର ଜାଲବନ୍ଧନ ଭିତରେ ଆମେ ପଡ଼ିଯାଇଛେ, ଏଥିରୁ ଉଦ୍ଧାର ପାଇବା କେମିତି? ଏ ବନ୍ଧନରୁ ଉଦ୍ଧାର ପାଇବାକୁ ହେଲେ ସର୍ବାଗ୍ରଗଣ୍ୟ ଦେବତା, ସର୍ବପୂଜ୍ୟ ଦେବତା, ସର୍ବତନ୍ତ୍ର ସ୍ୱତନ୍ତ୍ର ଏଠି ରାଷ୍ଟ୍ରପତି ହେଉଛନ୍ତି ଆମ ଭଗବାନ। ଧର ଗଣେଶ କୁହ ବା ଶିବ କୁହ ବା ବିଷ୍ଣୁ କୁହ, ଇଏ ହେଲା ଆମ ସର୍ବାଗ୍ରଗଣ୍ୟ ଦେବତା। ଯେତେବେଳେ ତାଙ୍କ ପାଖରେ ଆମେ ଠିଆ ହେବା, ଆମେ ମାଗିବାନି ପ୍ରଭୁ ମୋ ଘର ଭଲ କରିଦିଅ, ମୋ ସ୍ତ୍ରୀର ଭଲ ଡ୍ରେସ୍ ଦେଇଦିଅ, ମୋ ପରିବାର ଭଲ ଦେଇଦିଅ। କ'ଣ ମାଗିବା? ପ୍ରଭୁ ଇଏ ଭବସାଗର ବନ୍ଧନର ଜାଲରେ ପଡ଼ିକିରି ମୁଁ ଛଟପଟ ହେଉଛି, ମୋତେ ମୁକ୍ତି ଦେଇଦିଅ, ମୋତେ କ୍ଷମା ଦେଇଦିଅ, ମୁଁ ଶରଣ ଗଲି। ଗଣେଶକୁ ଆମେ ସେମିତି ଡାକିବା ଦରକାର। ଜଣେ ବନ୍ଧୁ ମୋତେ ପଚାରିଲେ ଆଦିଦେବ ଗଣେଶ କ'ଣ ବିଷ୍ଣୁଙ୍କ ସାଙ୍ଗରେ ସମାନ? ମୁଁ କହିଲି ଭାଇ ସମାନ ନା, ତାହେଲେ ଏତେ ଦିନ ଆମେ କାହିଁ ପୂଜା କରୁଛେ? ମୁଁ ତାଙ୍କୁ ବଡ଼ ସୁନ୍ଦର କଥାଟିଏ କହିଲି, ମୁଁ କହିଲି ତମ ନାଁ କ'ଣ? ନା ମୋ ନାଁ ହେଉଛି କ୍ଷମାନିଧି ବାବୁ। ମୁଁ କହିଲି କ୍ଷମାନିଧି ବାବୁ ତମ ବାପାଙ୍କ ପାଇଁ ତମେ କ'ଣ? ନା ମୁଁ ପୁଅ। ନା ତମ ପୁଅଙ୍କ ପାଇଁ ତମେ କ'ଣ? ନା ବାପା। ନା ତମ ମାଆଙ୍କ ପାଇଁ ତମେ କ'ଣ? ନା ପୁଅ। ନା ପୁଅଙ୍କ ପାଇଁ ତମ ସ୍ତ୍ରୀଙ୍କ ପାଇଁ ତମେ କ'ଣ? ନା ସ୍ୱାମୀ। ନା ମାମୁଁ ପାଇଁ ତମେ କ'ଣ? ନା ଭଣଜା। ନା ଭଣଜା ପାଇଁ ତମେ କ୍ଷମାନିଧି ବାବୁ କ'ଣ? ନା ମାମୁଁ। ମୁଁ କହିଲି ହଏ ତମେ ଗୋଟିଏ ଲୋକ, ମାମୁଁ ପାଇଁ ଭଣଜା, ଭଣଜା ପାଇଁ ମାମୁଁ, ସ୍ତ୍ରୀ ପାଇଁ ସ୍ୱାମୀ, ବାପା ପାଇଁ ପୁଅ, ପୁଅ ପାଇଁ ବାପା, କେତେ ଭୂମିକାର ଅବତୀର୍ଣ୍ଣ ହେଇଛ? ନା ସତ କଥା ତ। ମୁଁ କହିଲି ଭାଇ ଭଗବାନ ସେମିତି, କେତେବେଳେ ଗଣେଶ, କେତେବେଳେ କାର୍ତ୍ତିକ, କେତେବେଳେ ଶିବ, କେତେବେଳେ କ'ଣ କ'ଣ ରୂପ ନିଅନ୍ତି? ମାମୁଁ ଭଣଜାର ବିଭିନ୍ନ ରୂପରେ ନେଇ ଗୋଟିଏ ଲୋକ ପାଖରେ ଯେମିତି ସବୁ ପ୍ରକାର ପରିଚୟ ଥାଏ, ଏ ବେଳେବେଳେ ପ୍ରଭୁ ବିଭିନ୍ନ କାର୍ଯ୍ୟରେ ଆସିବା ପାଇଁ ବିଭିନ୍ନ ରୂପ ନେଇଥାନ୍ତି। କେତେବେଳେ ମାମୁଁ ରୂପରେ ଗଣେଶ, କେତେବେଳେ ଭଣଜା ରୂପରେ ଶିବ, କେତେବେଳେ ସ୍ତ୍ରୀ ରୂପରେ ଦୁର୍ଗା, କିନ୍ତୁ ଏକୈକ ଶକ୍ତି ପରମେଶ୍ୱରସ୍ୟ, ଇଏ ଗୋଟିଏ ପରମେଶ୍ୱରଙ୍କର ସବୁ ଶକ୍ତି ବିଚ୍ଛିନ୍ନ ହୋଇ ପଡ଼ିଛି। ତେଣୁ ଗଜାନନ ଭଗବାନ ହେଉଛନ୍ତି ସେମିତି ଗୋଟିଏ ଦେବତା, କେତେବେଳେ କେଉଁ ସମୟରେ ତାଙ୍କର ଦରକାର ପଡ଼ିଛି ସେ ଆଦିଦେବ ରୂପରେ ସର୍ବାଗ୍ରଗଣ୍ୟ ଦେବତା ରୂପରେ ପୂଜା ପାଉଛନ୍ତି। ତାଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ଦି ଭାଇ ଯାକ ବଢ଼ିଲେ, କ୍ରମେ କ୍ରମେ ବଢ଼ିବା ସାଙ୍ଗେ ସାଙ୍ଗେ କଳି ମଧ୍ୟ ବଢ଼ିଲା, ଦୁଇ ଜଣଙ୍କ ଭିତରେ ବାଡ଼ିଆ ପିଟା ଆରମ୍ଭ ହେଲା। ମଝିରେ ଦିନେ ଦୁଇ ଜଣ ଯାକ ବିବାହ କରିବା ପାଇଁ ଜିଦ୍ ଧରିଲେ। କାର୍ତ୍ତିକ କହିଲେ ମୁଁ ବାହା ହେବି, ଗଣେଶ କହିଲେ ମୁଁ ବାହା ହେବି। ବାପାଙ୍କ ପାଖରେ ଦୁଇ ଜଣ ଯାକ ପଢ଼ିଲେ, ବାପା ମା ବସିଛନ୍ତି, କହିଲେ ଆମେ ବିବାହ କରିବୁ ବିବାହ କରିବୁ। ଗଣେଶଙ୍କୁ କାର୍ତ୍ତିକଙ୍କୁ ଶିବ ଆଉ ପାର୍ବତୀ ଚାହିଁକିରି କହିଲେ ପଛରେ କଥା ହେବା ତୁମେ ଯାଅ। ଦୁଇ ଭାଇ ଯାକ ଯେତେବେଳେ ପଳେଇ ଆସିଲେ, ପାର୍ବତୀ କହିଲେ କହୁଛନ୍ତି ଶିବଙ୍କୁ, ହୟୋ ତମେ ବାହା ହେବନି ମୋତେ ବୋଲି ସବୁ ଦେବତାମାନେ ତୁମକୁ ବହୁ କଷ୍ଟରେ ମଙ୍ଗେଇଛନ୍ତି, ହଁ କରିଛ ତୁମେ, ଆରେ ତମଠୁ ଯେଉଁମାନେ ଜନ୍ମ ହୋଇଛନ୍ତି ଏମିତି କ'ଣ କରୁଛନ୍ତି? ସେ ପୁଅ ଆସି କହୁଛି, ଏ ପୁଅ ଆସି କହୁଛି, ପିଆର କିଆ ତ ଡରନା କିଆ, ଇଏ ଆସି ଦୁଇ ଜଣକୁ ବିବାହ କରିବା ପାଇଁ ଲାଗିଲେଣି, ଶାଦୀ କରିବୁ ବୋଲି କହୁଛନ୍ତି, କ'ଣ ୟାର ଅର୍ଥ କୁହ? ତମର ପିଲା ଇଏ ଏମିତି କ'ଣ ହେଉଛନ୍ତି? ଶଙ୍କର କହିଲେ ଯୁଗ ଓଲଟି ଯାଇଛି ସଜନୀ, ତୁମେ କିଛି ବୁଝିପାରିବ ନାହିଁ। ଆରେ ମୁଁ ତ ତମ ଘରକୁ ଗଲାବେଳେ ବୃଷଭ ଉପରେ ବସିଥିଲି ଯେ ତଳୁ ପଛ ଆଡ଼ିକି ମୁହଁ କରିଥିଲି, ସଂସାର ମୋର ଦରକାର ନାହିଁ, ତମେ ମୋର ଦରକାର ନାହିଁ, ଇଏ ପିଲାଗୁଡ଼ାକ ଏମିତି କ'ଣ ହେଉଛନ୍ତି? ଦୁଇ ଭାଇଯାକ ପୁନର୍ବାର ବାଡ଼ିଆ ପିଟା ଯେତେବେଳେ ହେଲେ, ଈଶ୍ୱର ଆଉ ପାର୍ବତୀ ବିଚାର କଲେ, ଦୁଇ ଜଣ ଭିତରୁ ଯାହାକୁ ବାହାଘର କରିଦେଲେ ଅନ୍ୟ ଜଣେ କ'ଣ ବୋଲି କ'ଣ ହେଇଯିବ, ଗୋଟେ ପରୀକ୍ଷା କରିବା। କ'ଣ କଲେ କହିଲେ ଗୋଟେ ଯଜ୍ଞ କରିବା, ଯଜ୍ଞରେ ସମସ୍ତଙ୍କୁ ଡକା ହେବ, ବାପା ମା ସ୍ଥିର କରିଦେଲେ ଆମ ଘରେ ଗୋଟିଏ ଯଜ୍ଞ ହେବ, ସବୁ ଦେବତାମାନଙ୍କୁ ଡାକିବା, ଯଜ୍ଞ ପରେ ପରେ ଆମେ ଫାଇନାଲ କରିବା କିଏ ବାହା ହେବ। ଦୀପ ଯାକ ରାଜି ହେଇଗଲେ, ଗଣେଶ ରାଜି ହେଲେ, ଆଜ୍ଞା କାର୍ତ୍ତିକ ମଧ୍ୟ ରାଜି ହେଲେ, କାରଣ ତା ପଛଆଡ଼ ଅଛି ବିବାହ ନା, ପ୍ରୀତି ଅଛି, ପ୍ରେମ ପ୍ରବଳ ହେଇଗଲେ ବିବାହ କରିବା ପାଇଁ ମନ ବ୍ୟାକୁଳ ହୋଇଉଠେ। ଏହାର ସ୍ପଷ୍ଟୀକରଣ ବିଦଗ୍ଧ ଚିନ୍ତାମଣିର ଅଭିମନ ସମସ୍ୟାର ଭଲ ଭାବରେ ବର୍ଣ୍ଣନା କରିଅଛନ୍ତି। ପ୍ରେମ କ'ଣ, ପ୍ରୀତି କ'ଣ, ଯେତେବେଳେ ଆସିବ ତୁମ ଭିତରେ ସେ କ'ଣ କରିବ, ଏବଂ ସେ କିପରି ଲୋକ,
ପଙ୍ଗୁ ହେଲେ ମଧ୍ୟ ପର୍ବତ ଲଙ୍ଘନ କରିବ, ସେ କିପରି ହେବ ତାର ସୁନ୍ଦର ବର୍ଣ୍ଣନା ଗୋଟିଏ ଯୋଡ଼ିଏ ପଦରେ ଆମେ ବର୍ଣ୍ଣନା କରିବା, ପ୍ରକ୍ଷାପନ କରିବା। ବିଦଗ୍ଧ ଶ୍ରୋତାମଣ୍ଡଳୀ ସହଯୋଗ କରନ୍ତୁ, ଶୁଣନ୍ତୁ। ଜଗତେ ଅପକୀ ହାଟ ବସେ କଳଙ୍କ ପସରା ତହି ବିଶେଷେ ଜାତି କୁଳ ଜ୍ଞାନ ମନ ବିକଇ ଚିନ୍ତା ଉଚ୍ଛନ ରତନ କିଣଇନି ଦାଢ଼ୋଲ ବାଦେ ନିରତେ କୃପା କଳଙ୍କର ପଛରା ଚାରିଆଡ଼େ ଚାଲିବ, ତଥାପି ପ୍ରୀତି ଛାଡ଼ିବ ନାହିଁ, ପ୍ରୀତି ଛାଡ଼ିବ ନାହିଁ। ବଡ଼ କଠିନ ସେ ପ୍ରୀତି ପାଳିବା ତୀକ୍ଷ୍ଣ ସିଧାରେ ବାଟ ଚାଲିବା ଶୂନ୍ୟ ଆର ଠାରେ ଯଥା ପାରଦ ରଖିବା ମୁଁହାରେ ପ୍ରୀତି ରକ୍ଷା ଠାରେ ବଡ଼ କଠିନ ସେ ପ୍ରୀତି ପାଳିବା ଶୂନ୍ୟ ଆହରଣରେ ଚାଲିବା ପବନରେ ଫାନ୍ଦ ବାନ୍ଧିବା ପାରଦ ଯେମିତି ରହେ ମୁଠାରେ ସେ ପ୍ରୀତି ସେଇଆ ଅନଳ ନୁହଇ ଦେହ ଦହଇ ଅସ୍ତ୍ର ନୁହଇ ମରମ ଭେଦଇ ନୁହଇ ତ ଜଳ ବୁଡ଼ାଏ କୂଳ ନୁହଇ ବଳେ ମନ ମୀନ ନିଏ ଆକର୍ଷିନୁ ହଇ ବଡ଼ସି ଅନଳ ନୁହଁ ଜର୍ଜରିତ ହେଉଥିବ, ଅସ୍ତ୍ର ନୁହଁ ମରମରେ ଭେଦୁଥିବ, ମଇଁଷି ନୁହଁ କିନ୍ତୁ ମୀନ ରୂପକ ମନକୁ ଟାଣି ରହୁଥିବ, ମନ ରୂପକ ମୀନ ଟାଣି ନେଇ ଯାଉଥିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଗଣେଶଙ୍କୁ ସେଇ ରୋଗ ଲାଗିଛି, ପ୍ୟାର କିଆ ତ ଡରନା କିଆ, ପ୍ୟାର ତ କରୁଛୁ ଡରିବୁ କାହିଁକି, ବାପା ମାଆଙ୍କ ଆଗରେ ଠିଆ ହେଲେ କହିଲେ ବାହା ହବୁ, ବାପା ମାଆ କହିଲେ ଯଜ୍ଞ ହେଉଛି ଯାଅ ସମସ୍ତଙ୍କୁ ନିମନ୍ତ୍ରଣ କରି ଆସିବ, ଗଣେଶଙ୍କୁ କହିଲେ କାର୍ତ୍ତିକଙ୍କୁ କହିଲେ, କହିଲେ ନିମନ୍ତ୍ରଣ କରି ଯିଏ ଆଗ ପଳେଇ ଆସିବ ଆମ ଘରକୁ ପହଞ୍ଚିବ ତାକୁ ବାହା ତାର ଆଗ ବାହାଘର ହେବ। କାର୍ତ୍ତିକ ବସିଥିଲେ ଠିଆ ହେଇଗଲେ, ଠିଆ ହେଇକିରି ଡେଇଁ ପଡ଼ିଲେ, କହିଲେ ମୋର ବାହନ ମୟୂର ମନଯାନ ଭଳିଆ ଉଡ଼ିକିରି ଯିବ, ପକ୍ଷୀମାନଙ୍କର ରାଜା ଜାତୀୟ ପକ୍ଷୀ ମୟୂର, ମୁଁ ମୟୂରେଶ ଉଡ଼ିକିରି ଯିବି ଦେଖିବା, ଏଇଟା ବସିବ ଛୋଟିଆ ଚୁଟିଆ ମୂଷା ଉପରେ, ଏଡ଼ ବଡ଼ ପେଟାଟେ ଶୁଣ୍ଢଟା ହଲୁଥିବ, ସିଏ ଏକ ଅଜୀର୍ଣ୍ଣକୁ ତାର ମଧ୍ୟ ଅଖାଦ୍ୟ ଖାଇକିରି ଏଡ଼ ବଡ଼ ପେଟ ମୋଟା ହେଇଥିବ, ଇଏ ଯାଇପାରିବ ନାହିଁ। ମୟୂର ବାହନ ଉପରେ ଚଢ଼ିଲେ ସ୍ୱୟଂ କାର୍ତ୍ତିକ ସଡ଼ାନନ ଷଣ୍ମୁଖ ଚାଲିଲେ, ଯେତେବେଳେ ସିଏ ଚାଲିଲେ ଦ୍ୱୈ ମାତୁର ମଧ୍ୟ ଚାଲିଲେ। ଆଜ୍ଞା ଗଣେଶଙ୍କର ଅନ୍ୟ ନାଁ ହେଉଛି ଦ୍ୱୈ ମାତୁର, ହାତୁଣୀର ମୁହଁ ଲାଗିଥିବାରୁ ତାର ଗୋଟିଏ ମା ହେଲା ମା ଏବଂ ପାର୍ବତୀ ହେଲେ ମା, ଦୁଇଟା ମାଆର ସନ୍ତାନ ଦ୍ୱୈ ମାତୁର, ତେଣୁ ଇଏ ଗଣେଶ ମଧ୍ୟ ବାହାରିଲେ। କିଛି ବାଟ ଗଲା ପରେ ଗଣେଶ କହିଲେ ଭାଇନା ଯାଆନ୍ତୁ, ମୁଁ କାହିଁକି ଯିବି, କିଛି ଦରକାର ନାହିଁ। କ'ଣ କଲେ, ବାପା ଆଉ ମାଆଙ୍କ ପାଖରେ ଠିଆ ହେଲେ,
पार्वती कहले हरे तू हारी जीव किरे अरे तू माठू जन्म होचु बाना निंदा करू जाऊनु जीवु जाऊनु जीवु ना सी आसू सी आसला बेलू मोर रेजल्ट बाहर कि फास्ट क्लास फास्ट गोल्ड मेडालीस्ट होती ना कि कथ कौ कौन करू ना माँ तुम्हें जाणिना बापा आप जाणी आपण बापा माँ हूँ मोपी स्वर्ग प्रत्येक सतानर तो पितामाता हूँ स्वर्ग आम मैंने छाती में हाथ लगे कहीपर पिता मैंने पिलाने बाप माँ आम स्वर्ग भी आम कहे अरे पिता धर्म पिता तप परशुराम को पचार पिता कौन माँ कौन शंकराचार्य को पचार माँ को छाड़ी दुनिया में कहीं बड़ ही ना जीशु ख्रीष्ट मदर मेरी इस्लाम संस्कृति में शंकराचार्य सबू कर सारापर माँ को पाक जाते लिखिले पृथ्वीयां पुत्रास्ते जननी बह बह संति सरला परं तेषा मध्य विरल तरलोहम तव सुत मदी ओयम त्याग समुचित मिदं नो तव शिवे कुपुत्र जायते क्वचित भी कुमाता न भवती पुअ कुपुत्र ही पारे माँ केत कुमाता हम ना देवी अपराध क्षमापन स्तोत्र माँ को वंदना शंकराचार्य सारी बुद्ध देव चारिड़े बुले बुले आसी माँ का क्षमा मागिया को आसते माँ पाखे प्रार्थना करते मोर सन्यासी तुम मत आशीर्वाद दि स्वीकृति दि प्रार्थना करते माँ सर्वत्र वंद्यते तेणु माँ को आम पूजा करने दरकार तेणु ये कौन कले माँ का पाखे आसी ठिया हेले माँ कहले कौन तू टाइम ठिया हेचु ना माँ पित्राश्च पूजनम कृत्वा प्रक्रांति च करोति यः तस्य वै पृथ्वी जन्य फलं भवति निश्चितम् अपहाय गृहे जो वै पितरौ तीर्थमा व्रजे तस्य पापं तथा प्रोक्तं हनने च तयोर्यथा पुत्रस्य च महतीर्थं पित्राश्चरण पंकजम् अन्यतीर्थं तु देवरे वै गत्वा संप्राप्यते पुनः पुअपाई परम तीर्थ पितामाता होचंती ये गणेश कहिले माता पार्वती देवी पिता देव महेश्वर बांधवा शिवभक्ताश्च स्वदेश भवन त्रयम तेणु मोर घर हूँ बापा उमा समग्र पृथ्वी हूँ बापा उमा तां चरणार विंद तले बुलीजी आज्ञा ये बुली आसिले सात थर बुलिक चुपे ही बसिले बसला किस समय पर गणेश भगवान बस पार्वती ईश्वर कौन इटा कौन आम चारिपटे बुलीगला विद्या अच्छी विद्वान अच्छी ज्ञान अच्छी यहाँ ज्ञानीटा ठीक अच्छी बसु किस समय गलापर कार्तिक कौन कले प्रथम जाए ब्रह्मा घर पहुँचिले ब्रह्मा घर पहुँचला बेलू ब्रह्मा कहला हयो कार्तिक तुम कौन आसीच ना आज्ञा निमंत्रण करने ना ये प्रा गणेश आसी आमको दे गले कार्तिक कहला सीटा केत आसला ना तुम्हें जाणिन सी आसी तुम्हें जाणिन तुम्हें द्वितीय थर आसल तुम कार्ड नहीं जाओ गोटे कार्ड तो पाइचु कौन हम अर्थ बापा माँ का पाद पद्म तले प्रणाम कला बेले ये सबू बापा माँ का ईश्वर पार्वती शरीर भितर समस्त अच्छा समस्त पाइले द्वारा निमंत्रण विष्णु घर गला बेलू लक्ष्मी कहला हयो कार्तिक षडानन कुआड़े आसल भल कल ए गणेश आस लड़ू खाई तुम्हें पुणी आसल कार्तिक लज्जित हेले तापर जम कुबेर जिते देवादेवी थे समस्त घर आड़ एमती कार्तिक लज्जित ही जिते बड़े आसती गणेश आगुआ बस कार्तिक पचारे शिव पचारे कार्तिक जाइलु ना बापा ये समस्त आगुआ टिकेट दे दी कार्ड दे दी द्वितीय थर गली ना अच्छा अच्छा तू के गणेश जाइलु ना बापा आपण चरणार बिंद तले प्रार्थना करदे ये समस्ते पाईगले आपड़ जाणी ना कि ये चली चली जीवन ना यार कौन इंटरनेट कनेक्शन विद्या अच्छी ना बुद्धि अच्छी मोर इंटरनेट कनेक्शन हो गला सीधा चलिली www.com संस्कृति में मुझ समस्त डकई पचारुन ब्रह्मा आसिले विष्णु आसिले सबु देवता मैंने आसिले पचारे बापा और माँ आम पु ये पुह कौ मुझे आग सी कहे गणेश जाइंट आग सत कह आज्ञा ब्रह्मा और ब्रह्माणी कहले गणेश आगुआ निमंत्रण देती विष्णु आउ लक्ष्मी कहले आमको गणेश बंदापना आगुआ करते समस्त कहले शिव आ पार्वती समस्त समक्ष यज्ञ भाग पूर्वभाग कहले गणेश आमर आग बाहब बोल आनंद कंद भगवान कि बुद्धि जहाँ अच्छी सी आग बाहब प्यार किया तो डरना किया तेणु गजानन भगवान कहले बापा बाहर कराओ प्रथित अच्छी सिद्धि आदि नुमक दुईट पत्नी को बहुत कले जोड़िए पुह बाहर शुभ आउ लाभ स्वस्तिक चिन्ह जो सुंदर शुभ आउ लाभ लेखाऊँ व्यवसायी मैंने गणेशंर पुह को डाकुं अर्थ पुह मध्यम गणेश भगवान वंदना करूँ बोल आनंद कंद भगवान कि जय यही गोटे प्रतिक्रियाशील मंतव्य दे रामकृष्ण परमहंस तात मिले पुनी मात मिले सुत भ्रात मिले जुवती सुखदायी राज मिले गजबाज मिले सजबाज मिले मन बांछित भाई ज
ଜଣେ ସନ୍ଥ ବଡ଼ ସୁନ୍ଦର କଥାଟିଏ କହିଲେ, ରାମକୃଷ୍ଣ ପରମହଂସ କହିଲେ କହିଲେ ଭୁଲ କଥା, ଏମିତି କେତେବେଳେ ହେବ ନାହିଁ, ଗଣେଶ ବ୍ରହ୍ମଚାରୀ, କେତେବେଳେ ବ୍ରହ୍ମଚାରୀ କେମିତି ବ୍ରହ୍ମଚାରୀ, ତାଙ୍କର ସୁନ୍ଦର ଗଳ୍ପ ମାଧ୍ୟମରେ ସେ ଗୋଟେ ଟେଲ୍ ଗ୍ଲିପ୍ସେସ୍ ଭିତରେ ସେ କହିଛନ୍ତି, କ'ଣ କହିଛନ୍ତି କହିଲେ, ଦିନେ ଗଣେଶ ଶିବ ଆଉ ପାର୍ବତୀଙ୍କର ଉଦ୍ୟାନ ଭିତରେ ବୁଲିଲା ବେଳେ ଗୋଟେ ବିରାଡ଼ି ପିଲାଟିଏ, ବିଲେଇ ପିଲାଟିଏ ପଳେଇଲା, ଯେତେବେଳେ ପଳେଇଲା ତାଙ୍କ କୋଳରେ ବସିଲା, ଇଏ ଗୋଟେ ଧରି ଚାପଡ଼ାଟେ ମାରିଦେଲେ, ତା ମୁହଁଟି ଖଣ୍ଡିଆ ହେଲା, ଘରକୁ ଯେତେବେଳେ ପଳେଇ ଆସନ୍ତି ଦେଖିଲେ ମାଆଙ୍କର ମୁହଁଟି ଖଣ୍ଡିଆ ହେଇଛି, ରକ୍ତ ବାହାରୁଛି, ଗଣେଶ ପଚାରିଲେ ଇଏ ପିଲାର ମୁହଁ କେମିତି ଖଣ୍ଡିଆ ହେଲା, ଇଏ ମାଆ ତୁମ ମୁହଁ କେମିତି ଖଣ୍ଡିଆ ହେଲା, ମାଆ କହିଲେ ବାବୁରେ ବଗିଚାରେ କାହାକୁ ମାରିଥିଲୁ କି, ନା ମାଆ ବିଲେଇକି ମାରିଥିଲି, ନା ବିଲେଇକି ଯଦି ମାରିଲୁ ତାହେଲେ ମୋ ମୁହଁ ଖଣ୍ଡିଆ ହେବ, ନା ମାଆ କେମିତି, ନା ହରେ ଚଣ୍ଡାଳ ତୁ ସବୁଦିନ ସ୍ତୋତ୍ର ବୋଲୁଛୁ, ତୋର ମାଆ ଦେବୀ ଦୁର୍ଗା ପାର୍ବତୀ ସମସ୍ତଙ୍କ ଭିତରେ ଅଛନ୍ତି, ଯାହା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟ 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 ନମୋ ନମ, ଯାହା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା ନମସ୍ତସ୍ୟ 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 ନମୋ ନମ, ଯାହା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟ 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 ନମୋ ନମ, ବୋଲୁଛୁ ନା ନାହିଁ, ନା ହଁ, ନା ଯଦି ମୁଁ ସମସ୍ତଙ୍କ ଭିତରେ ଶକ୍ତି ରୂପରେ ରହିଲି, ବିଲେଇ ଭିତରେ କ'ଣ ନାହିଁ, ତୁ ଯେତେବେଳେ ବାଡ଼େଇଲୁ ତା ଗାଲରେ ବସିଲା, ତାରି ଭିତରେ ମୁଁ ଥିଲି, ମୋ ଗାଲରେ ବସିଲା, ରକ୍ତ ବାହାରି ପଡ଼ିଛି, ଗଣେଶ ଠିଆ ହୋଇଗଲେ କହିଲେ ମାଆ ଲୋ ଆଉ ବଡ଼ ହେଲା ପରେ ମୋତେ ଦିନେ କାଳ ତୁ ଅନୁରୋଧ କରିବୁନୁ ପୁଅର ତୁ ବାହା ହବୁ ବୋଲି, ବାହା ହବୁ ବୋଲି, ନା କାହିଁକି, ନା ଯଦି ମୋ ମା ଯେତେ ନାରୀ ରହିଲେ ସମସ୍ତଙ୍କ ଭିତରେ ବିରାଜମାନ କଲା, ସମସ୍ତେ ସାରା ଜଗତର ନାରୀମାନେ ମୋ ପାଇଁ ତ ମା, ମୁଁ ବାହା ହେବି କାହାକୁ, ତେଣୁ ମାଙ୍କ ସକାଶେ ବ୍ରହ୍ମଚାରୀ ବୋଲା ଆନନ୍ଦକନ୍ଦ ଭଗବାନ କି ଜୟ। ସକଳ ଦେବତାମାନେ ଠିଆ ହୋଇଗଲେ, ଗନ୍ଧର୍ବ ଯକ୍ଷରକ୍ଷ କିନ୍ନର ବିଦ୍ୟାଧର ସମସ୍ତେ ଠିଆ ହୋଇଛନ୍ତି, ପୁଷ୍ପମାଲ୍ୟ ଧରି ଠିଆ ହୋଇଛନ୍ତି ଭଗବାନ ଗଜାନନଙ୍କର ବିବାହ ଉତ୍ସବ ଦେଖିବା ପାଇଁ। କାର୍ତ୍ତିକ ବଡ଼ ଭାଇ ହେଲେ ମଧ୍ୟ ଯେହେତୁ ହାରିଗଲେ ସେଇଠାରୁ କୁମାର ରହିଗଲେ, ତେଣୁ କାର୍ତ୍ତିକଙ୍କର ଅନ୍ୟ ନାମ ହେଉଛି କୁମାର। ସାନ ଭାଇ ବାହା ହବ, ବଡ଼ ଭାଇ ଯେତେବେଳେ ହାରିଯାଇଛି ବାହା ହବ କ'ଣ, ତେଣୁ କୁମାର ବ୍ରତ ପାଳନ କଲେ କାର୍ତ୍ତିକ ମହାରାଜ, ଭଗବାନ ଗଜାନନ ବିବାହ କରୁଛନ୍ତି। ସକଳ ଦେବତାମାନେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, କହୁଛନ୍ତି ହେ ଦୟମାତୁର, ହେ କୃପା ସିନ୍ଧୁ, ହେ ବାଞ୍ଛିତ ଫଳ ପ୍ରଦାନକାରୀ, ହେ ମୂଷିକ ଧ୍ୱଜ, ହେ ବରଦାତା ବିଘ୍ନେଶ୍ୱର, ହେ ଲମ୍ବୋଦର ସୁରପ୍ରିୟ, ସକଳ କଳା ପରିପୂର୍ଣ୍ଣ ମୂର୍ତ୍ତି, ହେ ଶ୍ରୁତିଯଜ୍ଞ ବିଭୂଷିତ ଗୌରୀସୁତ ଗଣନାଥ, ଆପଣଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକେ ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକେ ପାର୍ବତୀ ପିତା ମହାଦେବା। ଏକଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ମାଥେ ପର ତିଲକ ସୋହେ ମୂଷକି ସୱାରି, ପାନ ଚଡ଼େ ଫୁଲ ଚଡ଼େ ଔର ଚଡ଼େ ମେବା, ଲଡ଼ୁଆନକୁ ଭୋଗ ଲଗେ ସନ୍ତ କର ସେବା। ଜୟ ଗଣେଶ ଜୟ ଗଣେଶ ଜୟ ହୋ ଜୟ ଗଣେଶ ଦେବା, ମାତା ଯାକେ ପାର୍ବତୀ ପିତା ମହାଦେବା। ହରି ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦୋଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।